କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ମୁଁ ବିଦ୍ୟାର୍ଥୀମାନଙ୍କୁ ଗୋଟିଏ ଦିଓଟି ବିଷୟ ସମ୍ପର୍କରେ ସୂଚନା ପ୍ରଦାନ କରିବି। ପ୍ରକୃତରେ ଆଜି ଯେଉଁ ବିଷୟ ଚର୍ଚ୍ଚା ହେବାକୁ ଯାଉଛି ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ପ୍ରଥମେ ମୁଁ କହିଦିଏ ଯେ ଆଜି ସମ୍ପାଦନା ସମ୍ପର୍କରେ ଆମକୁ ପ୍ରଫେସର କୃଷ୍ଣଚନ୍ଦ୍ର ପ୍ରଧାନ କହିବାର ଥିଲା, କିନ୍ତୁ ଏହି ସମୟରେ ଠିକ ଆଜି ଏତିକି ବେଳେ ଏବେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କୋରାପୁଟର ଏକ ସେମିନାର ଆରମ୍ଭ ହୋଇଛି ଯେଉଁଥିରେ ପ୍ରଫେସର ପ୍ରଧାନଙ୍କର ବକ୍ତବ୍ୟ ରହିଛି, ତେଣୁ ସେ ଆଜି ଆସିପାରିନାହାନ୍ତି। ତେଣୁ ସେହି ସମ୍ପାଦନାର ପାଠ୍ୟକ୍ରମ ନଅର ପ୍ରଥମ ବ୍ଲକ୍ଟି ଆଜି ଆଲୋଚନା ହେବାର ଥିଲା, କିନ୍ତୁ ସେ ବ୍ଲକ୍ଟି ସମ୍ପାଦନା ବ୍ଲକ୍ଟି ଆଜି ଆଲୋଚନା ହେବ ନାହିଁ। ଆଜି ଆଲୋଚନା ହେବ ବ୍ଲକ୍ 4 ସମ୍ବାଦପତ୍ର ସମ୍ପାଦନା। ଏ ସମ୍ବାଦପତ୍ର ସମ୍ପାଦନା ବିଷୟଟି ଆମ ବିଦ୍ୟାର୍ଥୀମାନଙ୍କ ପାଇଁ ସମ୍ପୂର୍ଣ୍ଣ ନୂତନ। 2 ଉଦ୍ଦେଶ୍ୟ ରଖି ଏ ସମ୍ପାଦନା ପାଠ୍ୟକ୍ରମଟି ରଖାହେଇଛି। ଆଜିର ଯେଉଁ ସମ୍ବାଦପତ୍ର ସମ୍ପାଦନା ଏହା ଆମର ବିଦ୍ୟାର୍ଥୀମାନଙ୍କ ନିମିତ୍ତ ଅତ୍ୟନ୍ତ ଉପଯୋଗୀ, ଅତ୍ୟନ୍ତ ଆବଶ୍ୟକ। ମୁଁ ଯାହା କହୁଥିଲି 2 ଉଦ୍ଦେଶ୍ୟ ନେଇ ଏ ସମ୍ବାଦପତ୍ର ସମ୍ପାଦନା ରଖାହେଇଛି। ପ୍ରଥମ କଥାଟି ହେଉଛି ଯେ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ସ୍ନାତକୋତ୍ତର ଓଡ଼ିଆ ପାଠ୍ୟକ୍ରମ ପଢ଼ି ସାରିଲା ପରେ ଆପଣମାନେ ଯେପରି ବହୁବିଧ ବୃତ୍ତିଗତ କ୍ଷେତ୍ରକୁ ପ୍ରବେଶ କରିପାରିବେ, ମୁଁ ଆଉଥରେ କହୁଛି, ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ସ୍ନାତକୋତ୍ତର ଓଡ଼ିଆ ପାଠ୍ୟକ୍ରମ ଶେଷ କରିସାରିବା ପରେ ଆପଣମାନେ ଯେପରି ବହୁବିଧ ବା ବହୁ ବିକଳ୍ପ ବୃତ୍ତିଗତ କ୍ଷେତ୍ରରେ ପ୍ରବେଶ କରିପାରିବେ ତାହାକୁ ଆଖି ଆଗରେ ରଖି ଏହି ପାଠ୍ୟକ୍ରମ ପ୍ରସ୍ତୁତ କରାଯାଇଛି। ତେଣୁ ଏଇ ଯେଉଁ ସମ୍ପାଦନା ବ୍ଲକ୍ 9ରେ ରହିଛି ଯେ ଆପଣ ଗୋଟିଏ ପୁସ୍ତକ କିପରି ସମ୍ପାଦନା କରିବେ, ଆପଣ ଗୋଟିଏ ପତ୍ରିକା କିପରି ସମ୍ପାଦନା କରିବେ, ଆପଣ ଗୋଟିଏ ପାଣ୍ଡୁଲିପିର ଶୁଦ୍ଧ ପାଠ କିପରି ନିର୍ଣ୍ଣୟ କରିପାରିବେ, ମୁଖବନ୍ଧ କିପରି ଲେଖିପାରିବେ, ଲେଖକ ପରିଚୟ କିପରି ଲେଖିପାରିବେ, ସହାୟକ ଗ୍ରନ୍ଥସୂଚୀ ନାମ ସୂଚୀ କିପରି ପ୍ରଦାନ କରିପାରିବେ, ଏ ସମ୍ପର୍କରେ ସମସ୍ତ କୌଶଳ ଆପଣଙ୍କୁ ଏ ବ୍ଲକ୍ ପାଠ୍ୟକ୍ରମ 9ରେ ପାଠ୍ୟକ୍ରମ 9ରେ କୁହାଯିବ। ଆଜି ଯେଉଁ ସମ୍ବାଦପତ୍ର ସମ୍ପାଦନା ରହିଛି ଏହା ଆପଣମାନଙ୍କର ସ୍ୱପ୍ନକୁ ଚରିତାର୍ଥ କରିବ, ଅର୍ଥାତ୍ ଭବିଷ୍ୟତରେ ଆପଣ ଜଣେ ସମ୍ବାଦପତ୍ରର ସମ୍ପାଦକ, ସାମ୍ବାଦିକ ମୁଁ କହୁନି, ସମ୍ବାଦପତ୍ରର ସମ୍ପାଦକ ଭାବରେ କିପରି ଦାୟିତ୍ୱ ନିର୍ବାହ କରିପାରିବେ, ସଫଳତାର ସହ ଦାୟିତ୍ୱ ନିର୍ବାହ କରିପାରିବେ ତାହାକୁ ଦୃଷ୍ଟିରେ ରଖି ବ୍ଲକ୍ 4ଟିକୁ ତିଆରି କରାଯାଇଛି, ନିର୍ମାଣ କରାଯାଇଛି ବା ଯୋଜନା କରାଯାଇଛି। ଏଥିରେ ଆଜି ସବୁଗୁଡ଼ିକ ନୂଆ କଥା ଆସିବ ଯେ ଜଣେ ସମ୍ବାଦପତ୍ରର ସମ୍ପାଦକ କେତେ ଦାୟିତ୍ୱ ସମ୍ପନ୍ନ ଭାବରେ ତାଙ୍କର କାର୍ଯ୍ୟ କରିଥାନ୍ତି, କେତେ ବୈଷୟିକ ଦିଗକୁ ସେ ଦେଖିଥାନ୍ତି, ସେ ସମ୍ପର୍କରେ ଆଜି ଜଣେ ଅତି ଗୁଣୀ ଜ୍ଞାନୀ ଅଥଚ ଯୁବ ଅଧ୍ୟାପକ ଆମମାନଙ୍କୁ କହିବେ। ତେଣୁ ଏଥିରେ ରହିଛି କ'ଣ, ଖବର ଚୟନ, ଖବରର ମୂଲ୍ୟ ନିର୍ଦ୍ଧାରଣ, ପୁନର୍ଲିଖନ, ହେଡ଼ଲାଇନ୍, ଇଣ୍ଟ୍ରୋଡକ୍ସନ୍, ଷ୍ଟାଇଲ୍ ବୁକ୍, ଷ୍ଟାଇଲ୍ ସିଟ୍, ଅଳଙ୍କରଣ, ମୁଦ୍ରଣ ତ୍ରୁଟି ସଂଶୋଧନ, ସଂକ୍ଷିପ୍ତିକରଣ, ଏ ସମସ୍ତ ପ୍ରସଙ୍ଗରେ ଆଜି ଆପଣମାନଙ୍କୁ ସାମାନ୍ୟ ଧାରଣା ପ୍ରଦାନ କରାଯିବ। ଯଦି ଆବଶ୍ୟକ ପଡ଼େ ଏ ସମ୍ପର୍କରେ ଆମେ ଆଉ ଗୋଟିଏ କ୍ଲାସ୍ ନେବା। ଏ କ୍ଲାସ୍ଟି ପ୍ରକୃତରେ 22 ତାରିଖ ହେବାର ଥିଲା, କିନ୍ତୁ ଯେହେତୁ ପ୍ରଫେସର ପ୍ରଧାନ ଆମ ଗହଣରେ ଆଜି ଆସିପାରିବେ ନାହିଁ, ସେ ଆଉ ଗୋଟିଏ ପାଠ୍ୟକ୍ରମରେ ଯୋଗ ଦେଉଛନ୍ତି, ସେଥିପାଇଁ ମୁଁ ଶ୍ରୀଯୁକ୍ତ ସମ୍ବିତ ବାବୁଙ୍କୁ, ଶ୍ରୀମାନ ସମ୍ବିତ ବାବୁଙ୍କୁ ଅନୁରୋଧ କରିଥିଲି ଏବଂ ସେ ଆଗ୍ରହର ସହିତ ଏ କ୍ଲାସ୍କୁ ନେବା ପାଇଁ ରାଜି ହୋଇଛନ୍ତି।
मु मोर विद्यार्थी मान को अनुरोध करी जदि से मैंने प्रस्तुत न था ताले आम पाखे जो गोटे दि मिनिट अच्छी से गोटे दि मिनिट समय भितर से मैंने कागज कलम नहीं प्रस्तुत हूँ। ये जो द्विविध कहली बहुविध जो गोटे प्रथम है आपन को मुझे स्वप्न देखेबी जे आपण मैंने किमी गोटे गोटे संवाद पत्र संपादक कही पारे। द्वितीय प्रसंग टी आहुरी गुरुत्वपूर्ण आज आपण मैंने जानवे जे आपण मैंने लेखार केते भूल थाए केते त्रुटि थाए केते आवर्जनामय लेखा आम मैंने लेखु ताकु किपरि संशोधन करा जिवो ताकु किपरि एकांत भाव प्रसंग भित्तिक करा जिवो एकांत भाव युक्ति निष्ठ भाव उपस्थापन करा जिवो एवं अन्य कथाटे होची जे लेखिबा एक कला एवं लेखा भितर आम आनंद पाऊ आनंद प्रदान करू एवं लेखाटीए देखिले खुशी हो अलंकरण आम जमी निज वेशभूषा को निजक सजे हुए हौ से लेखाटी को किपर आम सजाऊ एवं लेखाटी को एपरि भाव सजे दौ सज्जीकरण करू जे जहाँ देखु देखु जने पाठक आग्रह प्रकाश करे जे ता भितरे कौन अच्छी आम पढ़वा तेणु दिशि यहाँ हूँ गोटे संपूर्ण भाव कौशल स्किल लिखन कौशल संवादपत्र संपादनाटा एक बौद्धिक चिंतन गोटे चिंता जगत में अनेक चिंता करिया भी पड़े एवं ताको कार्य परिणत करिया पाई पड़े से संपर्क में आज आम को जी पढ़े आम को जनइबे से हूँ आमर ओडिशा राज्य मुक्त विश्वविद्यालय ओडिशा राज्य मुक्त विश्वविद्यालय से हूँ आमर मीडिया गणमाध्यम ओ जोगाजोग सांबादिकता ओ जोगाजोग विभाग जुब शैक्षिक परामर्शदाता तांको संपर्क रे जिते कम कहिबी सेते भलो अति विज्ञ ज्ञानदीप्त युवक बहु बहु अनुष्ठान रे से कार्य करके आइछंती मास मीडिया रे कम्युनिकेशन रे जोगाजोग रे तांकर बहु अनुष्ठान रे तांकर अभिज्ञता रही दीर्घ 15 वर्ष रु ना 20 वर्ष रु अधिक काल से जगत रे काम करचंती अतीतर से रेवेन्सा विश्वविद्यालय रे थिले काम करथिले बहु टीवी एवं न्यूज मैगजीन सहित से जड़ित थिले एवं ए संपर्क रे मध्य तांकर अनेक पुस्तक रही मु आशा करूची से आज आपण मानकु सटीक मार्ग प्रदर्शन करिवे ओडिशा राज्य मुक्त विश्वविद्यालय तरफ रु ओडिशा राज्य मुक्त विश्वविद्यालय अन्यतम प्रतिभावान शैक्षिक परामर्शदाता श्रीमान संबित मिश्र को मु स्वागत करूची से सांबादिकता और गुण जोगाजोग जो एमए इन मास कम्युनिकेशन मीडिया एंड मास कम्युनिकेशन तार जो शौखिक परामर्शदाता अच्छा से आज ये श्रेणी टी आरंभ करिवे एवं आपन कोइदा पई चाहे आपन जो पुस्तक टी पढुचंती आपन पाको जो पुस्तक टी जाईची सेथिरे से संपादना करचंती एवं तार लेखक मध्य मु श्रीमान संबित बाबू को स्वागत करूची ओ तांकर वक्तव्य उपस्थापन करिवा को अनुरोध करूची श्रीयुक्त संबित मिश्र समस्तंको नमस्कार। ओडिशा राज्य मुक्त विश्वविद्यालय स्नातकोत्तर शिक्षार्थी को आंतरिक शुभेच्छा और सर्वांतकरण स्वागतम धन्यवाद किरोर सर सार जो अनुसार कहले मुझे मात्र विज्ञान में मुझ साधारण क्षुद्र टे आुद्र होगी रहीक भी चाहे आज विषयवस्तु जो संवादपत्र संपादना प्रथम विषय को जीवा पूर्व समस्त शिक्षार्थी को मोर गोटे छोटिया प्रश्न समस्ते रोसे शिखिंट कि जदि रोसे शिखिंट ताले निजर हाथ टी को टेकी पारंती बा एस नो रे टाइप कर पारंती ठीक अच्छे आम के केतोड़ी हाँ हाँ आस जाइछि आउ केतोड़ी ना भी आस छी मु भाबे जे आम भीतर जत्ते कि जण आज शिक्षार्थी अछंती हाँ बहुत जण हाथ भी टेकी चंती समस्त को धन्यवाद आ जत्ते जण मु भाबे जत्ते जण आज शिक्षार्थी आम सहित संजोग रे अछंती बा जोगाजो स्थापन करछंती से मानक मध्यरु अधिकांश बा 90% प्राय 90% शिक्षार्थी रोसे जानते परवर्ती प्रश्न जदि आप रोसे शिखिंटे आपसिकी जे आपनारे अच्छा बाढ़ पारे कि परसा बाढ़ कौशल जना कि
ହୁଏତ ଏଇଥିରେ ଆମେ ଏ 90% ହ୍ରାସ ପାଇଯାଇକିରି ଆମେ ଭାବିବା ବୋଧେ 40 କି 50% ବୋଧେ ଏଥିରେ ହଁ ଆସିବ ଆଉ କେତେ ନା ଆସିବ। ତାର କାରଣ ଆପଣମାନେ ନିଜେ ବା ତାର କାରଣ ଆମେମାନେ ନିଜେ। କାହିଁକି ନା ରୋଷେଇ ସମସ୍ତେ ଜାଣିଛନ୍ତି ଏଇଟା ସତ କଥା, କିନ୍ତୁ ବାଢ଼ିବା କୌଶଳଟି ସମସ୍ତଙ୍କୁ ଜଣା ନାହିଁ। ସେହିପରି ସମାନ ରୂପରେ ବା ସମାନ ଢଙ୍ଗରେ ଗୋଟିଏ ପ୍ରଶ୍ନ ହେଉଛି ଯେ ଆମେମାନେ ସମସ୍ତେ ଲେଖିବା ଶିଖିଛେ, କିନ୍ତୁ ଭଲ ଲେଖିବା, ଗଳ୍ପ ଲେଖିବା, କାହାଣୀ ଲେଖିବା, କବିତା ଲେଖିବା, ଉପନ୍ୟାସ ଲେଖିବା, ଏକାଙ୍କିକା ଲେଖିବା ସର୍ବାନ୍ତକରଣରେ ଭିନ୍ନ ଗୋଟେ ସମ୍ବାଦପତ୍ର ରଚନା ଠାରୁ। ସମ୍ବାଦପତ୍ରରେ ଲେଖିବା ହେଉଛି ଗୋଟିଏ ଅଲଗା ଢଙ୍ଗରେ ରଚନା କରିବାର କୌଶଳ। ତେବେ ସମ୍ବାଦପତ୍ର ପାଇଁ ଲେଖିବା ପୂର୍ବରୁ କେତୋଟି କୌଶଳ ଆମକୁ ଅବଲମ୍ବନ କରିବାକୁ ପଡିବ, ଯୋଉ କୌଶଳ କି ଆମେ ଧୀରେ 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 ଆମେ ଏଇ କଥା ଭିତରେ କଥା ଛଳରେ ମୁଁ ଆଗକୁ ବଢିବି। ତେବେ ଲେଖିବାଟା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ସେଇ ସମ୍ବାଦ ଗୁଡିକୁ ବା ଯୋଉ ଆଲେଖ୍ୟ ଗୁଡିକ ଆସିଲା ତାକୁ କେଉଁ ଢଙ୍ଗରେ ସଜେଇବା, କୋଉ ସ୍ପେସରେ, କୋଉ ଟାଇମ ଲାଇନରେ ତାକୁ ରେଡି କରିକି ରଖିକିରି ଅଡିଏନ୍ସ ଆପଣଙ୍କର ଯିଏ ପାଠକ ବା ଦର୍ଶକ ଅଛନ୍ତି ତାଙ୍କ ପାଖରେ ପରଷି ଦେବା, ଆଉ ସଠିକ୍ ସମୟରେ ଉପଯୁକ୍ତ ସମୟରେ ଉପଯୁକ୍ତ ଲେଖାଟି ପ୍ରକାଶ ପାଇବା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ତେବେ ଆଜିର ଯୋଉ ସମ୍ବାଦପତ୍ର ସମ୍ପାଦନାରେ 4 ୟୁନିଟ୍ ଅଛି। ପ୍ରଥମ ୟୁନିଟ୍ ହେଉଛି ଖବର ଚୟନ, ଦ୍ୱିତୀୟରେ ଶିରୋନାମା, ତୃତୀୟରେ ଷ୍ଟାଇଲ ବୁକ୍, ଆଉ ଚତୁର୍ଥରେ ମୁଦ୍ରଣ, ଅଳଙ୍କରଣ, ତ୍ରୁଟି ସଂଶୋଧନ ଇତ୍ୟାଦି। ଆମେ ଏ ବିଷୟରେ ଟିକେ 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 ଚର୍ଚ୍ଚା କରିକି ଆଗକୁ ଯିବା। ତା ପୂର୍ବରୁ ସମସ୍ତେ ଅଳ୍ପ ବହୁତ ଜାଣିଥିବେ ଯେ ସମ୍ପାଦନା କ'ଣ, ବା ସାର୍ ଯେତିକି ବ୍ରିଫ୍ ବି କରିସାରିଲେଣି ତା ଭିତରେ ଆମେ ସମସ୍ତେ ଅଲମୋଷ୍ଟ କିଛି ନା କିଛି ଜାଣିସାରିଲେଣି ଯେ ସମ୍ପାଦନା ଗୋଟେ କେତେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ମୋ ମତରେ ସମ୍ପାଦନା ହେଉଛି ଗୋଟେ ବହୁଦର୍ଶୀ କଳା, ବହୁରେ ମୁଁ କହିଲି ବହୁଦର୍ଶୀ କାହିଁକି ନା ଗୋଟିଏ ସମ୍ପାଦକ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଏ, ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରେ ଗୋଟେ ସମ୍ବାଦପତ୍ର ଅର୍ଗାନାଇଜେସନରେ ବା ଗୋଟେ ନ୍ୟୁଜ୍ ପେପର ଅର୍ଗାନାଇଜେସନରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଖବରଟି ଲେଖିଦେଲେ କେବଳ ହବନି, ଖବରର ତାର ଗୁରୁତ୍ୱକୁ ବୁଝିବାକୁ ପଡିବ ଯେ ଖବରର ଯୋଉ ମାନଦଣ୍ଡ ଅଛି, ଯେମିତି ଯେମିତି ପ୍ରତ୍ୟେକ ଜିନିଷର ଗୋଟେ ମାନଦଣ୍ଡ ବା ମାପଦଣ୍ଡ ରହିଛି, ଯେମିତି ଆମେ ପାଣିକୁ ମାପିଲା ବେଳକୁ ଲିଟରରେ ମାପୁଛେ, ତେଲକୁ ମାପିଲା ବେଳକୁ ଲିଟରରେ ମାପୁଛେ, ବା ସେଇଭଳି ତୈଳାକ୍ତ ଜିନିଷକୁ ଆମେ ଲିଟରରେ ମାପୁଛେ, ଆଉ ଓଜନ ନିଦା ଜିନିଷକୁ ଆମେ କିଲୋଗ୍ରାମରେ ମାପୁଛେ, ସେଇଭଳି ଖବରକୁ ମାପିବା ପାଇଁ କିଛିଟା ମାନଦଣ୍ଡ ଅଛି। ଆମେ ସେଇ ମାନଦଣ୍ଡ ବିଷୟରେ ଚର୍ଚ୍ଚା କରିବା। ତା ପୂର୍ବରୁ ଆମେ ପ୍ରଥମେ ବୁଝିବା ଯେ ସମ୍ପାଦନା କ'ଣ, ତାର ଅର୍ଥ, ତାର ବୈଶିଷ୍ଟ୍ୟ, ତାର ପରିସର, ତାପରେ ଧୀରେ ଧୀରେ ଆଗକୁ ଆମେ ବଢି ଚାଲିବା। ତ ସମ୍ପାଦନା ହେଉଛି ଗୋଟେ ବହୁଦର୍ଶୀ କଳା ଯାହା ବିଷୟରେ ଆମେ ଟିକେ କଥା ହଉଥିଲେ। ଯେକୌଣସି ସଭ୍ୟ ସମାଜକୁ ସୁସ୍ଥ ସୁନ୍ଦର କରି ଗଢି ତୋଳିବାର ସମ୍ବାଦପତ୍ରର ଭୂମିକା ମୁଖ୍ୟ ଭାବେ ଗଣାଯାଇଛି, କିନ୍ତୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବରେ ଏହା ଗଣକୁ ଗଣ ଖବର ଗଣ ଭାଷାରେ ଉପହାର ଦିଏ। ଗଣ କିଏ? ଗଣ ହେଉଛନ୍ତି ଆମେମାନେ ବା ପବ୍ଲିକ ହେଉଛି ଗଣ। ଗଣ ଖବର ଆମମାନଙ୍କର ଖବର ଆମକୁ ନିଜ ଭାଷାରେ ସେ ପରଷିଥାଏ। ଗଣ ସ୍ୱାର୍ଥ ଆଉ ଗଣ ସ୍ୱାସ୍ଥ୍ୟ ପ୍ରତି ଏହାର ପ୍ରତ୍ୟୟ ପ୍ରତିବଦ୍ଧ। ପ୍ରତିଦିନ କୌଣସି ପରିସ୍ଥିତିରେ ଆମେ ବର୍ତ୍ତମାନ ଯୋଉ ଲକଡାଉନ ପିରିୟଡରେ ଘରେ ବସିଛେ, କିନ୍ତୁ ଖବର ଆମେ ପାଉଛେ କେମିତି? ନା ସାମ୍ବାଦିକ ମାନେ ଅନବରତ ସଂଘର୍ଷ କରି ଖବର ଗୁଡିକ ଆମ ପାଖରେ ପରିସ୍ଥିତି ହେଉଛନ୍ତି। ପ୍ରତିଦିନ ସକାଳେ ହେଲେ ଆମେ ବ୍ରସ କରିକି ପେପରଟେ ପାଇବା ପାଇଁ ଅପେକ୍ଷା କରୁଛେ, ଆଉ ଗଣସ୍ୱାର୍ଥକୁ ସେ ଦୃଷ୍ଟି ଦେଉଛି ଆଉ ଗଣସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଏହା ଧ୍ୟାନ ଦେଉଛି। ଆଉ ଜଣେ ଯଦି ନିଜେ ସୁସ୍ଥ ନ ରହିବ ସେ ଅନ୍ୟମାନଙ୍କୁ କେମିତି ସୁସ୍ଥ ରଖିବ? ତେଣୁ ସମ୍ବାଦପତ୍ରର ଏଥିପାଇଁ ଭୂମିକା ରହିଛି, ଆଉ ସମ୍ବାଦପତ୍ର ସୁସ୍ଥତା ଏଥିପାଇଁ ଆବଶ୍ୟକ। ଉଭୟ ଶାରୀରିକ ମାନସିକ ସ୍ତରରେ ଜଣଙ୍କର ସୁସ୍ଥତା ଏଥିପାଇଁ ନିର୍ଭରଶୀଳ। ତେଣୁ ସମ୍ବାଦ ପରିବେଷଣ ବେଳେ ତାର ପରିବେଷଣ ସାମର୍ଥ୍ୟ ଆଉ ସୁଦୃଶ୍ୟ ଆକର୍ଷଣୀୟ ରଙ୍ଗ ସଜା, ରଙ୍ଗ କେମିତି ରହିବ, ହେଡ୍ଲାଇନ୍ସଟି କେଉଁଠି ରହିବ, ଖବରଟି କେଉଁଠି କେମିତି ଜାଗାରେ ପ୍ଲେସମେଣ୍ଟ ହବ, ଯୋଉ ଫଟୋଟି ରହିଲେ ତାର କେମିତି ପ୍ଲେସମେଣ୍ଟ ହବ, ଗୋଟେ ଫଟୋ ବା ଗ୍ରାଫିକ୍ସ ଜାଗାରେ ପ୍ଲେସମେଣ୍ଟ କେଉଁଠି ଜାଗାରେ ତାକୁ ସଜାସଜି ଯିବ, ତାରି ଉପରେ ଟୋଟାଲ ପେପରର ବା ସମଗ୍ର ଖବରକାଗଜର ସୁସ୍ଥତା ନିର୍ଭର କରେ। ତେବେ ଖବରକାଗଜର ଆନ୍ତଃସଜ୍ଜା, ସନ୍ନିବିଷ୍ଟ ଖବରର ଶୁଦ୍ଧ ସମ୍ପାଦନା, ଅଙ୍ଗସଜ୍ଜା, ଖବର ଗୁଡ଼ିକର ଉପଯୁକ୍ତ ସଂସ୍ଥାରୀକରଣ ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରିଥାଏ। କ'ଣ ନା ଖବର ଗୁଡ଼ିକର ପ୍ଲେସମେଣ୍ଟ ବା ଖବର ଗୁଡ଼ିକର ଶୋଧନ କମ। ତେବେ ଖବର ଗୁଡ଼ିକର ଶୋଧନ ଆଣିବା ପାଇଁ ଯେଉଁ କଳାତ୍ମକତା ଦୂରଦୃଷ୍ଟି ରହିଥାଏ ତାହା ହିଁ ହେଉଛି ସେଇ ସମ୍ପାଦନା। ସେହିପରି ଶୋଭନ ସୌନ୍ଦର୍ଯ୍ୟ ଆଣିବାରେ ଯେଉଁ କଳାକାରିତା ଥାଏ ତାହା ହେଉଛି ରୂପାଙ୍କନ, ବା ଆମେ ଯୋଉ କଥା ସାର୍ ଟିକେ ପୂର୍ବରୁ କହୁଥିଲେ କ୍ଷୀର ସାର୍, ଯେ ଗୋଟିଏ ମଣିଷର ଖାଲି ଦେଖିବାକୁ ଯୋଉ ଟାଇପ୍ର
ତାକୁ ଯେତେବେଳେ ଆମେ ସଜେଇ ଦଉ, ଗୋଟେ ଶାଢ଼ୀଟେ ପିନ୍ଧେଇ ଦଉ ବା ଗୋଟେ ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦଉ, ତା ପାଖରେ ଗୋଟେ ଚଷମାଟେ ତାକୁ ପିନ୍ଧେଇ ଦଉ, ପକେଟରେ ଗୋଟେ ପେନ୍ ମାରିଦେଉ, ଆଉ ଯଦି ନାରୀଙ୍କ ପାଖକୁ ଯିବା ତାହେଲେ ନାରୀ ଯେତେବେଳେ ଓଠରେ ଟିକେ ଲିପଷ୍ଟିକ୍ ମାରିଦେବେ, କାନରେ ଗୋଟେ ଅଳଙ୍କାର ପିନ୍ଧିଦେବେ, ବେକରେ ଗୋଟେ ହାର ପିନ୍ଧିଦେବେ, ମଥାରେ ଗୋଟେ ମଥାମଣି ପିନ୍ଧିଦେବେ, ବାହୁରେ ଗୋଟେ ବଜ୍ରବାହୁ ପିନ୍ଧିଦେବେ, ତାପରେ ତାର ଗୋଟେ ରୂପ ସୌନ୍ଦର୍ଯ୍ୟ ଅଲଗା ପ୍ରକାର ଭାସି ଆସିବ। ତ ସେଇଭଳି ଭାବେ ସମ୍ପାଦନା ହେଉଛି ଗୋଟେ ସେଇଭଳି ଗୋଟେ ଶୋଭନ କର୍ମ, ଯାହାଦ୍ୱାରା କି ଗୋଟିଏ ଖବରକାଗଜର ସୁସ୍ଥତା ସୌନ୍ଦର୍ଯ୍ୟ ବୃଦ୍ଧି ପାଏ। ଆଉ ସମ୍ପାଦନା ବିନା ଗୋଟେ ଖବରକାଗଜର ଅସ୍ତିତ୍ୱ କିଛି ନାହିଁ। ଆଉ ଯିଏ ମୁଖ୍ୟ ଏହି କର୍ମ ନିଭାନ୍ତି ସିଏ ହେଲେ ସମ୍ପାଦକ। ସମ୍ପାଦକଙ୍କୁ ସହଯୋଗ କରିବା ପାଇଁ କେତେଜଣ ସହଯୋଗୀ ସମ୍ପାଦକ, ସହକାରୀ ସମ୍ପାଦକ ଥାନ୍ତି। ତେବେ ସମ୍ପାଦନାର ଅର୍ଥ ବୈଶିଷ୍ଟ୍ୟ ଯିବାକୁ ହେଲେ ପ୍ରଥମେ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷକୁ ଆମେ ଦେଖିବା। ସେଥିରେ ଲେଖାହେଇଛି ସମ୍ପାଦନ ସଂ ବି ସମ ଯୁକ୍ତ ଣିଜନ୍ତ ପଦ ଧାତୁ ବା ପାଦି ଧାତୁ ସମାନ ଗତି କରାଇବା ଯୁକ୍ତ ଭାବ ଅନ ଗ୍ରନ୍ଥାଦିର ସଂକଳନ ଓ ସଂସ୍କରଣ। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷରେ ସପ୍ତମ ଖଣ୍ଡ ପୃଷ୍ଠା 8219ରେ ଏଇ ଜିନିଷ ଲେଖାଯାଇଛି। ତେବେ ସମ୍ପାଦନା ବିଶେଷତଃ ଖବରକାଗଜ ସମ୍ପାଦନା ହେଉଛି ସର୍ବାଧିକ ସତର୍କ ଦୃଷ୍ଟିଭଙ୍ଗୀ ସମ୍ପନ୍ନ କଳାକର୍ମ। ସର୍ବାଧିକ ସତର୍କ କାହିଁକି ନା ସର୍ବାଧିକ ସତର୍କ ଏହି ଦୃଷ୍ଟିରୁ ଯେ ଯେକୌଣସି ଭୁଲ ଜିନିଷଟେ ଲେଖିଦେଲେ ଜଣଙ୍କର ମାନହାନି ହେବା ସହିତ ଗୋଟିଏ ସମାଜରେ ଗୋଟିଏ ସୁସ୍ଥ ପରିବେଶକୁ ନଷ୍ଟ କରାଯାଇପାରିବ। ଯଦି ଆମେ ଭୁଲ ଖବରଟିଏ ଲେଖିଦେବା ବା ଆପଣମାନେ କିଛି ଦିନ ପୂର୍ବରୁ ଗୋଟେ ରିସେଣ୍ଟ କେସ୍ ଷ୍ଟଡିଜ୍ ଆମେ ନେବା, ଦେଖିଥିବେ କେନ୍ଦ୍ରାପଡ଼ାରେ ଦଙ୍ଗା ହେଇଥିଲା, ଭଦ୍ରକରେ ଦଙ୍ଗା ହେଇଥିଲା, ଏମିତି ବର୍ତ୍ତମାନ କିଛିଟା ଯଦି ଭୁଲ ଭାଲ ଖବର ଆସେ ତାହେଲେ ତାର ପରିଣତି କେତେ ଭୟାବହ ହେବ ସେଇଟା ଆମେ ଜାଣିପାରୁଛେ। ଯଦି ଆମେ ଭୁଲ ଖବର ଆଜି ଲେଖିକିରି କାଲି ସକାଳୁ ଆମେ ପବ୍ଲିଶ ବା ପ୍ରକାଶନ କରିବା ସେ ନାହିଁ ଲକଡାଉନ ଆଉ ବଢିବ ଆଉ ସମସ୍ତେ ଘରେ ରହିବାକୁ ବାଧ୍ୟ ହେବେ, ସ୍କୁଲ କଲେଜ ଯାହା ବି କିଛି ଖୋଲିଛି ତା ସବୁ ବନ୍ଦ ହେଇଯିବ, ଦୋକାନ ବଜାର ସବୁ ବନ୍ଦ ହେଇଯିବ, ଆ ଫଳରେ କଣ ହବ ନା ଆପଣମାନେ ପ୍ୟାନିକ ହେଇଯିବେ ଆଉ ଆଜି ଆଜି ଯାଇକି ବଜାର ଘାଟରେ ସମସ୍ତେ ବ୍ୟସ୍ତ ହେଇଯିବେ, ସବୁ ଜିନିଷ ଯାହା ଅଛି ସମସ୍ତେ ଯାଇ କିଣି ଆଣିବେ, ତାପରେ ପରିଣତି କେତେ ଭୟାବହ ହବ ଆପଣ ଜାଣିପାରୁଛନ୍ତି। ଯୋଉ ଲୋକ ପାଖରେ ଖବର ପହଞ୍ଚି ନଥିବ ସେ କାଲି ସକାଳେ ହଇରାଣ ହବ, କାଲି ସକାଳେ ତା ପାଖରେ ଗ୍ରୋସରୀ ବା ପରିବା କିଛି ନଥିବ। ତେବେ ଏଇସବୁ ଶୋଧନ ମାର୍ଜନ ଖବରର ଗୁରୁତ୍ୱପୂର୍ଣ୍ଣ ଗୁରୁତ୍ୱକୁ ବୁଝି ଯିଏ ଶୋଧନ ମାର୍ଜନ କରନ୍ତି ବା ଯୋଉ କାର୍ଯ୍ୟଟି ଘଟେ ତାହା ହିଁ ହେଉଛି ବହୁଦର୍ଶୀ କାର୍ଯ୍ୟ ବା ସମ୍ପାଦନା, ତାର ହେଉଛି ସେଟା ମୂଳ କୌଶଳ। ତେବେ ଖବର କାର୍ଯ୍ୟର ପ୍ରତିଦିନ ସମ୍ପାଦନା ସହିତ ସମ୍ପାଦକୀୟ ଶୀର୍ଷକ ଆଲେଖ୍ୟରେ ସ୍ୱତନ୍ତ୍ର ପ୍ରକାଶ ଆଭିମୁଖ୍ୟ ମଧ୍ୟ ଅନୁରୂପ ଭାବରେ ଗୁରୁତ୍ୱପୂର୍ଣ୍ଣ। ହ୍ୟାଲୋ ସମ୍ବିତ, ସମ୍ବିତ ହ୍ୟାଲୋ ସମ୍ବିତ ସାର୍ ମୁଁ ଶୁଣିପାରୁଛ ସମ୍ବିତ? ହଁ ସାର୍। ଯଦି କୌଣସି ଅସୁବିଧା ନଥାଏ ସ୍ୱାସ୍ଥ୍ୟଗତ ଏବଂ ପାରିବେଶିକ ତାହେଲେ ଘଟିକି କହିବ କି? ସାର୍ ଠିକ ଅଛି, ମୁଁ ଆହୁରି ଭଲ ଭାବରେ ଟିକେ ଶୁଣିବୁ ଯଦି କୌଣସି ମାନେ ସ୍ୱାସ୍ଥ୍ୟ ସମସ୍ୟା ନ କରେ। ନାଇଁ ସାର୍ ଠିକ ଅଛି, ଓକେ ଧନ୍ୟବାଦ। ଧନ୍ୟବାଦ ସାର୍, ଆପଣମାନଙ୍କୁ ସମସ୍ତଙ୍କୁ ସଚେତନ କରାଇବା ଉଦ୍ଦେଶ୍ୟରେ ମୁଁ ମୁହଁରେ ଏଇ ମୁଖାଟି ପିନ୍ଧିଥିଲି। ଆଉ ମୋର ଉଦ୍ଦେଶ୍ୟ ଥିଲା ଏଥିପାଇଁ ଯେ ସମସ୍ତେ ମୁଖା ପିନ୍ଧନ୍ତୁ ଆଉ ସୁସ୍ଥ ରୁହନ୍ତୁ। ତେବେ ପ୍ରସଙ୍ଗ ଆଗକୁ ପଢେଇବା ସାର୍। ସ୍ୱାଗତ କରୁଛି, ବହୁତ ସ୍ୱାଗତ କରୁଛି, ବଢିଆ ସୁନ୍ଦର କହୁଛ। ଖାଲି ମୁଁ ଗୋଟିଏ ପରାମର୍ଶ ଦେବି ସାର୍, ତମେ କୋର୍ସଟା କମ୍ପ୍ଲିଟ କରିବା ପାଇଁ ସ୍ପିଡରେ କୁହ ନା, ଯଦି ଦରକାର ପଡେ ଆମେ ଆଉ ଥରେ କ୍ଲାସ ନେବା, କିନ୍ତୁ ପିଲାମାନଙ୍କୁ ଟିକେ ବୁଝେଇ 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 କୁହ ସାର୍। ମୁଁ ଚେଷ୍ଟା କରୁଛି ଆପଣଙ୍କ ପରାମର୍ଶଟିକୁ ଗୁରୁତ୍ୱ ସହିତ ଆଉ ଗ୍ରହଣ କରିବା ପାଇଁ ଚେଷ୍ଟା କରୁଛି। ଆଜି 2ଟି ୟୁନିଟ କଭର କରିବା ପାଇଁ, ଆଉ ଯଦି ସମ୍ଭବ ହୁଏ ଆଉ 2ଟି ୟୁନିଟ ଆମେ ଆଉ ଗୋଟେ ସେସନରେ କଭର କରିବା। ଠିକ ଅଛି, ଠିକ ଅଛି, ତଥାସ୍ତୁ। ଆଜ୍ଞା ସାର୍, ଆପଣଙ୍କ ଆଜ୍ଞା ଶିରଧାର୍ଯ୍ୟ। ଆମେ ଆଗକୁ ଧୀରେ ଧୀରେ ବଢିବା। ତ ଆଗକୁ ବଢିଲା ଭିତରେ ଆମେ ଗୋଟେ ଜିନିଷ ଦେଖିବା ଯେ ଖବର ଚୟନ ପ୍ରଥମେ ଏକ ଯାହା ଆମେ ମୂଳ କଥା ରହିଅଛି, ଖବର ଚୟନ, ଖବର ମୂଲ୍ୟ ଆଉ ପୁନଃଲିଖନ। ସର୍ବୋପରି ଗୋଟିଏ ଜିନିଷ ଆମ ମନକୁ ଆସେ ଯୋଉଟା ମୁଁ ଏଠି ଟିକେ କହିଦେବାକୁ ଚାହେଁ ଯେ ଖବର କଣ? ଆଗ ସମସ୍ତେ ଜାଣିଥିବେ ଯାହା ଆମେ ଶୁଣୁଛେ, ଯାହା ଦେଖୁଛେ, ଯାହା ପଢୁଛେ ସେ ବୋଧେ ଖବର। ମତେ ଶୁଣିପାରୁଛନ୍ତି ସମସ୍ତେ? ମ୍ୟାଡମ ନମସ୍କାର। ହଁ ଠିକ ଅଛି,
ତ ଆପଣ ମାନେ ସମସ୍ତେ ଜାଣିଥିବେ ଖବର କ'ଣ, ଯାହା ଆମେ ଶୁଣୁଛେ, ପଢୁଛେ, ଦେଖୁଛେ, ଲେଖୁଛେ, ତା ଖବର। ଏ ମତ ଏଇ ଏଇ ମତକୁ ନେଇକି ମୁଁ ଆପଣଙ୍କ ପାଖରେ ଭିନ୍ନତା ପ୍ରକାଶ କରିବି, ଯେ ମୁଁ ଏଇ କଥାଟି କହିଲି, ମୁଁ ଏଇ କଥାଟୁ କାଟୁଛି, ଏଇ ସେନ୍ସରେ ମୁଁ କାଟୁଛି କହିବି। ଯାହା ଆମେ ଶୁଣୁଛେ ତା ଖବର ନୁହେଁ, ଯାହା ଆମେ ଦେଖୁଛେ ତା ଖବର ନୁହେଁ, ଯାହା ଆମେ ପଢୁଛେ ତା ଖବର ନୁହେଁ, ଆଉ ଯାହା ଆମେ ଲେଖୁଛେ ତା ମଧ୍ୟ ଖବର ନୁହେଁ। କିପରି ନା, ଯୋଉଠି ଖବରର ପଦବାଚ୍ୟ ହବ, ଯୋଉଥିରେ ଖବରର ଗୁରୁତ୍ୱପୂର୍ଣ୍ଣ ଦିଗ ଗୁଡିକ ଆଲୋଚିତ ହେଇଥିବ, ଯାହା ଖବରର ମାନଦଣ୍ଡ ବା ମାପଦଣ୍ଡ ଆଧାରରେ ନିର୍ମାଣ କରାଯାଇଥିବ, ତାହା ହିଁ ହବ ଖବର। ଯୋଉଥିରେ ନୂତନତ୍ୱ ନାହିଁ, ଯୋଉଥିରେ ସାମିପ୍ୟ ନାହିଁ, ଯୋଉଥିରେ ନିକଟତ୍ୱ ନାହିଁ, ଯୋଉଥିରେ ଖବର ଯୋଉ ଭିନ୍ନ ଭିନ୍ନ ଆଳଙ୍କାରିକ ଜିନିଷ ଗୁଡିକ, ଖବର ବ୍ୟକ୍ତିଗତ ଆଗ୍ରହ ନାହିଁ, ଯୋଉଥିରେ ଅର୍ଥ ହିଁ ନାହିଁ, ଯୋଉଥିରେ ସଂଘର୍ଷର ନାହିଁ, ଯୋଉଥିରେ ସମପଯୋଗିତା ନାହିଁ, ଯାହା ଆକାରରେ ମଧ୍ୟ ଲୋକଙ୍କୁ ଗୁରୁତ୍ୱ ଦିଏ ନାହିଁ, ଯାହାର ଗୁରୁତ୍ୱ ହିଁ ନାହିଁ, ଯାହା ପାଠକଙ୍କ ଆଗ୍ରହକୁ ବଢାଏ ନାହିଁ, ତା ଖବର ନୁହେଁ। କେତେ ଗୁଡିଏ କଥା ଯଦି ଆମେ ପ୍ରଥମେ ଶୁଣିବା, ତାହେଲେ ଆମକୁ ନିହାତି ଗୋଟେ ଅଲଗା ଅଲଗା ଫିଲ୍ ହବ, ତାହେଲେ ଆମେ ଧୀରେ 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 ତା ବିଷୟରେ କଥା ହବା। ତ ସମ୍ବାଦର ମୁଖ୍ୟ ଯୋଉ ଚାରୋଟି ମାନଦଣ୍ଡ, ମୁଖ୍ୟ ଚାରିଗୋଟି ସ୍ଥିତି ଯାହା ଉପରେ ଖବରଟା ନିର୍ଦ୍ଧାରଣ କରେ, ପ୍ରଥମଟି ହେଉଛି, ସମସ୍ତେ ଯଦି ଖାତା କଲମ ଆଣିଛନ୍ତି ଲେଖିପାରନ୍ତି, ବା ମେମୋରାଇଜ୍ କରିବା, ମନେ ରଖିବାକୁ ଯଦି ଭଲ ମେମୋରି ଅଛି ତାହେଲେ ମନେ ରଖିପାରନ୍ତି। ମୁଁ ଗୋଟିଏ ଗୋଟେ ପଏଣ୍ଟରେ କହିଦେଉଛି, ସମୟୋପଯୋଗିତା। ଅଶୋକ ପ୍ରଧାନ ଲେଖୁଛନ୍ତି, ତଥାପି ଆସୁନି ଭଏସ୍, ଆପଣ ଇୟରଫୋନ୍ ବ୍ୟବହାର କରିପାରିବେ, ଅଶୋକ ପ୍ରଧାନ ଆପଣ ଇୟରଫୋନ୍ ବ୍ୟବହାର କରିପାରିବେ, ବା ମୋବାଇଲରେ ଯଦି କନେକ୍ଟ ହେଇଛନ୍ତି ଦେଖନ୍ତୁ କ'ଣ କିଛି ପ୍ରୋବ୍ଲେମ୍ ଥିବ ଆପଣଙ୍କ ଆଡୁ ନେଟୱାର୍କରୁ। ଅଶୋକ ଭାଇ, ତମ ସେଠି ନେଟୱାର୍କ ପ୍ରୋବ୍ଲେମ୍ ଅଛି? ମତେ ସମସ୍ତେ ଶୁଣିପାରୁଛନ୍ତି ଏବେ? କୌଣସି ପ୍ରକାର ଯାନ୍ତ୍ରିକ ତ୍ରୁଟି ପରିଲକ୍ଷିତ ହେଉ ନାହିଁ ତ? ନା ସମ୍ବିତ, ତମର ଭଏସ୍ ଠିକ୍ ଅଛି, ସେ ତାଙ୍କୁ ଭଲ୍ୟୁମ୍, ତାଙ୍କର ମୋବାଇଲର ଭଲ୍ୟୁମ୍ ସେ ବଢ଼ାନ୍ତୁ, ଆଉ ତମେ ତମର ଭଲ୍ୟୁମ୍ ଠିକ୍ ଅଛି ସେଇଥିରେ ଆସ। ଆଗକୁ ବଢୁଛି, ପ୍ରଥମ ଯୋଉ ପରିସ୍ଥିତି, ଯୋଉ ସ୍ଥିତି, ସ୍ଥିତି ପରିସ୍ଥିତି ହଉଛି ଭିନ୍ନ, ଯାହା ସ୍ଥିତି କହେ ତା ପରିସ୍ଥିତି କୁହେନି, ଆଉ ଯାହା ପରିସ୍ଥିତି କହେ ତା ସ୍ଥିତି ନଥାଏ। ତ ତାରି ଉପରେ ଆମେ ଆଗ୍ରହ କରିକି ଆଗକୁ ବଢିବା। ଚାରିଟା ଜିନିଷ ମୁଖ୍ୟତଃ ଯାହାକୁ ଯୋଉ ସ୍ଥିତି ଆଧାରରେ ଘଟଣା ନିର୍ଭରଶୀଳ, ପ୍ରଥମ କଥା ହଉଛି ସମୟ ଉପଯୋଗିତା, ଦ୍ୱିତୀୟ କଥା ହଉଛି ସାମିପ୍ୟ, ତୃତୀୟ କଥା ହଉଛି ଆକାର, ଚତୁର୍ଥ କଥା ହଉଛି ଗୁରୁତ୍ୱ। ସମୟ ଉପଯୋଗିତା କ'ଣ ନା, ପାଠକ ସର୍ବଦା ନୂତନ ଖବର ପ୍ରତି ଆଗ୍ରହ ହେଇଥାନ୍ତି, କିନ୍ତୁ ମୁଖ୍ୟତଃ ତତ୍କାଳରେ ଘଟୁଥିବା, ତତ୍କାଳ ମାନେ ଏବେକା ସାଙ୍ଗେ ସାଙ୍ଗେ ଘଟୁଥିବା ଆମ ଆଖପାଖର ଯୋଉ ଘଟଣା ଗୁଡିକ, ତା ପାଠକଙ୍କ ମନରେ ବିଶେଷ ଆଗ୍ରହ ଦିଏ। କିନ୍ତୁ ଖବରକାଗଜ କ'ଣ କରେ, ତଟକା ଖବର ପ୍ରକାଶିତ କରିବାକୁ ଟିକେ ବିଳମ୍ବିତ ହୁଏ। କାହିଁକି, ଏଟା ସମସ୍ତେ ଜାଣିଛେ ଯେ ଆଜିର ଖବର କାଲିକି ବାସି, ଏବେକା ଖବର ଆଉ ଟିକେ ପରେ ପୁରୁଣା। କିନ୍ତୁ ଖବରକାଗଜର ନୀତି ଯାହା, ଆଜି ଖବର ଅଣାଯିବ, ସମ୍ପାଦନା ହବ, ଅଳଙ୍କରଣ ହବ, ମୁଦ୍ରଣ ହବ, ତାପରେ ସେଟା ଆମେ ପ୍ରକାଶନ ହବ। ତ ମୁଦ୍ରଣ ବା ପ୍ରକାଶନ ସମାନ, ତ ଆପଣଙ୍କ ପାଖରେ ଯାଇ ପହଞ୍ଚିଲାରୁ କାଲି ସକାଳ, ତେଣୁ ଖବର ବାସି ହେବାଟା ତ ସ୍ୱାଭାବିକ। କିନ୍ତୁ ଯାହା ତାର ନୀତି ନିୟମ ସହିତ ପାଳନ କରିବ, ଇଏ ତ ଇମିଡିଏସି ମିଡିୟମ ନୁହେଁ, ଇଏ ତ ଏତେ ଏକ୍ସପର୍ଟ ମିଡିୟମ ନୁହେଁ ଯେ ଆଜି ସାଙ୍ଗେ ସାଙ୍ଗେ ଖବରଟା ବାହାରିଲେ ସାଙ୍ଗେ ସାଙ୍ଗେ ଦିଆହେଇଯିବ। କିନ୍ତୁ ହଁ, ଏଇଟା ସାଙ୍ଗେ ସାଙ୍ଗେ ବାହାରିଲେ ଖବର ଦିଆ ହେଇପାରିବ, ଏଇ ସେନ୍ସରେ ଯୋଉ ଇ ଖବର କାଗଜ ଆପଣ ମାନେ ଯୋଉଟା ପଢୁଛନ୍ତି, ସେ ଇ ଖବର କାଗଜ ମାଧ୍ୟମରେ ଏଇଟା ହିଁ ସମ୍ଭବ। ଆଉ ବର୍ତ୍ତମାନ ଯୁଗର ବା ଡିଜିଟାଲ ଟ୍ରେଣ୍ଡରେ, ଡିଜିଟାଲ ଧାରାରେ ଏହା ହିଁ ସମ୍ଭବ ହେଇଛି, ତାତ୍କାଳିକ ଖବର ତତ୍କ୍ଷଣ ପାଖରେ ଆପଣଙ୍କ ପାଖରେ ପହଞ୍ଚି ପାରୁଛି। କିନ୍ତୁ ଯୋଉ ପାରମ୍ପରିକ ମାଧ୍ୟମ ଯୋଉଟା ଆମେ କହିଲେ, ପାରମ୍ପରିକ ମାଧ୍ୟମ ଯେମିତି ଆମର ଟିଭି, ଖବରକାଗଜ, ରେଡିଓ, ସେ ମାଧ୍ୟମରେ ଆମେ ଇମିଡିଏଟ୍ ନ୍ୟୁଜ୍ ଆଶା କରେ, ଏଇଟା ବୃଥା। କାରଣ ଖବରଟାକୁ ପ୍ରୋସେସିଂ କରାଯିବ, ଯେମିତି ଗୋଟେ ଚାଉଳ ଫୁଟିବା ପାଇଁ କିଛି ସମୟ ନିଏ, ପାଣିରେ ଫୁଟିବ ସେ ଚାଉଳଟା, କିଛି ସମୟ ନବ, ସମୟ ନେଲେ ହିଁ ତାପରେ ସେ ଭାତ ହବ, ନହେଲେ ତ ଚାଉଳ ହେଇଯିବ। ଆଉ ଯେତେବେଳେ ଚାଉଳଟା ଭଲ ଭାବେ ଫୁଟି ନଥାଏ, ଭାତ ହେଇନଥାଏ, ତାହେଲେ ସେ ଚାଉଳିଆ ଲାଗେ। ସେଇଭଳି ଗୋଟିଏ ଖବର ଯେତେବେଳେ ତିଆରି କଲାବେଳେ କୌଣସି ପ୍ରୋସେସିଂରେ ବା ସମ୍ପାଦନା କର୍ମରେ ବା ଶୋଧନ କର୍ମରେ, ପରିଶୋଧନ କର୍ମରେ, ଅଳଙ୍କରଣରେ ଯଦି କିଛି ତ୍ରୁଟି ରହିଯାଏ, ତାହେଲେ ସେ ଖବରଟି ଚାଉଳିଆ ଲାଗିବା ଭଳି ସେ ଖବରଟି ଖବର ଯୋଗ୍ୟ ହେଇ ରହେନି, ଅଖବର ହେଇଯାଏ, ଯୋଉଟାକୁ ଆମକୁ ପଢିଲେ ବିରକ୍ତି ଲାଗେ, ପଢିବାକୁ ଆଗ୍ରହ ହୁଏ ନାହିଁ, ପାଠକୀୟ ଆକାଂକ୍ଷା ଭାଙ୍ଗିଯାଏ, ଆଉ ସେଥିରୁ ଆମେ ନିଜେ ନିଜେ ଦୂରେଇ ରହିଯାଉ, ସେଥିରୁ ଆଉ ହେଡ଼ଲାଇନ୍ସ ପଢୁ ପଢୁ ଖବର ଭିତରୁ ଯୋଉ ଯିବାର ଆଗ୍ରହ ବା ଯୋଉ ଭିତରକୁ ଯିବାର ଯୋଉ ଆକାଂକ୍ଷା, ଭିତରକୁ ଯିବାର ଯୋଉ ଗଭୀର ଅନୁସନ୍ଧିତା, ସେଇଟା ହିଁ ଆମ ଭିତରେ ଲୋପ ପାଇଯାଏ। ତେଣୁ ତାକୁ କେମିତି ଦୂର କରିବା, ଏଇ ଧୀରେ ଧୀରେ ଆମେ ତା ବିଷୟରେ ଚର୍ଚ୍ଚା କରିବା। କିଭଳି ଭାବେ ଲେଖିଲେ ପାଠକଙ୍କୁ ଆକୃଷ୍ଟ କରିପାରିବା, କିଭଳି ଭାବେ ଲେଖିଲେ ପାଠକଙ୍କୁ ବାନ୍ଧି ରଖିପାରିବା, ଯୋଉ
କହନ୍ତି ପାଠକୁ ବାନ୍ଧି ରଖେ, ପାଠକୁ କ'ଣ ବାନ୍ଧି ରଖେ, ଆମେ ତ ଗୋଟେ ଜାଗାରେ ବସିଛେ, ପାଠକ ଆଉ ଗୋଟେ ଜାଗାରେ ବସିଛନ୍ତି, ପେପର ପଢୁଛନ୍ତି ବା ଠିଆ ହେଇକି ଦୋକାନରେ ପେପର ପଢୁଛନ୍ତି, ପାଠକୁ ଯାଇକି ଫିଜିକାଲି କ'ଣ ଭୌତିକ ଭାବରେ ସେଠି ଯାଇକି ଆମେ ପହଞ୍ଚି ଗୋଟେ ରସି ନେଇକି ପାଠକୁ ଏମିତି ବାନ୍ଧି ପକଉଛେ ନା, ପାଠକକୁ ବାନ୍ଧିବାର ହଉଛି ପାଠକଙ୍କ ମନକୁ ଦେଖି, ପାଠକଙ୍କ ଅନୁସନ୍ଧିତାକୁ ବୁଝି, ତାଙ୍କ କ'ଣ ଚାହୁଁଛନ୍ତି, ତାଙ୍କ ନିଡ୍ଟାକୁ ଯେତେବେଳେ ଆମେ ଫିଲ୍ କରିପାରିବା ସେତେବେଳେ ଆମେ ଯାଇକି ଗୋଟେ ଭଲ ଖବର ଲେଖିବା ବା ଭଲ ଖବର ସମ୍ପାଦନା କରିପାରିବା। ତେବେ ତା ପୂର୍ବରୁ ଗୋଟେ ଯୋଉ ଚାରିଟା ସ୍ଥିତି ବିଷୟରେ ଆମେ କଥା ହଉଥିଲେ, ସମୟ ଉପଯୋଗିତା କଥା ସରିଯାଇଛି, ଦ୍ୱିତୀୟ ଦ୍ୱିତୀୟ କଥା ଆସୁଛି ସାମିପ୍ୟ। ପ୍ରଥମ କଣ ଦେଖାଯାଉଛି ନା, ପାଠକର ଦୃଷ୍ଟି ତାର ଚାରିପାର୍ଶ୍ୱରେ ପରିପାର୍ଶ୍ୱରେ ଘଟିଥିବା ଘଟଣା ପ୍ରତି। ହ୍ୟାଲୋ ଅଶୋକ ପ୍ରଧାନ, ଆପଣଙ୍କ ଭଏସ୍ ଶୁଭୁଛି, ଆପଣ ଦୟାକରି ନିଜ ମାଇକ୍ଟାକୁ ମ୍ୟୁଟ୍ କରନ୍ତୁ। ପରେ ପରେ କଣ ହୁଏ ନା, ସୁଦୂର ସମ୍ବାଦ ଗୁଡାକ ପ୍ରତି ସେ ଆକୃଷ୍ଟ ହୁଏ, କିନ୍ତୁ ତା ପାଖରେ ଘଟୁଥିବା ଆପଣ ଯୋଉ ଅଞ୍ଚଳ ଭିତରେ ଅଛନ୍ତି, ସପୋଜ ଆପଣ ଜୁଜୁମରା ପାଖରେ ରହୁଛନ୍ତି, ଜୁଜୁମରା ପାଖରେ ଯୋଉ ଚାଷୀର ଅଭାବ ଜନିତ ମୃତ୍ୟୁ ଆପଣଙ୍କୁ ଯେତିକି ଦୁଃଖଦ ପରିଣତି ଆଣିଦେବ, ଆପଣଙ୍କ ଦୂରରେ ଥିବା ଅଞ୍ଚଳରେ ଯଦି କୌଣସି ଭୂମିକମ୍ପ ହୁଏ ସେତିକି ଆପଣଙ୍କୁ ଆଘାତ ଦେବ ନାହିଁ, କାରଣ ସେଇ ଅଞ୍ଚଳରେ ଆପଣଙ୍କର କୌଣସି ସମ୍ପର୍କ ନାହିଁ, ବା ସେଇ ଅଞ୍ଚଳରେ ଆପଣଙ୍କ କୌଣସି ନିକଟ ସମ୍ପର୍କ ରହୁନାହାନ୍ତି, ବା ସେପଟ ଅଞ୍ଚଳକୁ ଆପଣଙ୍କ ଯିବାର ନାହିଁ, ବା ସେପଟ ଅଞ୍ଚଳରେ କୌଣସି କ୍ଷୟକ୍ଷତି ଘଟିଲେ ଆପଣଙ୍କ ସେଥିରେ କିଛି ବା କୌଣସି ଯିବା ଆସିବା ସେଥିରେ ରହୁନାହିଁ। ଅଲିସା ଚିନ୍ମୟ ହୋତା, ଦ୍ୱିତୀୟଟି କଣ, ଦ୍ୱିତୀୟଟି କହିଲି ସାମିପ୍ୟ। ସାମିପ୍ୟ ହଉଛି ସମୀପତା ବା ନିକଟତା, ଆପଣଙ୍କ ପାଖରେ ଯାହା ଘଟୁଛି ସେଇଟା ଆପଣଙ୍କ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ, ଗୋଟେ ଦୂରରେ ଥିବା ଗୋଟେ ଘଟଣା ଆପଣଙ୍କ ପାଇଁ ସେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ। ଆପଣ ବର୍ତ୍ତମାନ ବଜାର ଯିବାକୁ ବାହାରୁଛନ୍ତି କିଛି ସଉଦା ପାଇଁ ବା ପରିବା ପାଇଁ, ଯଦି ଏବେ ଖବର ଆସିଲା ଯେ ଆପଣଙ୍କ ଅଞ୍ଚଳରେ ନିକଟରେ ଥିବା ଯୋଉ ମଲ୍ ରିଲାଏନ୍ସ ଫ୍ରେଶ, ଆପଣ ସେ ତା ଉପରେ ମନେକର ଡିପେଣ୍ଡେଣ୍ଟ ଅଛନ୍ତି, ମୁଁ କିଛି ଇଂରାଜୀ ଶବ୍ଦର ବ୍ୟବହାର ଭିତରେ କରୁଛି ସେଥିପାଇଁ ମୋତେ କ୍ଷମା ଦେବେ। ରିଲାଏନ୍ସ ଫ୍ରେଶ ଆପଣଙ୍କ ସପୋଜ ଖବର ପାଇଲେ ଆପଣ ବନ୍ଦ ହେଇଯାଇଛି, ତାପରେ କଣ କରିବେ ଆପଣ, ଆପଣ ସେଇଠି ମୁଣ୍ଡ ଭିତରେ ଗୋଟେ ଆଙ୍ଗଜାଇଟି ବା ଟେନସନ୍ କ୍ରିଏଟ୍ ହବ ଯେ କେମିତି ମୁଁ ଯିବି ତା ଆଉ କୋଉଟା ଆଣିବି, କାରଣ ମୁଁ ତ ତାରି ଉପରେ ଡିପେଣ୍ଡେଣ୍ଟ, ମୁଁ ତ ରିଲାଏନ୍ସ ଫ୍ରେଶ୍ ର କାର୍ଡଟା ଅଛି। କିନ୍ତୁ ଯଦି ଆପଣ ଦୂରରୁ ଖବର ପାଇଛେ ଯେ ବମ୍ବେରେ ରିଲାଏନ୍ସ ଫ୍ରେଶ୍ ବନ୍ଦ ହେଇଛି, ଖବରଟା ଦେଖନ୍ତୁ ରିଲାଏନ୍ସ ଫ୍ରେଶ୍ ବନ୍ଦ ହେଇଛି, କିନ୍ତୁ କୋଉଠି ବନ୍ଦ ହେଇଛି ସେ ପର୍ଯ୍ୟନ୍ତ ଆପଣ ସିଓର ନୁହେଁ, କାରଣ ଖବରର ଆପଣ ମାର୍ଜିତ ବା ଖବରର ଆପଣ ମାର୍ଜନା କରୁନାହାନ୍ତି ବା ଶୋଧନ ହେଇକି ଆମ ପାଖରେ ପହଞ୍ଚି ନାହିଁ, ତେଣୁ ଆମେ ପର୍ଟିକୁଲାର ଜାଣିପାରୁନେ ଯେ ଖବରଟା କୋଉ ଜାଗାରେ ଘଟିଛି। ଖବର ମାନଦଣ୍ଡରେ ଯୋଉ ପାଞ୍ଚଟି ବା ଛଅଟି ଜିନିଷ ଅଛି ତା ଭିତରେ ଆଉ ଏଇ ଦିଟା ପଏଣ୍ଟ, ଆଉ ଦିଟା ଦିଟା ସରିଲା ଆଉ ଦିଟା ପଏଣ୍ଟରେ ଆମେ ଯୋଉ କଥା ହବା, ତା ଭିତରେ ଆମେ ଜାଣିପାରିବା ଯେ ଖବରଟାକୁ କେମିତି ମାପି ପାରିବା। ଗୋଟେ ବଢିଆ କୌଶଳ ଅଛି, ମୁଁ ଟିକେ ପରେ ଆପଣମାନଙ୍କୁ ସମସ୍ତଙ୍କୁ ସେଇଟା ସୂଚାଇ ଦେବି। ଆଉ ଥରେ ଆପଣ ସେ କୌଶଳଟା ଜାଣିଗଲେ ବା ଥରେ ସେ ମନ୍ତ୍ରଟା ଆପଣ ଜାଣିଗଲେ ଆପଣ ତାପରେ ଜାଣିପାରିବେ ଯେ ଖବରଟାକୁ କେମିତି ଆମେ ବାଛିବା ବା ଖବରଟାକୁ କେମିତି ଆମେ ଚୟନ କରିବା। ତୃତୀୟ କଥା ଆସୁଛି ଆକାର। ସବୁ ଖବରର ଗୋଟେ ଗୋଟେ କ୍ଷୁଦ୍ର ଆକାର ଥାଏ ବା ଗୋଟେ ଗୋଟେ ବୃହତ ଆକାର ଥାଏ। କ୍ଷୁଦ୍ରତମ ଆଉ ବୃହତ୍ତମ ଖବର ବା ଘଟଣା ସବୁରି ଦୃଷ୍ଟି ଆକର୍ଷଣ କରନ୍ତି। ଅଶୋକ ପ୍ରଧାନ, ଦୟାକରି ଆପଣଙ୍କ ମାଇକ୍ ଟିକେ ମ୍ୟୁଟ୍ କରନ୍ତୁ। ଅଭିନନ୍ଦନ ବାବୁ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ବାସ୍ ଧନ୍ୟବାଦ ଅଭିନନ୍ଦନ ବାବୁ। ଖବରର ଆକାର କ୍ଷୁଦ୍ରତମ ବୃହତ୍ତମ ଖବର ବା ଘଟଣା ସବୁରି ଦୃଷ୍ଟି ଆକର୍ଷଣ କରନ୍ତି, କି ତେଣୁ ଖବରକାଗଜରେ ଭାରତୀୟ ଗୁରୁତ୍ୱପୂର୍ଣ୍ଣ ଅଥଚ କ୍ଷୁଦ୍ର କ୍ଷୁଦ୍ର ସମ୍ବାଦ ପ୍ରତି ପାଠକମାନେ ଆକୃଷ୍ଟ ହେଇଥାନ୍ତି। ବଡ଼ ଖବର କ'ଣ ନା, ବଡ଼ ଖବର ବର୍ତ୍ତମାନ ହେଉଛି ତିନୋଟି ବଡ଼ ଖବର ଆମ ପାଖରେ। ପ୍ରଥମ କଥା ହେଉଛି କ'ଣ ନା, ପିଲାଙ୍କର ପରୀକ୍ଷା ହବ କି ନାହିଁ। ଦ୍ୱିତୀୟ କଥା ହେଉଛି କରୋନା କେବେ ଯିବ ବା କେବେ ଏ ପୃଥିବୀ ପୃଷ୍ଠରୁ ଲୋପ ପାଇବ ବା ଆମେ କେବେ କରୋନା କବଳରୁ ମୁକ୍ତ ପାଇବା। ତୃତୀୟ କଥା ହେଉଛି ରଥଯାତ୍ରା ବନ୍ଦ ହେଲା ପୁଣି ହେଇପାରେ କି। ତେଣୁ ଆଜି ଦିନର ତିନିଟା ବଡ଼ ଖବର ଆମ ପାଖରେ, ସେଇ ତିନିଟା ବଡ଼ ଖବରକୁ ଆମକୁ ବହୁତ ସେ ଭିତରେ ଆମେ ଘାଣ୍ଟି ହଉଛେ, ତା ବାଦ ବି ବହୁତ ଛୋଟ ଛୋଟ ଖବର ଆମ ଚାରିପାଖ ଜାଗାରେ ଘଟୁଛି। ସେ ଛୋଟ ଛୋଟ ଖବରକୁ ଆମକୁ ବୁଝିବାକୁ ପଡିବ, ଆଉ ତା ସହିତ ଆମେ ଛୋଟ ଛୋଟ ଖବରକୁ ମଧ୍ୟ ଜାଣିବା ଆବଶ୍ୟକ, କାରଣ ସେ ଛୋଟ ଖବର ବି କେତେବେଳେ ବଡ଼ ଆକାର ନେଇପାରେ। ତେଣୁ ଖବର ମାନଦଣ୍ଡ ଭିତରେ ଆମେ କେବେ କହିପାରିବାନି ଯେ ଏଇ ଛୋଟ ଖବରଟା ଡେଭଲପ ହେଇକିରି ଏତେ ବଡ଼ଟେ ହବ ବା ଏଇ ବଡ଼ ସାଇଜର ଖବରଟା ଏଇଠିକି ଛୋଟ ସାଇଜଟେ ହବ। ତେଣୁ ଖବର କେତେବେଳେ ବ୍ୟାପ୍ତି ଯୋଉ ଅଛି, ଖବର ବ୍ୟାପ୍ତି, ଖବର କେତେବେଳେ ବଢିପାରେ, ଖବର କେତେବେଳେ କମିଯାଇପାରେ। ତାପରେ ଆସୁଛି ଚତୁର୍ଥ ପଏଣ୍ଟ ବା ଚତୁର୍ଥ କଥାକୁ, ଗୁରୁତ୍ୱ। ଘଟଣାର ସ୍ଥାନୀୟତା ବା ଲୋକାଲିଟି ଯୋଉଟା, ଆଉ ଗୁରୁତ୍ୱ ତଥା ସ୍ୱତନ୍ତ୍ର ଭିତ୍ତିରେ ପ୍ରସ୍ତୁତ ସମ୍ବାଦ ପାଠକମାନଙ୍କ ଦ୍ୱାରା ଆଦରଣୀୟ ହୋଇଥାଏ। ଏଣୁ ଏହି ଦୃଷ୍ଟିରୁ ସମ୍ବାଦ ସ୍ତରୀ ସମ୍ପାଦିତ ହେବା ନିହାତି ଆବଶ୍ୟକ।
ଘଟଣା ସ୍ଥାନୀୟତା ଯାହା ମୁଁ କହିଲି ଆମ ଲୋକାଲିଟିରେ ଯାହା ଘଟଣା ଘଟିଛି ଆମ ଅଞ୍ଚଳରେ ଯାହା ଆଞ୍ଚଳିକତା ଯୋଉ ଆମ ଅଞ୍ଚଳରେ ଯାହା ଘଟଣା ଘଟିଛି ସେଇଟା ମୋ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ ସେଇଟା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନହେଇପାରେ, ଆପଣଙ୍କ ଅଞ୍ଚଳରେ ଯାହା ବି ଗୁରୁତ୍ୱପୂର୍ଣ୍ଣ ସେଇଟା ମୋ ପାଇଁ ନହେଇପାରେ। ମୁଁ ଆସିଲା ବେଳେ ରାସ୍ତାରେ ଯାହା ଫେସ୍ କଲି, ମୁଁ ଆସିଲା ବେଳେ ରାସ୍ତାରେ ମନେକର କାଦୁଅ ହେଇଛି, ସେ କାଦୁଅରେ ମୁଁ ଗାଡ଼ି ଚଲେଇଲା ବେଳକୁ ମୋ ଗାଡ଼ି ହଲଚଲ ହେଇଗଲା, ମୁଁ ଅଜାଡ଼ି ପଡ଼ିଲି। ତେଣୁ ମୋ ଅଞ୍ଚଳ ଖବର ସେଇଟା ମତେ ଦୁଃଖ ଦବ ଯେ ମୁଁ ଏଠି ଗାଡ଼ି ଚଲେଇ ଯାଇପାରୁନି ବା ସାଇକେଲ ନେଇକି ଯାଇପାରୁନି ବା ଚାଲିକି ଗଲା ବେଳକୁ ଗୋଡ଼ ପୋତି ଯାଉଛି, କିନ୍ତୁ ଆପଣଙ୍କ ଅଞ୍ଚଳ ଶୁଖିଲା ଅଛି, ପାଣି ନାହିଁ, କାଦୁଅ ନାହିଁ, କିଛି ନାହିଁ। ତ ଆପଣଙ୍କ ମୋ ଖବରଟା ଆପଣଙ୍କୁ ଯେତିକି ଗୁରୁତ୍ୱ ଦବନି, ଆପଣଙ୍କ ଖବରଟା ମତେ ବି ସେତିକି ଗୁରୁତ୍ୱ ଦବନି। ଏଇଟା ସ୍ୱାଭାବିକ କଥା, ସେଇ ସ୍ୱାଭାବିକ କଥାକୁ ନେଇକି ଅସ୍ୱାଭାବିକ ଭାବରେ ଆମେ ଆଚରଣ ନ କରି ସ୍ୱାଭାବିକ ଢଙ୍ଗରେ ଆକୁ ଲୋକଙ୍କ ଆଗରେ ପରିବେଷଣ କରିବା। ତେବେ ମୁଁ ଯୋଉ କହିଥିଲି ମନ୍ତ୍ରଟା, ଟିକେ ପରେ ମୁଁ ସେ ମନ୍ତ୍ରଟା ଦେବି। ପାଠକୀୟ ଆଗ୍ରହ ଆମକୁ ଦେଖିବାକୁ ପଡିବ, କଣ କଣ ଜିନିଷ କଲେ ପାଠକୀୟ ଆଗ୍ରହ ଆସିବ ତା ବିଷୟରେ ଆମେ ଚର୍ଚ୍ଚା କରିବା। ପ୍ରଥମ କଥା ହଉଛି ବ୍ୟକ୍ତିଗତ ଆଗ୍ରହ, ଯାହା ନିଜ ଅଭ୍ୟାସ, କାର୍ଯ୍ୟଧାରା, ରୁଚି, ନିଜ ପରିବାରର ଆଗ୍ରହ ଯୋଉଟା ଅଛି ତାକୁ ନେଇକି ଯଦି ଖବର ଆମ ଭିତରେ ପ୍ରକାଶ ପାଏ ବା ଆମେ ସେ ଖବର ଗୁଡିକ ପ୍ରକାଶନ ଯୋଗ୍ୟ ଖବର ଆମେ ଦେଖୁ, ତାହେଲେ ଆମର ଆଗ୍ରହ ଆହୁରି ବଢିଯାଏ। ଯଦି ଅର୍ଥ, ସବୁ ସକଳ ପ୍ରକାରର ସମୃଦ୍ଧିର ମୂଳ ହଉଛି ଆମର ଅର୍ଥ ବା ପଇସା, ତା ରିଲେଟେଡ ଖବର ବା ତା ସମ୍ପର୍କିତ ଖବର, ଧନୀ ଦରିଦ୍ର କେମିତି, ଧନୀ ଜଣେ କେମିତି ଦରିଦ୍ର ହେଇଯାଉଛି, ଦରିଦ୍ର ଜଣେ ଧନୀ ହେବାର କେମିତି ବାଟ ଖୋଜିକି ପାଉଛି, ଆଉ ତା ପ୍ରତିବଦଳରେ ସେ କେମିତି ନିଜକୁ ଉନ୍ନତ ମାନରେ ଛିଡ଼ା କରିବାର ନିଜର ଲାଇଫ ଷ୍ଟାଇଲ ଚେଞ୍ଜ କରିଦେଉଛି, ଏଇ ସବୁ ଜିନିଷ ଯେତେବେଳେ ଆମ ପାଖରେ ପହଞ୍ଚିଯିବ ସେତେବେଳେ ଆମେ ସେ ଖବରଟାକୁ ଅତି ଗୁରୁତ୍ୱର ସହିତ ଅତି ଆପଣାର ଭାବି ତାକୁ ପଢିବା। ଏଇ ଜିନିଷଟାକୁ ନିଜେ ଯିଏ ଲେଖୁଛନ୍ତି ବା ଖବର ଯିଏ ଆଣୁଛନ୍ତି, ଖବର ଯିଏ ସଂଗ୍ରହ କରୁଛନ୍ତି, ଖବର ଯିଏ ଦଉଛନ୍ତି, ଯିଏ ତାଙ୍କୁ ସେ ଜିନିଷଟାକୁ ବୁଝିବାକୁ ପଡିବ। ତାପର କଥା ହଉଛି ଯୌନତା। ଆମେ ଏକଦମ ପିଲାବେଳୁ କୈଶୋରରୁ ଆମେ ଯୌନ କୌଶଳ ଆମ ଭିତରେ ବିକଶିତ ହେଇଆସୁଛି, କିନ୍ତୁ ଅଳ୍ପ ସଂଖ୍ୟକ ପ୍ରେମ ବେପାରକୁ ବାଦ ଦେଇଦେଲା ବାଦେ ବାକି ଯେତକ ହଉଛି ଯୌନ ଉଶୃଙ୍ଖଳ ଆମେ ଖବର ପ୍ରତିଦିନ କିଛି ନା କିଛି ପେଜ୍ରେ ସବୁଦିନେ ଆମ ଆଖି ଆଗକୁ ଆସୁଛି। କୋଉଠି ଶ୍ୱଶୁର ବୋହୂର ସମ୍ପର୍କ, କୋଉଠି ଦିଅର ଭାଉଜର ସମ୍ପର୍କ, କୋଉଠି ମାତୃପିତୃ ସମ୍ପର୍କ, ଏଇଭଳି ଭାବେ ବିଭିନ୍ନ ମାନେ ଅଶାଳୀନ କଥା ଗୁଡିକ ଆମ ଦୃଷ୍ଟିକୁ ଆସୁଛି, ଯୋଉ ଅଶାଳୀନ କଥା ଗୁଡିକ ଏତେ ମାତ୍ରାରେ ଆମକୁ ବିରକ୍ତି କରି ରଖୁଛି, ଆମର ମାନସିକତା, ଆମର ଦୃଷ୍ଟିଭଙ୍ଗୀ ହିଁ ବଦଳେଇ ଦେଉଛି, ଆମର ବଞ୍ଚିବାର ଧାରା ବଦଳେଇ ଦେଉଛି। ତେଣୁ କିଛି ଲୋକ କିନ୍ତୁ ତା ପ୍ରତି ଆଗ୍ରହୀ, ସେ ଖବର ଗୁଡିକ ତାଙ୍କୁ ବହୁତ ଆଗ୍ରହ ଦିଏ ଆଉ ସେମାନେ ତାକୁ ପଢିବାକୁ ଭାରି ଭଲ ପାଆନ୍ତି। ତାପର କଥା ହଉଛି ସଂଘର୍ଷ। ପ୍ରତି ମୁହୂର୍ତ୍ତରେ ମଣିଷ ସଂଘର୍ଷ କରି କରିକି ଆସୁଛି, ମୁଁ ସଂଘର୍ଷ କରି କରି ଆଜି ଆସି ଏଠି ପହଞ୍ଚି, ଆପଣ ସଂଘର୍ଷ କରି କରି ଏବେ ପଢିବା ପାଇଁ ସଂଘର୍ଷ କରୁଛନ୍ତି, କେମିତି ଇଣ୍ଟରନେଟରେ ଟିକେ ମତେ ସୁବିଧା ମିଳନ୍ତା ଯେ ମୁଁ ଟିକେ ଗୋଟେ କ୍ଲାସ କରିଦିଅନ୍ତି କି, କେମିତି ମତେ ଖାଇବାକୁ ମିଳିଯାଆନ୍ତା, ମୁଁ ଗୋଟେ ଭଳି ଖାଇକି ବଞ୍ଚିଯାନ୍ତି କି। ତ ମଣିଷ ମଣିଷ ଭିତରେ ସମ୍ପର୍କ, ମଣିଷ ମଣିଷ ଭିତରେ ସଂଘର୍ଷ, ଆଉ ମଣିଷ ମଣିଷ ପରିବେଶ ସହିତ ସଂଘର୍ଷ, ପ୍ରକୃତି ସହିତ ମଣିଷର ସଂଘର୍ଷ, ଦେଶ ସହିତ ଅନ୍ୟ ଦେଶର ସଂଘର୍ଷ, ଯାହା ବର୍ତ୍ତମାନ ଚାଇନା ସହିତ ଭାରତର ସଂଘର୍ଷ ଚାଲିଛି, ଆଉ ଯୁଦ୍ଧ ସହିତ ଘଟଣା ସ୍ୱତଃପ୍ରଭୁତ ପାଠକ ମନକୁ ଆକୃଷ୍ଟ କରିଥାଏ। ତେଣୁ ଏଇସବୁ ଜିନିଷ ଗୁଡିକ ଆମକୁ ଦେଖିବାକୁ ପଡିବ। ତାପରେ ଆସିଲା ଅସ୍ୱାଭାବିକତା। ଯେକୌଣସି ଅସ୍ୱାଭାବିକ ବା ନବୀନତା ବା ନୂତନ ଜିନିଷ, ନୂତନ ଜିଜ୍ଞାସା ଯାହା ଲୋକ ମନରେ ସୃଷ୍ଟି ହେଉଛି ତାକୁ ଆମେ ଲୋକଲୋଚନକୁ ଆଣିବା। ଯଶ ବା ପୂଜ୍ୟ ପୂଜା, ସମାଜର ବଡ ବଡ ଲୋକ ଯେଉଁମାନେ ଅଛନ୍ତି ତାଙ୍କର ବଡ ମହତ କାର୍ଯ୍ୟ, ସେମାନଙ୍କ ସଫଳତା, ସେମାନଙ୍କ ଆଉ କେମିତି ଲୋକଙ୍କ ପ୍ରତି ମାନେ ଆଦରଣୀୟ ହେଇପାରିବ, ସେମାନଙ୍କ ଜୀବନଧାରା, କୃତିତ୍ୱ, ସଫଳତା, ବିଫଳତା, ଏଇସବୁ ଯେତେବେଳେ ଆମେ ଦେଖିବା ସେଇଟା ଆମକୁ ଆଗକୁ ବଢିବାରେ, ଆମର ଜୀବନ ମାନଦଣ୍ଡ ନିର୍ଦ୍ଧାରଣରେ ଆମକୁ ସାହାଯ୍ୟ କରିବ। ତାପରେ ହେଉଛି ଉତ୍କଣ୍ଠା। ଉତ୍କଣ୍ଠା କେତେ ଦୂର ଆମକୁ ଆଗେଇ ନବ ନା କେତେକ ଦୁଃସାହସିକ ଅବିଶ୍ୱାସକର କାର୍ଯ୍ୟ, ଯେମିତି କିଛି ଦିନ ପୂର୍ବରୁ ଆମେ ଖବର ପାଇଥିଲେ ଗୋଟିଏ ଝିଅ ତା ବାପାକୁ ଶୂଦ୍ର ମାନେ ବମ୍ବେ ବା ଚେନ୍ନାଇରୁ ସେ ତାକୁ କଣ କରିଛନ୍ତି ନା ଗୋଟେ ନିଜେ ଗୋଟେ ସାଇକେଲ ବା ଗୋଟେ ଟ୍ରଲି ତିଆରି କରି ତା ଦେହରେ ବସେଇ ସାଇକେଲ କରି ଏତେ ଦୂର ଓଡ଼ିଶା ଆଣିକି ଛାଡ଼ିଛନ୍ତି ବା ଅନ୍ୟ କୌଣସି ରାଜ୍ୟରୁ ଛାଡ଼ିଛନ୍ତି। ଏ ଖବରଟି ଆମେ ପ୍ରକାଶ ପାଇଥିଲା, ଆମେ ସମସ୍ତେ ପଢିଛେ ବା ଦେଖିଛେ ଟିଭିରେ। ତ ଏଇ ସବୁ ଗୁଡିକ ଆମକୁ ଆଗ୍ରହ ଦିଏ ନା ଯେ ଆମେ କୌଣସି ପରିସ୍ଥିତିରେ ପଡ଼ିଥିଲେ ଆମେ ନିଜର ଯୋଉ ସୃଷ୍ଟି ସର୍ଜନାତ୍ମକ ସୃଷ୍ଟି ଯୋଉ ଅଛି ଯାହା ବି କିଛି ବା ଆଗ୍ରହ ଅଛି ତାକୁ ଆମେ ତୁଟେଇବା ନାହିଁ, ନିଜ ଭିତରେ ଅନୁସନ୍ଧିଷ୍ଠା ରଖିବା ଯେ କେମିତି ଆମେ ଆର ବାଟ ଖୋଜି କାଢିବା, କେମିତି ଆମକୁ ବସ୍ ସୁବିଧା ନାହିଁ, ଟ୍ରେନ୍ ସୁବିଧା ନାହିଁ, ଫ୍ଲାଇଟ୍ ସୁବିଧା ନାହିଁ, କୌଣସି ବାଇକ୍ ସୁବିଧା ନାହିଁ, କୌଣସି ଗାଡ଼ିର ସୁବିଧା ନାହିଁ, ତ ଆମେ କେମିତି ଯାଇକିରି ଗୋଟେ ଜାଗାରେ ନିଜ ଡେଷ୍ଟିନେସନରେ ପହଞ୍ଚିବା, କେତେ କଷ୍ଟ କଲେ ଆମେ ସେଇଟା ପାଇପାରିବା। ନିଜେ ଗୋଟେ ଟ୍ରଲି ବା ରିକ୍ସା ନିର୍ମାଣ କରି ତା ଦେହରେ ଚଲେଇ ଚଲେଇ ସେ ଆସିଲା, କାଠ ଚକ ତିଆରି କରିଥିଲା, ସବୁଠୁ ବଡ କଥା ହେଉଛି କାଠ ଚକଟେ ସେ ତିଆରି କରିଥିଲା, କାହିଁକି ନା ପମ୍ପ ବାଲା ବା ଟାୟାର ବାଲା ଯଦି ଚକ ୟୁଜ୍ କରୁଛି ତାହେଲେ ବାଟରେ ହୁଏତ ଟାୟାର ଲିକ୍ କରିଯାଇପାରେ, ସେ ହୁଏତ ରାତିରେ ହଇରାଣ ହେଇଯାଇପାରେ। ତ ଏଇ ଯୋଉ ବୁଦ୍ଧି ତା ମୁଣ୍ଡରେ ଆସିଲା କେଉଁଠି ଆସିଲା ନା ଅଭାବ ହିଁ ଉଦ୍ଭାବନ ଜନନୀ, ଏ କଥା କାଳେ କାଳେ ସତ୍ୟ ଆଉ କାଳ କାଳକୁ ମଧ୍ୟ ରହିବ।
ଏ କଥାକୁ ଆମକୁ ମାନିବାକୁ ପଡିବ। ତେ ଏଇ ଉତ୍କଣ୍ଠା, ଏଇ ଆଗ୍ରହ, ମାନବିକ ଆଗ୍ରହ ଯୋଉଟା ସ୍ପର୍ଶ କରୁଥିବ ଭିତରେ ଥିବା ପ୍ରେମ, ପ୍ରୀତି, ପ୍ରଣୟ, ଦୟା, କ୍ଷମା, ଈର୍ଷା, ଅସୂୟା, ଘୃଣା, ଷଠ, ଏଇସବୁ ଯାବତୀୟ ଖବର, ଏଇସବୁ ଯାବତୀୟ ଖବରକୁ ଆମକୁ ଦେଖିବାକୁ ପଡିବ। ତାପରେ ହଉଛି ବିପୁଳ କ୍ଷତିକାରକ, କୋଉଟା ବିପୁଳ କ୍ଷତିକାରକ, ତାହେଲେ ବୃହତ୍ତର ଗୋଷ୍ଠୀର କ୍ଷତିକାରକ ସମ୍ବାଦ ପ୍ରତି ଆଗ୍ରହ ଜନ୍ମିବା ସ୍ୱାଭାବିକ। ବୃହତ୍ତର ଗୋଷ୍ଠୀ କଣ, ଟାଟା ଗୋଟେ ବୃହତ୍ତର ଗୋଷ୍ଠୀ, ରିଲାଏନ୍ସ ଗୋଟେ ବୃହତ୍ତର ଗୋଷ୍ଠୀ, ତାକୁ ନେଇକରି ଗୁଡ଼ାଏ ଲୋକ, ଗୁଡ଼ାଏ ପରିବାର ସଂଶ୍ଲିଷ୍ଟ ଅଛନ୍ତି। ଯଦି ସେଇଟା ଡୁବିଯାଏ ତାହେଲେ କେତେ ପରିବାର ବିଚ୍ଛିନ୍ନ ହେଇଯିବେ, କେତେ ଲୋକ ଅବସ୍ଥା ଖରାପ ହବ, ସେ ଦୃଷ୍ଟିରୁ ଆମକୁ ବୁଝିବାକୁ ପଡିବ। ତାପରେ ଆସୁଛି ପ୍ରତିଦ୍ୱନ୍ଦିତା, ସବୁବେଳେ ଖେଳକୁଦ, ଜୟ ପରାଜୟ, ଆମ ମାନେ ଆମ ଲାଇଫଟା ସାରା, ଆମ ଜୀବନଟା ସାରା ଏମିତି ବହୁତ ଗୁଡ଼ାଏ ଜୟ ପରାଜୟ ଲାଗି ରହିଛି। ବେଳେବେଳେ ଖେଳକୁଦରେ ଆମେ ଜୟ ପରାଜୟ ହଉଛେ, ବିଭିନ୍ନ କମ୍ପିଟିସନରେ ଆମେ ଜୟ ପରାଜୟ ଲାଭ କରୁଛେ, ତେଣୁ ତାକୁ ନେଇକି ଆମେ ଉତ୍ସାହ କେବେ ହାନି କରିବା ନାହିଁ। ସେଟା ସବୁବେଳେ ଆମ ଭିତରେ ଆଗ୍ରହ ସୃଷ୍ଟି କରେ, ଆଉ ତାକୁ ନେଇକି ଯଦି ଆମେ କିଛି ଖବର ଦେବା ତାହେଲେ ସେଟା ବିଶେଷ ଭାବେ ପାଠକ ଆଗ୍ରହ ସୃଷ୍ଟି କରିବ। ତାପରେ ଆସୁଛି ଅପରାଧ, ସେ ଛୋଟ ହଉ ବା ବଡ ହେଉ, ଘରୋଇ ହିଂସା ହଉ ବା ବାହାରେ ଗୋଟିଏ ହତ୍ୟା ବା ଦୁର୍ଘଟଣା ହଉ, ପ୍ରତିଦିନ କିଛି ନା କିଛି ଘଟଣା ଆମ ଚାରିପଟେ ତାକୁ ଘଟି ଚାଲିଛି, ଆଉ ସେଇଭଳି ଖବର ଆମେ ଯେତେବେଳେ ଦବା ତା ପ୍ରତି ଲୋକ, କିଛି ଲୋକ ସଚେତନ ହେବେ ଆଉ କିଛି ଲୋକ ଆଗ୍ରହୀ ହେବେ ତାକୁ ପଢିବେ। ଏହିସବୁ କଥା କଲା ପରେ ସମ୍ବାଦ ଚୟନର ମାନକ ଯୋଉଗୁଡାକ ଆମେ ଏ ବିଷୟରେ ଚର୍ଚ୍ଚା କଲେ, ଏଇ ଜିନିଷ ଗୁଡାକ ରହିଲେ ଗୋଟେ ସମ୍ବାଦ ଉପଯୋଗୀ ହବ। କିନ୍ତୁ ତା ଭିତରେ ଗୋଟେ ଯୋଉ ମୂଳ ମନ୍ତ୍ର ବା ସୂତ୍ର ମୁଁ ଆପଣଙ୍କୁ କହିଥିଲି, ସେ ସୂତ୍ରଟା ଏବେ ଦେଇଦେଉଛି। ଆପଣମାନଙ୍କ ପାଖରେ ଯଦି ପେନ୍ ପେପର ଅଛି ତାକୁ ଲେଖି ରଖନ୍ତୁ, ଯଦି ନାହିଁ ମନେ ରଖିବାକୁ ଚେଷ୍ଟା କରନ୍ତୁ। ଛଅଟା କ କଣ, ସେ ଛଅଟା କ, ଛଅଟା କ ଥରେ ଆମେ ଜାଣିଗଲେ ତାପରେ ଆମେ ଲାଇଫ ସାରା କେବେ ଝୁଣ୍ଟିବାନି, ଯେ ଆମେ ବୁଝିପାରିବା ଯେ ସେ ଛଅଟା କ ଦେହରେ ସବୁ ଜିନିଷ, ବିଶ୍ୱର ସର୍ବ ଜିନିଷ, ସବୁ ଜିନିଷ ତା ଭିତରେ ରହିଛି। ଯେମିତି ରାମାୟଣ ଆଉ ମହାଭାରତ ଆମର ଆଦିକାବ୍ୟ, ସେ ଆଦିକାବ୍ୟରେ ବିଶ୍ୱର ସମଗ୍ର ଷ୍ଟୋରି, ଯେତେ ଷ୍ଟୋରି ଆପଣ ଯାହା ବି ଫିଲ୍ମ ଦେଖୁଛନ୍ତି, ଯାହା ବି ନାଟକ ଦେଖୁଛନ୍ତି, ଯେତେ ପ୍ରକାର ଷ୍ଟୋରି ଅଛି, ସେ ସବୁ ଷ୍ଟୋରି ଆପଣ ରାମାୟଣ ମହାଭାରତରୁ ହିଁ ପାଇପାରିବେ, ସେଇଟା ଯେମିତି ମୂଳ ଗ୍ରନ୍ଥ। ସେଇଭଳି ଛଅଟା କରେ ଆମର ବିଶ୍ୱର ସମସ୍ତ ଜିନିଷ, ତାକୁ ଆମେ ଯଦି ଲିଙ୍କ କରିବା ବା ତା ସହିତ ସଂଶ୍ଲିଷ୍ଟ କରିବା, ଆମେ ସେଇ ସମଗ୍ର ବିଶ୍ୱର ଯେତେକ ଖବର ଅଛି ତାକୁ ଆମେ ପାଇଯିବା। କେଡ଼େ ବଢିଆ ଜିନିଷଟେ ଗଣିକିରି ଛଅଟା କ କଣ, ସେ କ ପ୍ରଥମେ ହଉଛି କଣ, କରୁ କଣ ମାନେ କଣ ଘଟିଲା ବା କଣ ଘଟୁଛି ବା କଣ ଘଟିବ, ତିନିଟା କାଳ, କଣ ନା ବର୍ତ୍ତମାନ କାଳ, ପଛକୁ ପଳେଇବା ଅତୀତ କାଳ, ଆଗକୁ ଯିବା ଭବିଷ୍ୟତ କାଳ। ତାହେଲେ କଣ ହେଲା ନା କଣ ଘଟିଛି, କଣ ଘଟୁଛି ବା କଣ ଘଟିବ, କଣ ତାପରେ ହେଲା କୋଉଠି, କୋଉଠି ସେ ଘଟଣା ଘଟିଛି, କୋଉଠି ଘଟିବ ବା କୋଉଠି ଘଟୁଛି ବର୍ତ୍ତମାନ, କୋଉଠି ଘଟଣାଟା ଘଟୁଛି, ଦ୍ୱିତୀୟ କଲା। ତାପରେ ଆସିଲା ତୃତୀୟ, ତୃତୀୟରେ କଣ ନା ତୃତୀୟରେ ହେଲା କିଏ, କିଏ ଘଟେଇଲା ବା କିଏ ଘଟେଇବ ବା ଘଟଣାରେ କିଏ ସମ୍ପୃକ୍ତ, ତିନି ନମ୍ବର ଗଲା। ଚତୁର୍ଥ ନମ୍ବର କେମିତି ଘଟଣାଟା କେମିତି ଘଟିଲା, ତାପରେ ପଞ୍ଚମ କେତେବେଳେ, ସମସ୍ତେ ଜାଣିଛନ୍ତି କେତେବେଳେ, ତାପରେ ଆସିଲା କିପରି। ଏଇ ଛଅ କ ଆମେ ଯଦି ଥରେ ବୁଝିନବା ତାହେଲେ ଆମ ଜୀବନ ସାରା ଏଇ ଛଅ, ଏଇ ଯୋଉ ମନ୍ତ୍ରଟାକୁ ଧରିନେଲା ମାନେ ଆମ ହାତ ମୁଠାରେ ସବୁ ସମଗ୍ର ବିଶ୍ୱର ଖବର ଆମ ହାତ ମୁଠାରେ। ମୁଁ ଗୋଟେ ଛୋଟ ଟିକେ ବ୍ରେକ୍ ନବାକୁ ଚାହୁଁଛି ସାର୍, ଆପଣଙ୍କ ପରମିସନ ନେଇକି, ଜଷ୍ଟ ହାଫ୍ ମିନିଟ୍ ର ବ୍ରେକ୍। ହଁ ନିଅ ନିଅ, ମୁଁ ତମର ପାଣି ପିଇବାର ଆବଶ୍ୟକତା ପଡୁଛି, ମୁଁ ବୁଝିପାରିଛି, ତମେ ପାଣି ପିଅ, ମୁଁ ପିଲାମାନଙ୍କୁ ବୁଝାଉଛି। ଛଅଟି କ, ଆଜ୍ଞା ସାର୍, ପିଲାମାନେ ଜାଣିପାରିଲ ଛଅଟି କ କଣ କଣ, ବହୁତ ବଡ଼ କଥାଟି ହଉଛି କଣ, କଣ ମାନେ କଣ, କଣ ଘଟିଲା, କଣ ଘଟିଛି, କାହିଁକି ଘଟିଲା, କିପରି ଘଟିଲା, କେତେବେଳେ ଘଟିଲା, ଏ କଣ ହିଁ ତମ ମନରେ ଜିଜ୍ଞାସା ଉତ୍ପତ୍ତି କରିବ। ତେଣୁ ଯେତେବେଳେ ସମ୍ବାଦପତ୍ରର କଥା ଆସେ ଆସେ, ମତେ ଶୁଣିପାରୁଛନ୍ତି ଆପଣ ମାନେ? ଦେଖନ୍ତୁ, ଯେତେବେଳେ ସମ୍ବାଦପତ୍ରର କଥା ଆସୁଛି ସେତେବେଳେ ଗୋଟେ ବିରାଟ ପାଠକ ସମାଜର କଥା ଆସୁଛି। ଏ ଆପଣଙ୍କୁ ପ୍ରଥମେ ଭିଜୁଆଲାଇଜ୍ କରିବା ପାଇଁ ପଡିବ। ବହୁ ଜାଗାରେ, ବହୁ ଅଞ୍ଚଳରେ, ଆମେ ବି, ମୁଁ ବି ପାଠ ପଢୁଥିଲା ବେଳେ
ମାନେ ଆମେ ସେତେବେଳେ ଏତେ କମ୍ୟୁନିକେସନ ନଥିଲା, ମୁଁ ଇଂରାଜୀ ଖବରକାଗଜ ପଢ଼ୁଥିଲି, ତେଣୁ ଇଂରାଜୀ ଖବର ଟାଇମ୍ସ ଓପିଡ଼ିଆ ଏବେ ବି ମୁଁ ପଢ଼େ। ଏବଂ ମୁଁ ଗୋଟେ ଏକବାର ଗୋଟେ ଜଙ୍ଗଲିଆ କେଉଁଝର ଗୋଟେ ଜଙ୍ଗଲିଆ ଗାଁରେ ରହୁଥିଲି, ଏବଂ ପ୍ରଥମେ ପ୍ରଥମେ ମୋତେ 7 କିଲୋମିଟର ଯିବା ପାଇଁ ପଡ଼େ। ସକାଳୁ ମୁଁ ଯାଏ ଗୋଟେ ଚା ଦୋକାନରେ ବସେ ଏବଂ ସେଇଠି ପଢ଼େ। ଯେତେବେଳେ ବର୍ଷା ଦିନ ଆସିଲା ମୋତେ ନଦୀ ପାର କରିବା ପାଇଁ ପଡ଼ୁଥିଲା, ସେଥିପାଇଁ ମୁଁ କ'ଣ କଲି ନା ବର୍ଷା ଦିନେ ମୁଁ ତାକୁ ପୋଷ୍ଟରେ ମଗାଉଥିଲି, ତ 4 ଦିନ 5 ଦିନରେ ସେ ଖବରକାଗଜ ପହଞ୍ଚୁଥିଲା। ତଥାପି ସେ 4-5 ଦିନ କାଳ ମୁଁ ଅନିଶ୍ୱାସ ନେଇକି ଅପେକ୍ଷା କରୁଥିଲି ଯେ କେତେବେଳେ ମୋର ସେ ଖବରକାଗଜ ପହଞ୍ଚିବ ଓ ମୁଁ ସେ ଖବରକାଗଜ ମାଧ୍ୟମରେ ସମଗ୍ର ବିଶ୍ୱକୁ ଦେଖିବି। ତେଣୁ ଆପଣ ଦେଖନ୍ତୁ, ଟିଭି ଦେଖୁଛନ୍ତି 24/7 ଟିଭି ଦେଖୁଛନ୍ତି, କିନ୍ତୁ ଖବରକାଗଜକୁ କାହିଁକି ଆପଣ ଅପେକ୍ଷା କରୁଛନ୍ତି? ତାହା ଆପଣଙ୍କର ଭାବନାକୁ, ଆପଣଙ୍କର କଳ୍ପନାକୁ, ଆପଣଙ୍କର ଇମାଜିନେସନକୁ ଅନୁପ୍ରେରିତ କରେ, ଏବଂ ସମ୍ପାଦକ ତାହା ଜାଣେ। ସମ୍ପାଦକ ଯେତେବେଳେ ସମ୍ପାଦନା କରେ, ସେ ତାଙ୍କର ଗୋଟିଏ ସମ୍ବାଦପତ୍ରରେ ଆମର ଯୋଉ ସମ୍ବାଦ ହଉ ବା ସମାଜ ହଉ, ଲକ୍ଷେ କେତେ ଲକ୍ଷ ହଉଛି ସେଟା ସମ୍ବିତ କହିବେ, ମୁଁ ଭୁଲିଗଲିଣି ଏ କରୋନା ଭିତରେ, ନହେଲେ ମୋତେ ଜଣାଥିଲା ଯେ ସମାଜର ସାର୍କୁଲେସନ କେତେ ଆଉ ସମ୍ବାଦର ସାର୍କୁଲେସନ କେତେ। ସମ୍ବାଦର 4 ଲକ୍ଷ। ହଁ, 4 ଲକ୍ଷ। ଗୋଟିଏ ସମ୍ବାଦପତ୍ରର ସାର୍କୁଲେସନ 4 ଲକ୍ଷ, ତାହେଲେ ସେଇ ସେଇ 4 ଲକ୍ଷ ସମ୍ବାଦପତ୍ର 16 ଲକ୍ଷ ପାଠକ ଦିଅନ୍ତି, ରୋଟେଟ କରେ ସମ୍ବାଦପତ୍ରଟା, ସମସ୍ତେ କିଣନ୍ତିନି, ମାଗଣାରେ ପଢିବା ପାଇଁ ବେଶି ଚାହିଁଥାନ୍ତି, ଟିକେ ପଢିଦେବୁ। ଆଉ କୋଉ ଜିନିଷଟି ପଢନ୍ତି ନା ନିଜ ନିଜର ଆଗ୍ରହର ଜିନିଷ ପଢନ୍ତି। ଛୋଟ ପିଲାଟେ କଣ ପଢିବ? ଛୋଟ ପିଲାଟେ ନିଶ୍ଚିତ ଭାବରେ ଆଗ କମିକ୍ସଟା ପଢିବ। ଯୋଉମାନେ ବୁଢା ବୁଢ଼ୀ ଅଛନ୍ତି କଣ ପଢନ୍ତି ଜାଣିଛନ୍ତି? ସେମାନେ ପଜୁଲ ଖେଳନ୍ତି। ଆଉ ମୁଁ ଟାଇମ୍ସ ଅଫ୍ ଇଣ୍ଡିଆ କାହିଁକି ମଗାଉଥିଲି ଜାଣିଛନ୍ତି? ମୁଁ ଫାର୍ଷ୍ଟରେ କଣ ଦେଖେ ଜାଣିଛନ୍ତି? ମୁଁ ମୁଁ ସମ୍ବାଦପତ୍ର କେବେ ବି ପ୍ରଥମ ଆଡୁ ପଢ଼େନି। ପ୍ରଥମେ ମୁଁ ଆର୍ କେ ନାରାୟଣଙ୍କର ସେ ଯୋଉ କମନ ମ୍ୟାନ୍ର ଯୋଉ ଥିବ ସେଇଟା ମୁଁ ଦେଖୁଥିଲି କାର୍ଟୁନଟା, ତାପରେ ମୁଁ ପଛ ଆଡ଼େ ପଢେ, କାହିଁକି ସ୍ପୋର୍ଟସ୍ ମୋତେ ବହୁତ ଭଲ ଲାଗେ, ତେଣୁ ପଛପଟ ସ୍ପୋର୍ଟସ୍ ପେଜ୍ରୁ ମୁଁ ଆସୁଥିଲି। କାହିଁକି ରେଡ଼ିଓ ଶୁଣୁଥିଲି, ମୋତେ ହେଡ଼ଲାଇନ୍ର କିଛି ଅର୍ଥ ଦିଏ ନାହିଁ, ହେଡ଼ଲାଇନ୍ ମୁଁ ଅପେକ୍ଷା କରୁନଥିଲି, ହେଡ଼ଲାଇନ୍ଟି ମୁଁ ଜାଣିଥିଲି। ଇଭିନ୍ ଆପଣମାନଙ୍କୁ ମୁଁ କହିଦଉଛି, 1975ରେ ଯେତେବେଳେ ୱାର୍ଲଡ କପ୍ ଜିଣିଲା କପିଲ ଦେବ, ସେତେବେଳେ ମୁଁ ରେଡ଼ିଓରେ ଧାରା ବିବରଣୀ ରାତି ଯାକ ଶୁଣିଥିଲି। ତା ପରଦିନ, ତା 2-3 ଦିନ ପରେ ମୋର ସାର୍ ମାନେ ମୋତେ କହିଲେ ଯେ କୋଉ ଖବରକାଗଜରେ ୱାର୍ଲଡ କପ୍ର ଭଲ ବିବରଣୀ ଅଛି, କୋଉ ଇଂରାଜୀ କରେ। ମୁଁ କହିଲି ମୁଁ ଯୋଉ ଲାଇଭ୍ ଦେଖିଲି ତାଠୁ କୌଣସି ଭଲ ବିବରଣୀ ମୁଁ ପଢିବା ପାଇଁ ପାଇଲି ନାହିଁ। ତେଣୁ ଆପଣଙ୍କ ଭିତରେ ଯୋଉ କଳ୍ପନା ରହିଛି, ଗୋଟେ ବୃହତ ପାଠକ ଗୋଷ୍ଠୀ ରହିଛି, ସେ ପାଠକ ଗୋଷ୍ଠୀର ପଢିବାର ଆଗ୍ରହକୁ ସମ୍ପାଦକ ବୁଝି ଖୋରାକ ଯୋଗେଇଥାଏ। ଧନ୍ୟବାଦ ସମ୍ବିତ, ମୁଁ ତମ ଭିତରକୁ ପଶିଗଲି। ନାଇଁ ସାର୍, ଆପଣଙ୍କର ବହୁମୂଲ୍ୟ ଆପଣ ସମୟ କାଢିକି ଆମ ପାଇଁ ସାର୍ ସବୁ ମୁହୂର୍ତ୍ତରେ ଭଲ ଭଲ କଥା ଗୁଡିକ ଆପଣ ଆଣିକି ପହଞ୍ଚଉଛନ୍ତି, ସେଇଟା ହଉଛି ସବୁଠାରୁ ବଡ କଥା। ଆଉ ମଝିରେ ମତେ ଟିକେ ରିଲାକ୍ସ କରିଦେଇଥ, ସେଥିପାଇଁ ବହୁତ ଧନ୍ୟବାଦ ସାର୍। ମୁଁ ସାର୍ ଚାଟ୍ରେ ଲେଖିଦେଇଛି ଯେ କଣ ସେ ଇଂଲିଶରେ କୁହାଯାଉଛି ଯେ 5W1H, ଓଡ଼ିଆରେ କହିଲେ 6ଟି କ, ସେ 6ଟି କ କଣ, କିଏ କୋଉଠି କେତେବେଳେ କେମିତି ଆଉ କାହିଁକି, ସେଟାକୁ ମୁଁ ଲେଖିଦେଇଛି। ଆଉ ବର୍ତ୍ତମାନ ଆଗକୁ ଯିବା ଯେ ସମ୍ବାଦ ଚନ୍ଦ୍ର ମାନକ ଯୋଉଟା ଆମେ କଥା ହଉଥିଲେ ଅଧା ରହିଯାଇଥିଲେ, ତାପରେ ଆମେ ଧୀରେ ଧୀରେ ଆଗକୁ ବଢିବା ଯେ ଜନସାଧାରଣଙ୍କ ନିକଟରେ ସ୍ୱତନ୍ତ୍ର ରଖିଥିବା ବ୍ୟକ୍ତିତ୍ୱ, ଅସ୍ୱାଭାବିକତା, ରାଜ୍ୟ ବା ଦେଶକୁ ଆକ୍ରମଣ କରୁଥିବା ଖବର ବା ଘଟଣା, ପ୍ରତ୍ୟକ୍ଷ ବା ପରୋକ୍ଷରେ ପ୍ରଭାବିତ କରୁଥିବା ଘଟଣା, ଅନ୍ୟାୟ କାର୍ଯ୍ୟ, ଧନଜୀବନରେ ବ୍ୟାପକ କ୍ଷୟକ୍ଷତି ଘଟୁଥିବା ଆକସ୍ମିକ ବିପଦ, ଚଳାଚଳ ବ୍ୟାହତ କରୁଥିବା ଘଟଣା ଯୋଉଟା କି COVID-19, ମଣିଷର ଆବେଗକୁ ପ୍ରଭାବିତ କରୁଥିବା ଘଟଣା, ଏସବୁ ଭିତରେ ବର୍ତ୍ତମାନ ଚାଲିଥିବ। COVID-19କୁ ଯଦି ଆମେ ଗୋଟିଏ ଜିନିଷ ନବା, ଏ ସବୁ ଜିନିଷ ତାର ଭିତରେ ଇନକ୍ଲୁଡ଼ ହେଇଯିବ। ବୃହତ୍ତର ଜନସତ୍ତାର ସ୍ୱାର୍ଥ ସମ୍ବଳିତ ଘଟଣା, ବିପୁଳ ଧନ ସମ୍ପଦ ଜଡିତ ଥିବା ଘଟଣା, ଯେକୌଣସି ନୂତନ ଆବିଷ୍କାର ବା ଉଦ୍ଭାବନ, ନରସଂହାର ନରହତ୍ୟା, ବର୍ତ୍ତମାନ ଖବରକାଗଜ 4 ପ୍ରକାର ଉପାଦାନ ଭିତରେ ଗତି କରୁଛି। ତାହା ହଉଛି ସାଧାରଣ ଖବର, ଆଉ ଗୋଟେ ହଉଛି ସମାଜ ଜନତା ସରକାରକୁ ସୂଚନା ପ୍ରଦାନ, ତୃତୀୟଟି ହଉଛି ଖବରର ବ୍ୟାଖ୍ୟାତ୍ମକ ବର୍ଣ୍ଣନା, ଚତୁର୍ଥଟି ହଉଛି ଚିତ୍ତ ବିନୋଦନ। ତେବେ ଖବରକାଗଜ ବା ଗୋଟେ ନ୍ୟୁଜ୍ ପେପର ବା ଗୋଟେ ମାଗାଜିନ୍ ବା ଯାହା ବି କିଛି ଆପଣ କହୁଛନ୍ତି, ସେ ଖବରର
ତିନୋଟି ବା ଚାରୋଟି ମୁଖ୍ୟ କାର୍ଯ୍ୟ ଥାଏ। କ'ଣ ମୁଖ୍ୟ କାର୍ଯ୍ୟ? ପ୍ରଥମଟି ହେଉଛି ଆପଣଙ୍କୁ ଇନଫର୍ମ କରିବା ବା ସୂଚିତ କରିବା, ଦ୍ୱିତୀୟଟି ଆପଣଙ୍କୁ ଏଜୁକେଟ୍ କରିବା ବା ଶିକ୍ଷିତ କରାଇବା। ଯଦି ଆପଣ ଖବରଟି ସୂଚିତ ହେଇଗଲେ ତା ପରବର୍ତ୍ତୀ କଥା ହେଉଛି ଆପଣ ଏନ୍ଲାଇଟେଡ୍ ହେଇଗଲେ ବା ଆପଣଙ୍କ ଭିତରେ ଜ୍ଞାନର ଉଦୟ ହେଲା, ଯେଉଁ ଜ୍ଞାନଟି ଆପଣଙ୍କୁ ଭବିଷ୍ୟତରେ ନିଜର ଜୀବନ ସଞ୍ଚାଳିତ କରିବା ପାଇଁ ସୁବିଧା ବା ମାର୍ଗଦର୍ଶକ ହେବ। ତେଣୁ ଆପଣ ସେ ଯେଉଁ ଜ୍ଞାନ ଦେଖେଇଲା ସେଇଟା ହେଲା ଆପଣ ଏଜୁକେଟ୍ କଲା। ତାପରେ ହେଉଛି ଏଣ୍ଟରଟେନ୍। ଏଣ୍ଟରଟେନ୍ କେମିତି ନା, ଗୋଟେ ଜିନିଷ କୌଣସି ଜାଗାରେ ଗୋଟେ ଛୋଟ ଘଟଣା ବା ଛୋଟ ମିଟିଂ ଘଟୁଛି ତ ସେଇଠି ଆପଣ ଯିବେ, ବା ଗୋଟେ ଫିଲ୍ମ ଆସି ରିଲିଜ ହେଇଛି ତାକୁ ଦେଖିବେ, ତ ଏଇଟା ଆପଣ ଏଣ୍ଟରଟେନ୍ କଲା। ବା ସେ ଫିଲ୍ମ ରିଲେଟେଡ୍, ନାଟକ ରିଲେଟେଡ୍ ବା ଗୋଟେ ଗୀତ ରିଲେଟେଡ୍ ଯାହା ବି କିଛି ଖବର ଆପଣଙ୍କ ପାଖରେ ପ୍ରକାଶିତ ହେଲା ତାକୁ ଆପଣ ପଢ଼ିକି ନିଜ ମନ ଭିତରେ ଆନନ୍ଦିତ ହେଲେ। ସୂଚିତ, ଆଲୋକିତ, ଆନନ୍ଦିତ ତିନିଟି ମୁଖ୍ୟ କଥା। ଚତୁର୍ଥ କଥା ହେଉଛି ଆମେ ୟୁନାଇଟେଡ୍ ହେଇକି ରହିବା। ଖବରକାଗଜ ତାହା କରେ, ଖବରକାଗଜର ଅର୍ଥ ନୁହେଁ ଲୋକଙ୍କୁ ଡିଭିଜନ କରିବା, ଲୋକଙ୍କୁ ବିଭାଜିତ କରି ଲୋକଙ୍କ ମନ ଭିତରେ ବିଭ୍ରାନ୍ତିକର ତଥ୍ୟ ଦେଇକିରି ଲୋକଙ୍କୁ ବିଭାଜିତ କରିବା, ବା ଦେଶ ନିର୍ମାଣରେ ଖବରକାଗଜର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣ ଆମେ ସମସ୍ତେ ଜାଣିଥିବେ, ଆଉ ନ ଜାଣିଛନ୍ତି ବି ମୁଁ ଆଉ ଥରେ କହିଦେବାକୁ ଚାହୁଁଛି, ସ୍ୱାଧୀନତା ପୂର୍ବରୁ ସବୁ ଖବରକାଗଜର ମାଲିକ ଥିଲେ କଂଗ୍ରେସର ନେତାମାନେ, ବରିଷ୍ଠ ନେତାମାନେ। ଆଉ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଜାତୀୟତାବାଦୀ ଚେତନା। ଜାତୀୟତାବାଦୀ ଚେତନା ମାଧ୍ୟମରେ ସେମାନେ କ'ଣ କରୁଥିଲେ ନା, ଲୋକଙ୍କୁ ଉତ୍ସାହିତ କରୁଥିଲେ, ଆଲୋକିତ କରୁଥିଲେ, ଆନନ୍ଦିତ କରୁନଥିଲେ। କାରଣ ସେତେବେଳେ ଚିତ୍ତ ବିନୋଦନର ଉତ୍ସ କିଛି ନଥିଲା କହିଲେ ଚଳେ। ଯଦିଓ ଫିଲ୍ମ ଥିଲା, ଯଦିଓ ନାଟକ ଚାଲୁଥିଲା, କିନ୍ତୁ ସେତେବେଳେ ସମସ୍ତଙ୍କର ଗୋଟିଏ ଉଦ୍ଦେଶ୍ୟ ଥିଲା ଯେ ଜାତୀୟତାବାଦୀ ଚେତନା ଆଉ ଏକତ୍ରୀକରଣ ଆଉ ଦେଶପ୍ରେମ ଆଉ ଜାତୀୟତା ଭାବ, ଏଇ ସବୁ ଜିନିଷ ଆମ ଭିତରେ ରହିଥିଲା। ଆଉ ତାକୁ ସୃଷ୍ଟି କରିଥିଲେ କିଏ ନା, ତାକୁ ସୃଷ୍ଟି କରିଥିଲେ ଏହି ସବୁ ଖବରକାଗଜ ଗୁଡିକ। ତ ଏଇ ଖବରକାଗଜ ଗୁଡିକ ମାଧ୍ୟମରେ ହିଁ ଆମେ କେବଳ ନିଜ ଭିତରେ ଆମର ଜାତୀୟତା ଭାବ ଦେଶପ୍ରେମ ଜାଗ୍ରତ ହଉଥିଲା। ଆମେ ପଳେଇ ଆସିବା ପ୍ରସଙ୍ଗକୁ। ପ୍ରସଙ୍ଗ ଉପରକୁ ଆମେ ଆସିଲା ପୂର୍ବରୁ ଦେଖିବା ଯେ ଗୋଟେ ନିର୍ଭୁଲ କପି କଥା ହେଇଗଲେ ଖବର କ'ଣ, ଖବର ମାନଦଣ୍ଡ। ତାପରେ ଆସିଗଲା ଖବର ଯେତେବେଳେ ସଂଗ୍ରହ ହେଇକି ଆସିଗଲା, ତାର ସମ୍ପାଦନାରେ କ'ଣ ହୁଏ ନା, ତାର ଭାଷା ପରିବର୍ତ୍ତନ ହୁଏ, ଶୈଳୀ ପରିବର୍ତ୍ତନ ହୁଏ, କୌଶଳରେ ପରିବର୍ତ୍ତନ ହୁଏ, ଶବ୍ଦ ନିର୍ଭୁଲ ଭାବେ ବ୍ୟବହାର କରାଯାଏ। ସେଇ ଭୁଲ ତଥ୍ୟକୁ ସଂଶୋଧନ କରିବା, ଯେଉଁ ତଥ୍ୟ କ'ଣ ହେଇଛି ନା, ତାକୁ ସଂଶୋଧନ କଲାବେଳେ ଚାରିଟା ପାଞ୍ଚଟା କଥା ଦେଖାଯାଏ ଯେ ଖବର ରହିଥିବା ନାମ, ଖବରଟା କୋଉଠୁ ଆସିଛି ବା କିଏ ଦେଇଛନ୍ତି, କୋଉ ଜାଗାରୁ ଖବର ଆସିଛି, ସ୍ଥାନ ଆଉ ସଂଖ୍ୟା। ଧରିନିଅନ୍ତୁ ଗୋଟେ ଜାଗାରେ ଗୋଟେ ବଡ ଆକ୍ସିଡେଣ୍ଟ ହେଇଛି ବା ଦୁର୍ଘଟଣା ଘଟିଛି, ସେ ଦୁର୍ଘଟଣାରେ କେତେ ଲୋକ ଆଘାତପ୍ରାପ୍ତ ହେଇଛନ୍ତି, କେତେ ଲୋକ ମୃତାହତ ହେଇଛନ୍ତି, ତାର ଯଦି ସଠିକ ବିବରଣୀ ଆମେ ନଦେବା, 50 ଲୋକ ମରିଥିବେ, କିନ୍ତୁ ଆମେ ଯଦି ଦେଖିବା ଯେ 60 ଲୋକ ମରିଛନ୍ତି, 60 ଲୋକ ମରିପାରିବେ, ସ୍ୱାଭାବିକ କଥା। ଆପଣଙ୍କ ମନରେ ସ୍ୱତଃ ଭାବେ ପ୍ରଶ୍ନ ଉଠିବ ଯେ ଆପଣ କହିଲେ ଏବେ 50, ତାପରେ ପୁଣି କହୁଛନ୍ତି 60, ଏହା କେମିତି ସମ୍ଭବ? ଏମିତି ସମ୍ଭବ, ଖବର ଆସିଲା ବେଳକୁ, ଖବର ସଂଗ୍ରହ ବେଳକୁ ମରିଥିଲେ 50, ବାକି 10 ଜଣ ବା ବାକି 15 ଜଣ ସମସ୍ତେ ହସ୍ପିଟାଲରେ ଆଡମିଟ୍ ହେଇଥିଲେ। ଖବର ପ୍ରକାଶନ ହେଲା ବେଳକୁ, ତା ପରଦିନ ହେଲା ବେଳକୁ, ସେ 10 ଜଣ ଯେଉଁମାନେ ଗୁରୁତର ଭାବେ ପୀଡିତ ଥିଲେ ସେମାନେ ମୃତ୍ୟୁବରଣ କରିଯାଇଛନ୍ତି। ତ ଦୁଇଟାକୁ କଥା ସତ, 50 ଲୋକ ଆଘାତ ହେଇଥିଲେ ଏଇଟା ସତ, କିନ୍ତୁ 60 ଲୋକ ମଲେ ଏଇଟା ବି ସତ। ତ ଏଇ 50-60 ଭିତରେ କେତେ ବଡ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ, ଆକାଶ ପାତାଳର ଫରକ ରହିଛି, ସେଇଟା ଆପଣ ନିଜେ ଜାଣି ରଖିବା ଦରକାର। ତେଣୁ ଖବର ଗୋଟିଏ ଯେ ଅଛି, କାଲି ସକାଳେ ତାର ଡେଭଲପମେଣ୍ଟ ବା କାଲି ସକାଳେ ତାର ଉନ୍ନତ ନ ହବ ସେଇଟା ଆମେ କହିପାରିବା ନାହିଁ। ତେଣୁ ଖବର ପ୍ରତିମୂର୍ତ୍ତରେ ଆମ ପାଖକୁ ଆସିଥିବ, ଆମେ ଛାପା ହବାର କିଛି କ୍ଷଣ ପୂର୍ବରୁ ଆମେ ବି ତାକୁ ଦରକାର ପଡ଼ିଲେ ତାକୁ ବଦଳେଇ ଆମେ ପ୍ରକାଶ କରିବା। କାରଣ ଯେତେ ଖବରର ତ୍ୱରିତତା ବା ଖବରର ବେଗ ବହୁତ ପ୍ରଖର, ଖବର ବେଗକୁ ଆମେ ତ ମାପିପାରିବାନି, କିନ୍ତୁ ଖବର ବେଗକୁ ଆମେ ନିୟନ୍ତ୍ରଣ କରିପାରିବା ଆମ ଲେଖା ମାଧ୍ୟମରେ। ତ ଯଦି ଆମେ 50ରୁ ଉର୍ଦ୍ଧ ହାତ ଲେଖିଦଉଛେ, ଗୋଟିଏ ଶବ୍ଦର ପ୍ରୟୋଗ ଦ୍ୱାରା ଆମର ମାନ ହିଁ ବଦଳିଯିବ। ତେଣୁ ଆମେ ସେତିକି ୱାର୍ଡ ବା ସେତିକି ଶବ୍ଦରେ ଆମେ ଖେଳି ଶିଖିବା। ସେ ଶବ୍ଦ ଖେଳିବା କେତେବେଳେ ନା, ଯେତେବେଳେ ଆମ ଭାଷାରେ ଆମର ନିୟନ୍ତ୍ରଣ ରହିବ, ଯେତେବେଳେ ଆମର ଲେଖନ ଶୈଳୀରେ ଆମର ନିୟନ୍ତ୍ରଣ ରହିବ, ଯେତେବେଳେ ଆମେ ସେ କୌଶଳଟାକୁ ଅବଲମ୍ବନ କରିପାରିବା, ଯେତେବେଳେ ଆମ ତଥ୍ୟଗତ ତ୍ରୁଟି ନ ରହିବ, ଯେତେବେଳେ ଆମେ ସେ ଘଟଣା ସମ୍ପର୍କରେ ଆମେ ଭଲ ଭାବେ ଜାଣି ରଖିବା, ଆଉ ଘଟଣା ସମ୍ପର୍କରେ ବିଧିବଦ୍ଧ ବିବରଣୀ ଆମେ ସଂଗ୍ରହ କରିବା, ତାପରେ ଯାଇକିନା ଆମ ଉପରେ ନିୟନ୍ତ୍ରଣ ରହିବ ବା କଣ୍ଟ୍ରୋଲ ରହିବ। ଆଉ ଯେପର୍ଯ୍ୟନ୍ତ ଆମର ତାପରେ ନିୟନ୍ତ୍ରଣ ନ ରହିଛି, ସେ ପର୍ଯ୍ୟନ୍ତ ଗୋଟେ ଖବର ଅଖବର ହିଁ ରହିଛି। ଗୋଟିଏ ଗୋଟିଏ ଆମେ ପଏଣ୍ଟ ୱାଇଜ୍ ଆସିବା। ପ୍ରଥମ ପଏଣ୍ଟ, କୌଣସି ବ୍ୟକ୍ତିଙ୍କ ନାମ ତଥା ସାଙ୍ଗିଆ ଭୁଲ କେବେ କରିବା ଉଚିତ ନୁହଁ, ତାର ମାନହାନି ସେଥିରେ ଘଟେ। ତେବେ କୌଣସି ଲୋକକୁ ମାନହାନି କରିବା ଆମର ଉଦ୍ଦେଶ୍ୟ ନୁହେଁ, ତେଣୁ ତା ପ୍ରତି ଗୁରୁତର ଭାବେ ଆମେ ଦୃଷ୍ଟି ଦେବା ଦରକାର। ସେହିପରି ଘଟଣା ଘଟିଥିବା ସ୍ଥାନ ନାମ ମଧ୍ୟ ନିର୍ଭୁଲ ହେବା ଦରକାର। ଆଉ ସ୍ଥଳ ବିଶେଷରେ ଘଟଣା ଦେଇଥିବା ବା ସୂଚନା ଦେଉଥିବା ବ୍ୟକ୍ତି
ଆଉ ଖବରଦାତାଙ୍କ ଠାରୁ ଏ ସମ୍ପର୍କରେ ବାରମ୍ବାର ଫୋନ କରିକି ବୁଝି ନେବା ଉଚିତ। ତାପରେ ଆସୁଛି ଦ୍ୱିତୀୟ ପଏଣ୍ଟ, ଖବର ଘଟଣାକ୍ରମକୁ ବର୍ଣ୍ଣନା କରିବା ସମୟରେ ଭୁଲ ହେବାର ଯଥେଷ୍ଟ ସମ୍ଭାବନା ରହିଛି, ତେବେ ଅନାବଶ୍ୟକ ତଥ୍ୟ ଲେଖି ବି ହେଇଯାଏ। ତେଣୁ ଯିଏ ଲେଖୁଥାଏ ସିଏ ଆଉ ମନସ୍କତା ଭିତରେ ନଥାଏ, ସିଏ ଚାହେଁ ମୋ ଖବରଟି କେତେ ଭଲ ଭାବେ ପ୍ରକାଶିତ ହେବ। କିନ୍ତୁ ଲେଖିବା ବେଳେ କ'ଣ ହୁଏ ଆମର, କ'ଣ ନା ଆମେ ଗୋଟିଏ ପରେ ଗୋଟିଏ ଘଟଣାକୁ ଏଲାବୋରେଟ୍ କରି ଲେଖିଚାଲୁ, ବେଳେବେଳେ କ'ଣ ହୁଏ ସେଇ ଘଟଣା ଗୁଡ଼ିକ ଏପଟ ସେପଟ ହେଇକି ରହିଯାଏ। ତାକୁ ମୁଖ୍ୟ ଦାୟିତ୍ୱ ହେଉଛି କାହାର, ତାକୁ ମୁଖ୍ୟ ଦାୟିତ୍ୱ ସମ୍ପାଦକଙ୍କର, ସିଏ ତାକୁ ସଂଶୋଧନ କରିବେ। ତେବେ ପ୍ରତ୍ୟକ୍ଷ ବା ପରୋକ୍ଷ ବାକ୍ୟରେ ଲେଖାଯାଇ ପାରିବ, ପ୍ରତ୍ୟକ୍ଷ ବାକ୍ୟରେ ଲେଖିବା କିନ୍ତୁ ଅଧିକ ଗ୍ରହଣୀୟ, ପରୋକ୍ଷ ଭାବେ ନ ଲେଖି ଆମେ ଡାଇରେକ୍ଟ ସ୍ପିଚ୍ରେ ବା ପ୍ରତ୍ୟକ୍ଷ ଭାବେ ଲେଖିବା। କୌଣସି ପ୍ରକାର ଅର୍ଥ ପରିବର୍ତ୍ତନ ନ କରି ଯଦି ଶବ୍ଦ ସଂଯୋଜନାରେ ପରିବର୍ତ୍ତନ କରାଯିବ ତାର ମାନେ ବଦଳିବ ଆଉ ତାର ଟେଷ୍ଟ ବି ବଦଳିବ। ତାପରେ ଆସୁଛି ତୃତୀୟ ପଏଣ୍ଟ, କ'ଣ ନା ସେହିପରି ବର୍ଣ୍ଣନା ଯେତେ ସରଳ ହେବ ଅତିରଞ୍ଜିତ ନ ହେବ, ଘଟଣାଟାକୁ ଅତିରଞ୍ଜିତ ବା ଏକ୍ସାଜରେଟ୍ କରି ଆମେ ଯଦି ଉପସ୍ଥାପନ କରିବା ସେଟା ଆମକୁ ହୁଏତ ଦେଖିବା ପାଇଁ ଭଲ ଲାଗିଥାଇପାରେ କିନ୍ତୁ ପଢ଼ିବା ପାଇଁ ଆଦୌ ଭଲ ଲାଗିବ ନାହିଁ। ତେଣୁ ମିଡିୟମଟାକୁ ଆଉ କ'ଣ ବୁଝନ୍ତୁ, ଆପଣ କାମ କରୁଛନ୍ତି କେଉଁଥିରେ ନା ନ୍ୟୁଜ୍ ପେପର ମିଡିୟମରେ, ନ୍ୟୁଜ୍ ପେପରରେ ସ୍ପେସ୍ ଇଜ୍ ମନି, ଟେଲିଭିଜନରେ ବା ଗୋଟେ ଟିଭି ଚ୍ୟାନେଲରେ ସେଥିରେ ହେଉଛି ଟାଇମ୍ ଇଜ୍ ମନି। ସ୍ପେସ୍ କାହିଁକି ମନି ନା ତା ଦେହରେ ମାପ ହେଇକିରି ଜାଗା ଥାଏ ବା ସ୍ଥାନ ନିର୍ଦ୍ଧାରଣ କରାଯାଇଥାଏ, ଯଦି ଅଳ୍ପ ଜାଗା ଅଛି ତା ଭିତରେ କେମିତି ଗୋଟିଏ ବଡ଼ ଖବରଟାକୁ ଛୋଟ କରିକି ବା ଚାପି ଚିପିକିରି ଖୋଲିଦେବା, ଏମିତି କ'ଣ ଅଛି ଯେ ବସ୍ତା ହେଇଛି ତା ଭିତରେ ଚାପି ଚିପି ଖୋଲିଦେବ ନା, ଶବ୍ଦର କାରିଗରୀ ବା ଶବ୍ଦର ଜାଦୁକରୀ ସ୍ପର୍ଶ ତା ଭିତରେ ଆମକୁ ଦେବାକୁ ପଡିବ। ଶବ୍ଦର ସଂଯୋଜନା ଏତେ ସୁନ୍ଦର ଭାବେ ତା ଭିତରେ ରଖିବା, ଗୋଟିଏ ଛୋଟ 10 ସେଣ୍ଟିମିଟର 10 ସେଣ୍ଟିମିଟର ସ୍ପେସ ତା ସେଣ୍ଟିମିଟର ମାପରେ ସ୍ପେସ କରାଯାଏ। ଆପଣ ସ୍କେଲ ଦେଖିଥିଲେ, ଆମେ ଛୋଟବେଳେ ସ୍କେଲ ଗାର ପକାଉ ବା ଡ୍ରଇଂ କରିଥାଉ, ଗୋଟିଏ ଛୋଟ ସ୍କେଲ ବ୍ୟବହାର କରିଥାଉ, ଏଇଟା ହେଉଛି 15 ସେଣ୍ଟିମିଟର ସ୍କେଲ। ସେ 15 ସେଣ୍ଟିମିଟର ଯେମିତି ଗୁରୁତ୍ୱପୂର୍ଣ୍ଣ ଆମ ଛୋଟବେଳେ ଥିଲା, ଖବରକାଗଜରେ ନ୍ୟୁଜ୍ ପେପର ସେଇ ସେଣ୍ଟିମିଟର ବା ସ୍ପେସ୍ ହେଉଛି ବଡ଼ ଗୁରୁତ୍ୱପୂର୍ଣ୍ଣ, ତେଣୁ ସ୍ପେସଟାକୁ ଆମକୁ ମେଣ୍ଟେନ୍ କରିବାକୁ ପଡିବ। କାରଣ ଖବରକାଗଜ ବଞ୍ଚେ କୋଉଥିରୁ, ଖବରକାଗଜ ବଞ୍ଚେ ବିଜ୍ଞାପନରୁ, ବିଜ୍ଞାପନ ଅଧିକାଂଶ ଜାଗା କଭର କରିଥାଏ ଖବରକାଗଜରେ, ତେଣୁ ତା ଦେହରୁ ପ୍ରକାଶନ ଖର୍ଚ୍ଚଟି ଉଠେ ଆଉ ଅଧିକାଂଶ କର୍ମଚାରୀଙ୍କର ଦରମା ମଧ୍ୟ ସେଥିରୁ ଆସେ। ତେଣୁ ଆମେ ଯଦି ଖବର ନ ଛପେ ତାହେଲେ ଆମେ ଖବର କେମିତି ଚାଲିବ, କିନ୍ତୁ ବିଜ୍ଞାପନ ନ ଛେଲେ ସଂସ୍ଥା କେମିତି ବଞ୍ଚିବ, ଦିଟାକୁ ଜିନିଷକୁ ଆମ ଆଖି ଆଗରେ ସବୁବେଳେ ରହିବ। ଆକୁ ନେଇ ସବୁ ମୁହୂର୍ତ୍ତରେ ସବୁ ଖବରକାଗଜରେ ଏଇଭଳି ଦ୍ୱନ୍ଦ୍ୱ ଲାଗି ରହିଥାଏ, ସେ ଦ୍ୱନ୍ଦ୍ୱକୁ ଆମେ ମିଟେଇବାକୁ ହେଲେ ନିଜର ବୁଦ୍ଧିମତାଟାକୁ ପ୍ରୟୋଗ କରିବାକୁ ପଡିବ। ଖବରକାଗଜ ସଂସ୍ଥାକୁ ଅନେକ ମତାମତ ଭିତ୍ତିକ ଅଭିଯୋଗପୂର୍ଣ୍ଣ ଚିଠି ଆସିଥାଏ, ଯୋଉଟା ଆପଣ ଚିଠି ପତ୍ର ସେକ୍ସନରେ ଏଡିଟୋରିଆଲ ପେଜ୍ରେ ତଳ ପେଜ୍ରେ ଆପଣ ଜଷ୍ଟ ତଳକୁ ଆପଣ ପାଇବେ। ତାକୁ କ'ଣ କରିବେ ନା ତାକୁ ନେଇକି କ'ଣ କରିବେ ନା କୌଣସି ସ୍ଥାନୀୟ ଖବରକୁ ସ୍ଥାନୀୟ ବ୍ୟକ୍ତି ମଧ୍ୟ ପତ୍ର ଲେଖିଥାନ୍ତି, ତାକୁ ମଧ୍ୟ ଦେଖିବେ, ଗୁରୁତ୍ୱ ଦେବେ, ସେ ଖବରକୁ ଚେଷ୍ଟା କରିବେ ପ୍ରକାଶନ ଯୋଗ୍ୟ କରିବା ପାଇଁ। ଆଉ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଘଟୁଥିବା ଘଟଣା ସ୍ଥାନୀୟ ଅଞ୍ଚଳ କେମିତି ପ୍ରଭାବ ପକେଇବ ତାକୁ ମଧ୍ୟ ନେଇକି ଆମେ ଭଲ ନ୍ୟୁଜ୍ କରିପାରିବା। ତାପରେ କ'ଣ ହବ ନା କୌଣସି ପାକ୍ଷିକ ମାସିକ ଖବରକାଗଜ ଯୋଉଟା ଖବର ଭିତ୍ତିକ ପ୍ରକାଶ ହେଉଛି ତାକୁ ତା ଦେହରୁ ଗୋଟେ ଗୋଟେ ଆଲେଖ୍ୟ ନେଇକି ତାକୁ ମଧ୍ୟ ଷ୍ଟୋରି ଭାବେ ଆମେ ନେଇକି ବିଚାର କରିପାରିବା। ବିଭିନ୍ନ ସଂଗଠନ ସଂସ୍ଥା ଲୋକଙ୍କ ସହିତ ସମ୍ପର୍କ ସୃଷ୍ଟି କଲେ ତା ଭିତରେ ଆମେ ମଧ୍ୟ ପାଇପାରିବା। ତେବେ ଗୋଟିଏ କଥା ଆପଣଙ୍କ ମନରେ ଏଠି ପ୍ରଶ୍ନ ଆସିବ ଯେ ଆପଣ ତ ଏତେ କଥା କହିଗଲେ, ଖବର ଆସିବ କୋଉଠୁ? ଗୋଟିଏ ଜିନିଷ ତା ଦେହରେ କୁହାଯାଏ ନୋଜ୍ ଫର୍ ନ୍ୟୁଜ୍, ଯେମିତି ଆଇଁଷ ହେଲେ କିଛି ଦୂରକୁ, ଆଇଁଷ ହେଲେ ଯେମିତି କିଛି ଦୂରକୁ ଆମକୁ ବାସ୍ନା ହୁଏ ଏଠି ଆଇଁଷ ହଉଛି, ସେମିତି ନୋଜ୍ ଫର୍ ନ୍ୟୁଜ୍ ହେଲେ ଖବର କୋଉଠି ଅଛି ଆମେ ସେଟା ଶୁଙ୍ଘି ଶୁଙ୍ଘିକିରି ଯିବା। ଶୁଙ୍ଘି ଶୁଙ୍ଘି ଯିବା କ'ଣ ଆମ ଖବର ମାନେ ଖବର ଗୋଟେ ସ୍ପେସିଫିକ ବାସ୍ନା ଅଛି ଯେ ରାଗୁଆ ନାଲିଆ ନେଳିଆ ଏମିତି ରଙ୍ଗ ଅଛି ନା, ଖବର ବାସ୍ନା ଏଥିଲାଗି ଖବର ବାସ୍ନାକୁ ଆମେ ବୁଝିବାକୁ ପଡ଼ିବ ଯେ ଖବର ମାନଦଣ୍ଡ ଆମେ ଯୋଉ କହିଲି ମୂଳ କଥା, ଏଇ ଯୋଉ ମନ୍ତ୍ରଟି ଆପଣଙ୍କ ହାତ ମୁଠାରେ ଅଛି ସେଇ ମନ୍ତ୍ରଟାକୁ ପକେଇଦେବେ। ମନ୍ତ୍ର ପକେଇଲା ଫଳରେ ଆପଣ ଜାଣିପାରିବେ କୋଉ ଏରିଆରେ ଖବର ଅଛି, ସୂତ୍ର ବାହାର କରିବେ, କୋଉଠୁ ଖବର ଆଣିବେ ବା ଏକ୍ସଟ୍ରାକ୍ଟ କରିବେ ବା କଲେକ୍ଟ କରିବେ ବା ଇନଫର୍ମେସନ କୋଉଠୁ ଆଣିବେ। ଖବର କେମିତି ଆଣିବେ, ଗୋଟେ ପାନ ଦୋକାନ ବି ଗୋଟେ ଉତ୍ସ ବା ସୋର୍ସ, ଗୋଟିଏ ମନ୍ତ୍ରୀଙ୍କ ଡ୍ରାଇଭର ବି ଗୋଟେ ସୋର୍ସ, ତାଙ୍କ ପିଅନ ଅର୍ଦ୍ଦଳୀ ମାଳି ସେମାନେ ବି ଗୋଟେ ଗୋଟେ ସୋର୍ସ, ବସ୍ଷ୍ଟାଣ୍ଡ ଗୋଟେ ସୋର୍ସ, ନ୍ୟୁଜ୍ ପେପର ଗୋଟେ ସୋର୍ସ, ରେଡିଓ ଗୋଟେ ସୋର୍ସ, ଟେଲିଭିଜନ ଗୋଟେ ସୋର୍ସ, ଗୋଟେ ମାଗାଜିନ ଗୋଟେ ସୋର୍ସ, ଇଣ୍ଟରନେଟ୍ ଗୋଟେ ସୋର୍ସ, ମୋବାଇଲ ଫୋନ ସୋସିଆଲ ମିଡିଆ ଗୋଟେ ସୋର୍ସ, ଆମ ସାଙ୍ଗ ଗୋଟେ ସୋର୍ସ, ଆମ ବାପା ମା ଗୋଟେ ସୋର୍ସ, ଆମେ ଯୋଉ ଅଫିସରେ ବା ଆମେ ଯୋଉଠି ଚାକିରି କରୁଛେ ସେଟା ବି ଗୋଟେ ସୋର୍ସ, ଆମେ ଯୋଉ ଜାଗାରେ ଯିବା ଆସିବା କରୁଛେ, ଆମେ ଯୋଉଠୁ ପରିବା କିଣୁଛେ, ଯୋଉଠୁ ସଉଦା କିଣୁଛେ ବା ଯୋଉଠି କ୍ଷୀର ପାଖକୁ ଯାଉଛେ ବା ସାଙ୍ଗ ଦୋସ୍ତି ମେଳରେ ଯୋଉଠି ଖଟି କରୁଛେ ସେମାନେ ବି ଗୋଟେ ସୋର୍ସ। ଖବର ଚାରି ଦିଗରୁ ଆସୁଛି, ଗୋଟିଏ ଗ୍ରାଫ ଆପଣଙ୍କୁ ଦେଖିଥାଇ ପାରନ୍ତି ବା ମୁଁ ବତେଇ ଦଉଛି, NEWS ଆମେ କହୁଛେ ନ୍ୟୁଜ୍ ବା ଖବର, ଏନ୍ ନର୍ଥ, ଇ ଇଷ୍ଟ, ଡବ୍ଲୁ ୱେଷ୍ଟ, ଏସ୍ ସାଉଥ, ଚାରିଟା ଦିଗ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ, ଚାରି ଦିଗରୁ ଖବର ପ୍ରବାହ ହେଉଛି ବୋଲି ତାକୁ କୁହାଯାଏ ଖବର। ଏମିତି ତ ଖବର ଗୁଡ଼ାଏ ସଂଜ୍ଞା ଅଛି, ତେଣୁ ତାକୁ ଆମେ ଦେଖିବାକୁ ପଡିବ ଯେ କୌଣସି କେମିତି ଖବରଟାକୁ ଆମେ
ଏକ୍ସଟ୍ରାକ୍ଟ କରିବା ବା ଖବରର ଉତ୍ସକୁ ଆମେ ବୁଝିପାରିଲେ। ବର୍ତ୍ତମାନ ଆସିଲା କଥା ଖବର ପୁନଃଲିଖନ। ପୁନଃଲିଖନ କେମିତି ନା ଖବର ଲେଖାଯାଉଛି, ଲିଖନ ହେଉଛି ପ୍ରଥମ କଳା ନା ଭୁଲ କଥା, ପ୍ରଥମ କଳା ହେଉଛି ସଂଗ୍ରହ। ଖବରର ଗୋଟିଏ ଜିନିଷ ହେଉଛି ପ୍ରଥମ କଳା ହେଉଛି ସଂଗ୍ରହ, ଦ୍ୱିତୀୟ କଳା ହେଉଛି ଲିଖନ, ତୃତୀୟ କଳା ହେଉଛି ପୁନଃଲିଖନ, ଚତୁର୍ଥ କଳା ହେଉଛି ସଂଶୋଧନ, ପଞ୍ଚମ କଳା ହେଉଛି ତାକୁ ଲେଆଉଟ୍ ବା ଡିଜାଇନିଂ କରିବା, ଆଉ ସବୁ ସବୁ ସବୁଠୁ ଲାଷ୍ଟ କଳା ହେଉଛି କ'ଣ ଖବରକାଗଜ ବାଣ୍ଟିବା, ସେଇଟା ବି ଗୋଟେ କଳା। ସାର୍ ଆମେ ତ ବର୍ତ୍ତମାନ ମନରେ ପ୍ରଶ୍ନ ଆସୁଥିବ ଯେ ଆମେ ତ ସାର୍ ଖବର ଲେଖିଲୁ ବା ପ୍ରକାଶ କଲୁ ବା ଖବର ସଂଗ୍ରହ କଲୁ ସମ୍ପାଦନ କରିଦେଲୁ, ଆମେ ବାଣ୍ଟିବା ସାଙ୍ଗରେ ଆମର କ'ଣ ସମ୍ପର୍କ? ବାଣ୍ଟିବା ସାଙ୍ଗରେ ଏହି ସମ୍ପର୍କ ଅଛି, ଗୋଟେ ଖବରକାଗଜ ଲୋକ ଯେତେବେଳେ ବା ହକର ଯେତେବେଳେ ବାଣ୍ଟିଥାଏ, ସେ ସକାଳୁ ଦୁଇ ଚାରିଟା ହେଡ଼ଲାଇନ୍ ସେଠୁ ପଢିକିରି ବାଣ୍ଟିଥାଏ, ସେତେବେଳେ ଆପଣଙ୍କ ଆଗ୍ରହ ଜନ୍ମେ ନା ନାହିଁ? କେବେ ସେଟା କଥାଟାକୁ ନଜର କରିଛନ୍ତି? ନଜର ଅନ୍ଦାଜ ହେଇଯାଇଥିବ, ଏବେ ନଜର କରିବାକୁ ଚେଷ୍ଟା କରନ୍ତୁ, କାଲିଠାରୁ ଦେଖିବେ ଭାରି ବଢିଆ ଲାଗିବ। ସେ ପାଞ୍ଚଟା ଖବର ତା ମୁହଁରେ ରଖିଥିବ, ସେ ଖବର ଗୁଡିକ ସେ କହି କହିକିରି ବାଣ୍ଟୁଥିବ ଆପଣଙ୍କୁ ଯେ ଏଇ ଖବର ଗୁଡିକ ଏଇଥିରେ ଛପା ହେଇଛି, ଆପଣ ଏଇ ପେପରଟିକୁ ନିଅନ୍ତୁ। ଇନଡାଇରେକ୍ଟ ୱେରେ ସେ ଆଡଭର୍ଟାଇଜ କଲା, ତେଣୁ ସେ ଆଡଭର୍ଟାଇଜ ଶୁଣିକିରି ଆମେ ମନ ଭିତରେ ଆସିଲା ନା ଏଇ ଖବରଟା ଏଇଠି ଛପା ହେଇଛି, ପେପରଟାକୁ ପଢିବା। ତେଣୁ ଖବର ସଂଗ୍ରହଠାରୁ ଆରମ୍ଭ କରିକି ଗୋଟେ କେତେ ବଢିଆ ସର୍କଲ ବା କେତେ ବଢିଆ ବୃତ୍ତଟେ ଆମ ଚାରିକଡ଼ ଯାକ ରହିଯାଇଛି। ସେ ବୃତ୍ତଟି କ'ଣ? ଗଣଙ୍କ ପାଖରୁ ଖବର ଆସିଲା ବା ଜଣ ବା ଗଣଙ୍କ ପାଖରୁ ଖବର ଆସି ଗଣଙ୍କ ପାଇଁ ଲିଖନ ହେଲା, ପୁଣି ଗଣଙ୍କ ପାଖରେ ଯାଇ ପହଞ୍ଚିଲା। ଲୋକଙ୍କ ପାଖରୁ ଖବର ଆସିଲା, ସଂଗ୍ରହ ହେଲା ଲୋକଙ୍କ ପାଖରୁ, ଲୋକଙ୍କ ପାଇଁ ଲେଖା ହେଲା, ଲୋକଙ୍କ ଭାଷାରେ ଲେଖା ହେଲା, ଲୋକଙ୍କ ଦ୍ୱାରା ଛପା ହେଲା, ପୁଣି ଲୋକଙ୍କ ଦ୍ୱାରା ଯାଇକି ଲୋକଙ୍କ ପାଖରେ ପୁଣି ପହଞ୍ଚିଲା। କେଡ଼େ ସୁନ୍ଦର କଥାଟିଏ! ଗଣଙ୍କ ପାଇଁ ବା ଜଣଙ୍କ ପାଇଁ, ଜଣ ବା ଗଣଙ୍କ ପାଇଁ, ଜଣ ବା ଗଣଙ୍କ ଦ୍ୱାରା, ଜଣ ବା ଗଣଙ୍କ ଦ୍ୱାରା ଲିଖିତ ପ୍ରକାଶିତ, ଆଉ ଗଣଙ୍କ ପାଖରେ ପୁଣି ପହଞ୍ଚୁଛି। କେଡ଼େ ସୁନ୍ଦର କଥାଟିଏ! ଗୋଟେ ବୃତ୍ତ ଭଳି ଆମ ଚାରିପାଖ ଯାକ ଆମେ ଖବର ଚାରିପଟେ ରହିଛି, ଏଟା କହୁଛି ସମ୍ବାଦ ବୃତ୍ତ। କୌଣସି ଜାଗାରେ ଏଇ ଜିନିଷଟି ଆପଣ ପାଇବେ ନାହିଁ। ଆମେ ଯଦି ନିଜେ ତାକୁ ଆନାଲାଇଜ୍ କରିବା ବା ନିଜେ ସର୍ବେକ୍ଷଣ କରିବା ନିଜ ଭିତରେ, ତା ଭିତରେ ଆମେ ପାଇବା ଯେ ଗୋଟିଏ ଜାଗାରୁ ଗଣଙ୍କ ପାଖରୁ ଯାଉଛି, ପୁଣି ଗଣଙ୍କ ପାଖରେ ପହଞ୍ଚୁଛି। ଏମିତି କୌଣସି ଜାଗାରେ ଜିନିଷ ନାହିଁ ଯେ ଆମରି ପାଖରୁ ଯାଉଛି, ପୁଣି ଆମ ପାଖରୁ ପହଞ୍ଚୁଛି। ଗୋଟିଏ ଜାଗା ଅଛି, ଉଦାହରଣ ସେଇଟା ସମୁଦ୍ର, ସମୁଦ୍ରରେ ଆପଣ ଯାହା ଜିନିଷ ପକେଇ ଦିଅନ୍ତୁ, ପୁଣି ଆପଣ ସେ ରିଟର୍ନ ଦେଇଦେବୁ। ସେଇଭଳି ଗଣଙ୍କ ପାଖରୁ ଯାଉଛି, ପୁଣି ଗଣଙ୍କ ପାଖରେ ଆସି ପହଞ୍ଚୁଛି। ଖବର ପୁନଃଲିଖନ, ଆମେ ଯୋଉ କଥାରେ ଛାଡି ଦେଇଥିଲେ, ଲିଖନ ସରିଗଲା, ସମ୍ବାଦ ଲିଖେ କିଏ? ନା ସମ୍ବାଦ ଲିଖେ ସାମ୍ବାଦିକ। ସମ୍ବାଦ ପୁନଃଲିଖନ କିଏ କରନ୍ତି? ନା ସମ୍ପାଦକ। ସାମ୍ବାଦିକ ସମ୍ପାଦକଙ୍କ ଭିତରେ ଫରକଟାକୁ ଜାଣିବାକୁ ଚେଷ୍ଟା କରନ୍ତୁ, ଯେ ସମ୍ବାଦ ସଂଗ୍ରହ କରି ଲେଖନ୍ତି ସେ ହେଉଛନ୍ତି ସମ୍ବାଦକ ସାମ୍ବାଦିକ, ଯିଏ ଖବରକାଗଜ ପାଇଁ ସମ୍ବାଦକୁ ବା ଗୋଟେ ଖବରକୁ ବା ଗୋଟେ ଖବରର ଉତ୍ସକୁ ନେଇକିରି ପୁନଃଲିଖନ, ସଂଶୋଧନ, ତ୍ରୁଟି ମାର୍ଜନ, ସଂଶୋଧନୀକରଣ ଆଉ ତାକୁ ଗୋଟେ ଢାଞ୍ଚାରେ ପକାନ୍ତି ସେ ହେଉଛନ୍ତି କିଏ? ସମ୍ପାଦକ। ଗୋଟେ ଖବରକୁ ପୁନଃଲିଖନର ପ୍ରସେସ ବା ପୁନଃଲିଖନର ଆବଶ୍ୟକତା କ'ଣ କେମିତି ବା ଶୈଳୀ? ଗୋଟେ ଖବରକୁ ପ୍ରଥମେ ଲେଖିଲା ବେଳେ କ'ଣ ହୁଏ? ସେଥିରେ ଗୁଡ଼ାଏ ତଥ୍ୟ ରହିଥାଏ, ଗୁଡ଼ାଏ ତଥ୍ୟକୁ ଏଣୁତେଣୁ ଉପାୟରେ ରହିଥାଏ, ତାକୁ କ'ଣ କରେ? ପୂର୍ଣ୍ଣାଙ୍ଗ ଖବର ରୂପ ଦେବା କାର୍ଯ୍ୟ ହେଉଛି ସାମ୍ବାଦିକ ସମ୍ପାଦକଙ୍କର। ମୂର୍ତ୍ତି ଗଢିବା ସମୟରେ ଯେମିତି ନଡ଼ା ଭିଡ଼ାକୁ ପ୍ରଥମ ପର୍ଯ୍ୟାୟ ବୋଲି ଆମକୁ କୁହାଯାଏ, ସେମିତି ଖବର ଲେଖିଲା ସମୟରେ ସେଟା ହେଉଛି ପ୍ରଥମ ସୋପାନ। ତାପରେ ଧୀରେ ଧୀରେ ତା ଦେହରେ ମାଟି ଲେପା ଯାଏ, ଯେମିତି ତା ଦେହରେ ବିଭିନ୍ନ ଅଳଙ୍କାର ଦେଲେ, ଅଳଙ୍କାର ଖଞ୍ଜିଲେ ତାହା ହେଇଯାଏ ଖବର। ନିଜ ଲେଖାକୁ ଯେତେବେଳେ ଆମେ ଲେଖିଦେଲେ ତାକୁ ଆମେ ଭୁଲ ଥିବ, ଗ୍ୟାରେଣ୍ଟେଡ୍ ଭୁଲ ଥିବ। ଆପଣ ଥରେ ଲେଖିକି ଦେଖନ୍ତୁ, କୌଣସି ବ୍ୟକ୍ତି କହିପାରିବେନି, ଯେତେ ବଡ଼ ଲେଖକ ହୁଅନ୍ତୁ, ଯେତେ ବଡ଼ ସାମ୍ବାଦିକ ହୁଅନ୍ତୁ, ଯେତେ ବଡ଼ ସମ୍ପାଦକ ହୁଅନ୍ତୁ, କେବେ ବି ଜୀବନରେ ସେ ବେଟ୍ ମାରି କହିପାରିବେନି ଯେ ମୁଁ ଯାହା ଲେଖିଲି ଫାର୍ଷ୍ଟ ରାଇଟିଂରେ, ଫାର୍ଷ୍ଟ ଡ୍ରାଫ୍ଟରେ, ସେଇଟା ହିଁ ଦ୍ୟାଟ୍ ଇଜ୍ ଓକେ ଆଣ୍ଡ୍ ଦ୍ୟାଟ୍ ଇଜ୍ ଫାଇନାଲ୍, କେବେ ନାହିଁ। ଆଉ ଯଦି ଯିଏ କହୁଥିବେ, ମୋ ମତରେ ସେ ହେଉଛନ୍ତି ଜଣେ ସର୍ବୋତ୍ତମ ମୂର୍ଖ ପଦବାଚ୍ୟ ବ୍ୟକ୍ତି। ମୂର୍ଖ ତ କହି ହେବନି, କାରଣ ମୂର୍ଖ ପଦବାଚ୍ୟ ବ୍ୟକ୍ତି। କାହିଁକି? ଲେଖାରେ ଆମେ ଯେତେବେଳେ ଲେଖୁ, ଆମ ମନର ଭାବ ଶବ୍ଦର ରୂପ ନିଏ, ଅକ୍ଷର ନିଏ, ଅକ୍ଷରର ଟିକେ ପରିବର୍ତ୍ତିତ ରୂପ ହେଉଛି ଶବ୍ଦ, ଆକାର ପ୍ରଥମ ହେଉଛି ଆକାର, ଆକାରର ରୂପ ନିଏ ଅକ୍ଷର, ଅକ୍ଷରର ପୁଣି ପରିବର୍ତ୍ତିତ ରୂପ ହେଉଛି ଶବ୍ଦ, ଶବ୍ଦର ପରିବର୍ତ୍ତିତ ରୂପ ହେଉଛି ବାକ୍ୟ ଖଣ୍ଡ, ତାପରେ ପରିବର୍ତ୍ତିତ ରୂପ ହେଉଛି ବାକ୍ୟ, ବାକ୍ୟର ପରିବର୍ତ୍ତିତ ରୂପ ହେଉଛି ଗୋଟେ ଗୋଟେ ପାରାଗ୍ରାଫ। ତେଣୁ ଏତେ ଗୁଡ଼ାଏ ଫର୍ମାଟ ଦେଇକିରି ଆସେ ଜିନିଷଟା, ଲେଖିଲା ଭିତରେ ଅଭିୟସ୍ଲି ଭୁଲ ହିଁ ହେଉଥିବ। ତେଣୁ ତାକୁ ନିଜେ ପଢିକିରି ଆମ ସହକର୍ମୀ ବା ନିଜ ସାଙ୍ଗ ପଡ଼ିଶା ଯେଉଁମାନେ ଅଛନ୍ତି ତାକୁ ଟିକେ ଆଗ ଶୁଣେଇଦେବା। ସେ ଶୁଣେଇଦେଲା ପରେ ସେମାନେ ଗୋଟେ ନିଜ କନଷ୍ଟ୍ରକ୍ଟିଭ କ୍ରିଟିସିଜମ୍ ଯୋଉଟା କୁହାଯାଏ, ସେମାନେ ଗୋଟିଏ ତାକୁ କହିବେ ସେ କଥାଟି, ସେ କଥାଟି ଶୁଣିକି ଆମ ଆଗ୍ରହର ସହିତ ନେବାକୁ ପଡିବ, ପଜିଟିଭଲି ନେବାକୁ ପଡିବ, ସକାରାତ୍ମକ ଭାବେ ଆମ ମନକୁ ସେଟା ନେବାକୁ ପଡିବ, ଯେମିତି ଯାହା କହୁଛନ୍ତି ସେଟା ଠିକ କଥା, ତାକୁ ପଢିକି ପୁଣି ଶୁଣେଇକି ପୁଣି ଆଉ ଥରେ ରିଆକ୍ଟିଂ କରିବାକୁ ପଡିବ। ତେବେ ଦିନେ ଦୁଇ ଦିନ ପରେ ଯଦି ସେ ଖବରଟାକୁ ଆମେ ପୁଣି ପଢିବା, ଆମକୁ ଦେଖିବା ଆରେ ଆମେ ଏତେ ଭୁଲ ଲେଖି ଦେଇଥିଲେ, ତେଣୁ ତାକୁ ବି ଦେଖିବାକୁ ପଡିବ।
ଲେଖାକୁ ପୁନର୍ବାର ଲେଖିଲା ବେଳେ କ'ଣ ହୁଏ ନା ସେଥିରେ ନୂଆ ତଥ୍ୟ ମଧ୍ୟ ଯୋଡ଼ାଯାଇ ପାରିବ, ଆଉ ଅନାବଶ୍ୟକ ଆବଶ୍ୟକତାକୁ ଯୋଉ ବର୍ଣ୍ଣନା ଥିବ ତାକୁ ମଧ୍ୟ ଉଡେଲ କରେ, ତାକୁ ପୁଣି ଲେଖିଲା ବେଳେ ନୂଆ ନୂଆ ଶବ୍ଦ ନୂଆ ନୂଆ ଶୈଳୀ ମୁଣ୍ଡକୁ ଜୁଟେ, ତାକୁ ମଧ୍ୟ ଆମେ ଯଦି ଚାହିଁବା ଯଦି ପରିମାର୍ଜନ କରିପାରିବା। ତେବେ ସମ୍ପାଦନ ମଣ୍ଡଳ ପ୍ରମୁଖ ଲକ୍ଷ୍ୟ ହେଉଛି କୌଣସି ଗୁରୁତ୍ୱପୂର୍ଣ୍ଣ ଖବର ଯେମିତି ଅଛପା ନ ରହୁ, ତା ପଛର କାରଣ ରହିଲା ଯେମିତି ଯେମିତି ଇନଜଷ୍ଟିସ୍ କେବେ ନ ରହୁ, ସେହିପରି ଖବର ପ୍ରତି ଆମେ ଯେମିତି କେବେ ଇନଜଷ୍ଟିସ୍ ନ କରୁ, ତେଣୁ ସମ୍ପାଦନ ମଣ୍ଡଳୀ ସେଇଟା ସବୁବେଳେ ଚାହାନ୍ତି। ପ୍ରତିବର୍ଷ ଯେମିତି ସାଧାରଣ ବଜେଟକୁ ଖବରକାଗଜରେ ବିସ୍ତୃତ ରୂପେ ବର୍ଣ୍ଣନା କରାଯାଏ, କିନ୍ତୁ କିଛି ଲୋକ ସେ ଜିନିଷଟା ବୁଝିପାରନ୍ତିନି, କିନ୍ତୁ ଆମୂଳଚୂଳ ପଢିବା ଅପେକ୍ଷା ଯଦି ସେ ବଜେଟଟାକୁ ସଂକ୍ଷିପ୍ତିକରଣ କରିଦେବା, ଯେତିକି ଗୋଟିଏ ଟଙ୍କାର ଆୟ ଏତିକି ବ୍ୟୟ ଏତିକି ଏତିକି ରେଟ୍ ବଢ଼ିଲା ଏଇ ଲୋକମାନେ ହଇରାଣ ହେବେ, ଯଦି ବୁଲେଟ୍ ପଏଣ୍ଟରେ ଆମେ ତାକୁ ମେନସନ୍ କରିଦେଇ ପାରିବା, ସେଇଟା ହଉଛି ଗୋଟେ ସମ୍ପାଦକର ମାନେ କ୍ରୀଡ଼ା କୌଶଳ। ସେଇ ଭାବରେ ଯଦି ସେ ତାକୁ ସେଇ ୱେରେ ପ୍ରେଜେଣ୍ଟ କରିବ ତାହେଲେ ନିହାତି ଲୋକ ବୁଝିପାରିବେ, ଅତି ସହଜ ଲେଖିପାରିବେ। ଯେମିତି ଧରିତ୍ରୀ ଗୋଟେ ଷ୍ଟାଇଲ ତାର ଅଛି, ଛାତ୍ର ଛାତ୍ରୀ ନ ଲେଖି ଧରିତ୍ରୀ ଲେଖନ୍ତି କ'ଣ ନା ଛାତ୍ରୀ ଛାତ୍ର, ଆସନ୍ତାକାଲି ବା ଗତକାଲି ନ ଲେଖି ସେ ନିର୍ଦ୍ଦିଷ୍ଟ ବାର ବା ତାରିଖ ଲେଖିଥାନ୍ତି। ସେଭଳି ସମାଜସେବୀ ନ ଲେଖି ଲେଖନ୍ତି ସାମାଜିକ କର୍ମୀ। ତେଣୁ ସମ୍ପାଦନା ବେଳେ ବିଭିନ୍ନ ଖବରକାଗଜର ଷ୍ଟାଇଲ ସିଟ୍ ବା ଷ୍ଟାଇଲ ବୁକ୍ ଆଗରେ ଥାଏ, ଷ୍ଟାଇଲ ବୁକ୍ ଷ୍ଟାଇଲ ସିଟ୍ ମୋ ପାଖରେ ଅଛି, ମୁଁ ଟିକେ ପରେ ଦେଖାଉଛି ଆପଣଙ୍କୁ। ସମ୍ପାଦନା ବେଳେ ଯେତେବେଳେ କୌଣସି ଜାଗାରେ ଲେଖା ହେବା ଠିକ ଲାଗୁନି ତାକୁ ଆମେ ସୁଧାରିବା ଉଚିତ, ଦରକାର ପଡିଲେ ତୃତୀୟ ଥର ପଢି ଆଖିରୁ ବେଳେ ବେଳେ ସେଟା ଖସିଯାଏ, ତାକୁ ମନେ ରଖି ଲେଖିବା ଦରକାର। ଆଉ ଲିଖନ ପୁନଃଲିଖନ ସମାନ କଥା ନୁହେଁ, ଯାହାଟା ମୁଁ କହିସାରିଛି। ତାପରେ ଆସିବା ଡେସ୍କ ର ଯୋଉଟା ସୁବିଧାଜନକ ଟୁଲ୍ସ ବା ଉପାଦାନ ବା ଛୋଟ ଛୋଟ ଇନଷ୍ଟ୍ରୁମେଣ୍ଟ ରହିଛି ଯୋଉଟା ଆମକୁ ହେଲ୍ପ କରେ ଲେଖିଲା ଭଳି। ପ୍ରଥମ କଥା ହଉଛି ଗୋଟେ ଡିକ୍ସନାରୀ ବା ଶବ୍ଦକୋଷ, ସହସ ଉପାଦକ ଏହା ଉପରେ ହାତ ବାରିଛି କେମିତି ନା ଗୋଟେ ଇଂରାଜୀ ବା ହିନ୍ଦୀ ଶବ୍ଦ ଆମେ ଖୋଜୁଛେ, କିନ୍ତୁ ଆମ ପାଖରେ ଯେତେବେଳେ ଇଣ୍ଟରନେଟ୍ ସୁବିଧା ନାହିଁ ଆମେ କ'ଣ କରିବା ସେଇ ଡିକ୍ସନାରୀ ଖୋଜିକି ଦେଖିବା, କିନ୍ତୁ ଯେତେବେଳେ ଡିକ୍ସନାରୀ ଆମ ପାଖରେ ନାହିଁ ବା ଡିକ୍ସନାରୀ ଆମ ପାଖରେ ଆଭେଲେବଲ୍ ନାହିଁ ଅନ୍ୟ ଡେସ୍କକୁ ପଳେଇଛି କିନ୍ତୁ ଆମକୁ ତର୍ତ୍ତରେ କାମ କରାଯାଉଛି, ତାହେଲେ କ'ଣ କରେ ଇଣ୍ଟରନେଟ୍ ସୁବିଧା ନେବା, ଗୁଗୁଲ୍ ଟ୍ରାନ୍ସଲେଟ୍ ଖୋଲିବା, ଗୁଗୁଲ୍ ଟ୍ରାନ୍ସଲେଟ୍ରେ ଗୋଟେ ସାଇଡ୍ରେ ଇଂଲିଶ ଗୋଟେ ସାଇଡ୍ରେ ଓଡ଼ିଆ ଅପସନ୍ ଚୁଜ୍ କରିବା, କ୍ଲିକ୍ କରିବା। ଆପଣମାନେ ସମସ୍ତେ ଜାଣି ରଖନ୍ତୁ ଗୁଗୁଲ୍ ଟ୍ରାନ୍ସଲେଟ୍ ଗୋଟିଏ ଅନଲାଇନ୍ ଫ୍ରି ଆପ୍ସ ଗୁଗୁଲ୍ ତରଫରୁ କରାଯାଇଛି, ଯେଉଁ ମାଧ୍ୟମରେ ଆପଣ ଇଂରାଜୀରୁ ଓଡ଼ିଆ ଆଉ ଅପୋଜିଟ୍ ବା ଭାଇସ୍ ବର୍ଷା ଓଡ଼ିଆରୁ ଇଂରାଜୀ କରିପାରିବେ, କିନ୍ତୁ ଓଡ଼ିଆରୁ ଇଂରାଜୀ କଲାବେଳକୁ ବା ଇଂରାଜୀରୁ ଓଡ଼ିଆ କଲାବେଳକୁ ବେଳେ ବେଳେ ତା ଭିତରେ କିଛିଟା ଭୁଲ ଭାଲ ହେଇଯାଏ। ଆପଣ ସେ ଶବ୍ଦ ଗୁଡିକୁ ନିଜେ ଥରେ ଟ୍ରାନ୍ସଲେଟ୍ କରିସାରିବା ପରେ ନିଜେ ତାପରେ ଜାଣିପାରିବେ ଯେ କୋଉଠି ଭୁଲ ହଉଛି ଠିକ ହଉଛି, ଏଟା ଗୋଟେ ଅଭିଜ୍ଞତା ଦୃଷ୍ଟିରୁ ମୁଁ କହୁଛି ଆପଣମାନେ ଟ୍ରାଏ କରନ୍ତୁ, ଦେଖିବେ ନିହାତି ସହଜ ଲାଗିବ। ଆଉ ତାକୁ କରିସାରିଲା ପରେ ପୁଣି ଆପଣ ପଢିବେ, ଦେଖିବେ ସେଇଟା ଆପଣଙ୍କୁ ଭୁଲ ଲାଗିବ, ତାକୁ ପୁଣି ତ୍ରୁଟି ସଂଶୋଧନ କରି ପୁଣି ଶବ୍ଦର କର୍ତ୍ତା କର୍ମ କ୍ରିୟା ଯଦି ଆପଣ ଚେଞ୍ଜ କରିବେ ସେଟା ଆପଣଙ୍କୁ ଠିକସେ ଗୋଟେ ଲାଇନର ଫର୍ମେସନ ରୂପ ଦେବ। ତାପରେ ଆସିଲା କୋଷ ବା ଯାହା ଡିକ୍ସନାରୀ ଯାହା ଆମେ କହୁଥିଲେ, ସେ ଶବ୍ଦକୋଷ ଗୋଟେ ନୂତନ ନୂତନ ଶବ୍ଦ ଗୁଡାକ ଥାଏ, ତାକୁ ଆମେ ଯେତେ ବ୍ୟବହାର କରିବା ଲୋକଙ୍କ ପାଖକୁ ପହଞ୍ଚେଇବା ସେତେ ଲୋକଙ୍କର ନଲେଜ ବଢିବ। ଆଗରୁ ଗୋଟେ କଥା ଥିଲା ଆପଣମାନେ ସମସ୍ତେ ଶୁଣିଥିବେ ଯେ ସମାଜ ପଢିକିରି ଭାଷା ବଦଳାଯାଏ, ଯେମିତି ପାଞ୍ଚି ପଢିକିରି କ୍ରିୟାକର୍ମ ସବୁ କରାଯାଏ ବା ପର୍ବପର୍ବାଣି ସବୁ ଆମେ ମାନୁ, ସେଇଭଳି ସମାଜ ପଢିକିରି ଆମେ ନିଜର ଭାଷା ବଦଳାଉ। ହିନ୍ଦୁ ପଢିକିରି ଇଂରାଜୀ ବଦଳିବା ଶିଖିବା ବା ନିଜର ଭାଷାରେ ସଂଯମତା ଆଣିବା, ଭାଷାରେ ଜ୍ଞାନ ବଢେଇବା, ଭାଷାର ଜ୍ଞାନ ବୃଦ୍ଧି କରିବା, ସେଭଳି ସମାଜ ପଢିକିରି ଓଡ଼ିଆରେ ନିଜର ଭାଷା ଜ୍ଞାନଟାକୁ ବୃଦ୍ଧି କରିବା ପାଇଁ ସମାଜ ବହୁତ ଆଗରୁ ଆମ ପାଖରେ ରହିଆସିଥିଲା। ବର୍ତ୍ତମାନ ସମାଜରେ ପାରିବାରିକ ପରିସ୍ଥିତି ବଦଳିବା ସହିତ ସମାଜର କିଛିଟା ପରିବର୍ତ୍ତନ ଘଟିଛି, ଯୋଉଟାକି ସମାଜ କହିବା ତ ସମାଜ ଖବରକାଗଜକୁ ମିନ୍ କରୁଛି, ତେଣୁ ସମାଜ ବର୍ତ୍ତମାନ ବଦଳି ଯାଇଛି। ବର୍ତ୍ତମାନ ଆମ ଯେମିତି ଆପଣ ଯଦି ସମାଜ ପଢିବେ, ମୁଁ ନାଁ ନେବାକୁ ଏଥିଲାଗି ବାଧ୍ୟ ହେଉଛି ଯେ ସମାଜ ଯଦି ଆପଣ ପଢିବେ ତା ଦେହରେ ବହୁତ ଗୁଡ଼ାଏ ଭୁଲ ବାହାରିବ। ଆଉ ସମ୍ବାଦର ସେମିତି ସ୍ୱତନ୍ତ୍ର ଷ୍ଟାଇଲ ହଉଛି, ମୁଁ ଏଠି ନାଁ ନେବାକୁ ବାଧ୍ୟ ଏଥିଲାଗି ହଉଛି ଯେ ଆପଣମାନଙ୍କୁ ଜାଣିବା ଉଦ୍ଦେଶ୍ୟରେ ମୋର କୌଣସି ଅନୁଷ୍ଠାନକୁ ନୀଚ ଦେଖେଇବା ବା ମାନହାନି କରିବା ମୋର ଉଦ୍ଦେଶ୍ୟ ନୁହେଁ, ପଠନ ଉଦ୍ଦେଶ୍ୟରେ ମୁଁ ଏଇଟା କହିବାକୁ ଆପଣଙ୍କୁ ବାଧ୍ୟ ହଉଛି। ସମ୍ବାଦର ସେମିତି ଗୋଟେ ଷ୍ଟାଇଲ ଅଛି, ସମ୍ବାଦର ସେ ଆମ୍ବକୁ ଅନୁସାର ଦେଇକି ଲେଖନ୍ତି, ପଞ୍ଜାବୀକୁ ପ ଅନୁସାର ଦେଇକି ଲେଖିବେ, ନିୟମର ବ୍ୟବହାର କରନ୍ତି ନାହିଁ, ତେଣୁ ଏଇଟା ଶୁଦ୍ଧ ଓଡ଼ିଆ ତାଙ୍କର ଗୋଟେ ଢାଞ୍ଚା ବାହାର କରିଥିଲେ ସେ ଢାଞ୍ଚାରେ ସେମାନେ ବ୍ୟବହାର କରନ୍ତି। ସେମିତି ଗୋଟେ ଏପି ଷ୍ଟାଇଲ ବୁକ୍ ଅଛି ଯୋଉଟାକି ଆସୋସିଏଟେଡ୍ ପ୍ରେସ୍ ଷ୍ଟାଇଲ ବୁକ୍, ତା ଭିତରେ କ'ଣ ଅଛି ତାର ଗୋଟେ ବ୍ୟାକରଣ ଅଛି ବା ଗୋଟେ ଖବରକାଗଜ କେମିତି ତାର ଷ୍ଟାଇଲରେ ତାକୁ ମେନସନ୍ କରେ ସେଟା କୁହାଯାଏ। ଆଉ ପୁଞ୍ଜୀକରଣ ଶବ୍ଦ ସଂକ୍ଷେପଣ ବନାନ ସଂଖ୍ୟାତ୍ମକ ଦୃଷ୍ଟିରୁ କେମିତି ତାକୁ ବ୍ୟବହାର କରାଯିବ ସେସବୁ ପ୍ରତି ଗୁରୁତ୍ୱ ଦିଅନ୍ତି ଏପି ଷ୍ଟାଇଲ ବୁକ୍ରେ। ତାପରେ ଖବରକାଗଜର ପ୍ରତିର ନିଜର ନିଜର ଷ୍ଟାଇଲ ବୁକ୍ ଅଛି, ଷ୍ଟାଇଲ ବୁକ୍ କିଛି ନାହିଁ ଗୋଟିଏ ଛୋଟିଆ ଫର୍ମାଟ, ଯେମିତି ଆମେ ହସ୍ତାକ୍ଷର ଛୋଟବେଳେ ଲେଖୁଥିଲେ ଭେଣ୍ଡି ଗୋଟେ ଭଲ ପରିବା ରାମ ଗୋଟିଏ ଭଲ ପିଲା ଏଇଭଳି ଗୋଟିଏ ଗୋଟିଏ ଲାଇନ ପଡିଥିବ, ତା ଭିତରେ ଆମେ ଅକ୍ଷର ଗୁଡିକ ଲେଖିବା ଆମ ହସ୍ତଲିଖନ ବା ଆମ ହାତ ସିଧା ହଉଥିଲା, କିଭଳି ଗାର ପକେଇଲେ ଗୋଟେ ଅକ୍ଷରର ସେପ୍ ବାହାରିବ, ସେଇଭଳି ଷ୍ଟାଇଲ ସିଟ୍ ଗୋଟେ ହଉଛି ଢାଞ୍ଚା ବା ଗୋଟେ ଛାଞ୍ଚ, ସେ ଛାଞ୍ଚ ମାଧ୍ୟମରେ ସବୁ ଅର୍ଗାନାଇଜେସନ ବା ସବୁ ନ୍ୟୁଜ୍ ପେପର ଅର୍ଗାନାଇଜେସନ ସେମାନଙ୍କର ଗୋଟେ ଢାଞ୍ଚା ରଖିଥାନ୍ତି, ତାରି ମଧ୍ୟ ଦେଇ ସେମାନେ ଖବର ଗୁଡିକ ପ୍ଲେସ୍ କରନ୍ତି, ତା ଖବର ପ୍ଲେସମେଣ୍ଟ ଫଳରେ
ଗୋଟେ ସୁଦୃଶ ହୁଏ, ସୁଗମ ହୁଏ, ପାଠକୀୟ ଆକାଂକ୍ଷା ବଢ଼େ, ଲୋକଙ୍କୁ ପଢ଼ିବାକୁ ଆଗ୍ରହ ସୃଷ୍ଟି ହୁଏ। ମୁଁ ଟିକେ ପରେ ସେଇଟା ଦେଖାଉଛି। ପାଞ୍ଜି ଓ ଇୟର ବୁକ୍ ସମସ୍ତେ ଜାଣିଛନ୍ତି, କାର ମହାପୁରୁଷଙ୍କ ଜନ୍ମ ତିରୋଧାନ ଦିବସ ଅଛି, କୋଉ କୋଉ ବିଶ୍ୱ ଶ୍ରମିକ ଦିବସ ଅଛି, ମହିଳା ଦିବସ ଅଛି, ବିଶ୍ୱ ଏଡ୍ସ ଦିବସ ଅଛି, ପରିବେଶ ଦିବସ ଅଛି, ଆଜି ବିଶ୍ୱ ପେନ୍ ଦିବସ ଅଛି, ଆଜି ସ୍ୱାସ୍ଥ୍ୟ ଦିବସ ଅଛି, ବିଭିନ୍ନ ପ୍ରକାର ଦିବସ ଆମେ ବର୍ଷ ତମାମ ପାଳନ କରିକି ଆସୁଛେ। ତେବେ ଇୟର ବୁକ୍ ବା ପାଞ୍ଜିରେ ସେଗୁଡ଼ା ସବୁ ମେନ୍ସନ୍ ହେଇକି ରହିଥାଏ। ତାକୁ ଆମେ କଣ କରିବା, ତାକୁ ଆମେ ଯଦି ଆମ ପାଖରେ ରଖିଥିବା ତାହେଲେ ଆମେ କାମ କଲାବେଳେ ସେଥିରେ ଇଜି ହବ। ତାପରେ କଥା ହଉଛି ମାନଚିତ୍ର। ସମସ୍ତେ ଜାଣିଛେ ଆମେ ଛୋଟବେଳୁ ଗ୍ଲୋବ ଦେଖିଛେ ବା ଆଟଲାସ୍ ଦେଖିକିରି ଆମେ ଜୋଗ୍ରାଫି ବା ଭୂଗୋଳ ପଢିଛେ। ସେମିତି ଜାତୀୟ ଅନ୍ତର୍ଜାତୀୟ ଖବର ଲେଖିଲା ବେଳକୁ ସେ ଦେଶର ନାମ, ତାର ଉଚ୍ଚାରଣ, ସ୍ପଷ୍ଟ ଉଚ୍ଚାରଣ, ତା ଭିତରେ ଅକ୍ଷର କଣ କଣ ରହିବ, ତା ପ୍ରୋନାଉନ୍ସିଏସନ୍ କେମିତି ହବ, ସେଠାକୁ ଭାରତୀୟ ଯିବାପଥ, ଜଳପଥ, ସ୍ଥଳପଥ, ଆକାଶପଥ କଣ କଣ ରହିଛି, ତାଙ୍କର ଦେଶର କରେନ୍ସି କଣ, ତାଙ୍କ ଦେଶର ଲୋକସଂଖ୍ୟା କେତେ, ସେସବୁ ଜିନିଷ ଆମେ ମାନଚିତ୍ରରେ ସେସବୁ ପାଇପାରିବା। ଫୋନ ବୁକ୍, ସିଟି ଡାଇରେକ୍ଟରୀ ଆମେ ସମସ୍ତେ ଜାଣିଛେ, ୟେଲୋ ୟେଲୋ ପେଜେସ୍ ଗୋଟେ ଅଛି। ୟେଲୋ ପେଜେସ୍ରେ ବେସରକାରୀ, ସରକାରୀ, ବିଭିନ୍ନ ରାଜନୈତିକ ଦଳ, ବିଭିନ୍ନ ସଂସ୍ଥା, କାର୍ଯ୍ୟାଳୟ, ଏସବୁର ନମ୍ବର ସବୁ ବିଧିବଦ୍ଧ ଭାବେ ମେନ୍ସନ୍ ହେଇକି ଥାଏ। ତ ତାକୁ ଆମେ ଫୋନ ବୁକ୍ ରଖିଲେ ତା ଦେହରୁ ନମ୍ବର ପାଇକି ସେ ଅଫିସକୁ ଫୋନ କରି, ସାର୍ ଆପଣ ଇଏ କହୁଛନ୍ତି, ଆମର ଗୋଟେ ଖବରଟା ଆସିଛି, ଆପଣ ଟିକେ ତାକୁ ଭେରିଫିକେସନ ସାର୍ କରିଦେବେ କି, ସେ ଆପଣଙ୍କ ପରମିଶନ ନେଇକି, ତାଙ୍କ ପରମିଶନ ନେଇକି ଆପଣ ଭେରିଫିକେସନ ତାପରେ କରିପାରିବେ। ଗ୍ରନ୍ଥାଗାର, ସବୁ ଖବରକାଗଜ ଅନୁଷ୍ଠାନରେ ଗ୍ରନ୍ଥାଗାର ବା ଲାଇବ୍ରେରୀ ବ୍ୟବସ୍ଥା ଥାଏ। ସେଠି ଜଣେ ଅଭିଜ୍ଞ ଲାଇବ୍ରେରିଆନ୍ ବା ଅଭିଜ୍ଞ ଗ୍ରନ୍ଥାଗାରିକ ଥାନ୍ତି, ତା ଭିତରେ ଗୁଡ଼ାଏ ଗୁଡ଼ାଏ ଖବରକାଗଜ ମାଗାଜିନ୍ ବର୍ଷ ବର୍ଷ ଧରିକି ଷ୍ଟୋରେଜ କରି ରଖାଯାଇଥାଏ। ଆପଣ ତାଙ୍କୁ ଖାଲି କହିବେ ଯେ ମୋର ଏଇ ଜିନିଷଟା ରେଫରେନ୍ସ ପାଇଁ ଦରକାର, ମୋର ଗୋଟେ ଘଟଣା, ସପୋଜ୍ ଆମେ ଏବେ ରିସେଣ୍ଟଲି ଶୁଣିଥିବା କିଛି ଯାନ୍ତ୍ରିକ ତ୍ରୁଟି ହେଲା କି, ଆପଣମାନେ ଶୁଣିପାରୁଛନ୍ତି? ହ୍ୟାଲୋ, ହଁ ସାର, ହଁ ସାର, ହଁ ସମ୍ବିତ, କୌଣସି ଯାନ୍ତ୍ରିକ ତ୍ରୁଟି ହେଇନି ସାର? ହଁ, ତମର ଭଏସ୍ ଠିକ୍ ଆସୁଛି, ଧନ୍ୟବାଦ ସାର, ମୁଁ ଆଗଉଛି ସାର। ତମେ ଯାହା କଥା ହଉଥିଲେ ଗ୍ରନ୍ଥାଗାର, ସେ ଗ୍ରନ୍ଥାଗାରରେ ଆମେ ଯେକୌଣସି ଜିନିଷ ରେଫରେନ୍ସ ପାଇବା ପାଇଁ ଚାହିଁବା, ଏବେ ଧରିନିଅନ୍ତୁ ଗୋଟେ ଘଟଣା, ଆମେ ଏକ୍ସାମ୍ପଲ୍ ଯାହା କହୁଛନ୍ତି ଉଦାହରଣ, ଏବେ ଗୋଟେ ଏକ୍ସାମ୍ପଲ୍ ଦେବାକୁ ଚାହୁଁଛି ଯେ ସେ ଅତୀତ ଆମେ ସମସ୍ତେ ଏଇ ଦୁଇ ଦିନ ହେଲା ବ୍ୟସ୍ତ ବିବ୍ରତ ଭିତରେ ଅଛେ ଯେ ପ୍ରଭୁ ଜଗନ୍ନାଥ ଯେ ସମଗ୍ର ବିଶ୍ୱର ଦେବତା, ସେ ତାଙ୍କର ରଥଯାତ୍ରା ହବ କି ନାହିଁ, କାଲି ସର୍ବୋଚ୍ଚ ନ୍ୟାୟାଳୟ, ସୁପ୍ରିମକୋର୍ଟ ଆମର ତାଙ୍କର ଯାହା ନିର୍ଦ୍ଦେଶନାମା ଜାରି କଲେ ଯେ ସେଥିରେ ରଥଯାତ୍ରା ହେବ ନାହିଁ। ତେବେ ଏବେ କ୍ୱେଶ୍ଚିନ୍ ଆସୁଛି ଯେ ଆଗରୁ କେମିତି ରଥଯାତ୍ରା ବନ୍ଦ ହେଇଛି କି, ବା ରଥଯାତ୍ରା ବନ୍ଦ ହେଲେ 12 ବର୍ଷ ପାଇଁ ବନ୍ଦ ହବ କି, ଆ ଭିତରେ କଣ ତଥ୍ୟ ଅଛି? ଆ ଭିତରେ ଗୁଡ଼ିଏ ତଥ୍ୟ ଅଛି, ମାଦଲା ପାଞ୍ଚ ଆରମ୍ଭ କରି ଗୁଡ଼େ ଗୁଡ଼େ ତଥ୍ୟ ରହିଛି, ଯୋଉଟାକୁ ଆମେ ଗ୍ରନ୍ଥାଗାରଙ୍କୁ ଆମେ ଏ ବିଷୟରେ କହିଲେ ସେ ବହୁତ ଗୁଡ଼ିଏ ପୁରୁଣା ଘଟଣା ଆମ ପାଖରେ ଆଣିକି ପରଶି ଦେବେ, ତାକୁ ଆମେ କଲେକ୍ଟ କରିବା ବା ତାକୁ ଆମେ ନେଇକରି ଆମେ ସମ୍ପାଦନ କଲାବେଳେ କର୍ମରେ ଲଗେଇପାରିବା। ତାପରେ କଥା ହେଉଛି କମ୍ପ୍ୟୁଟର ଭିତ୍ତିକ ତଥ୍ୟ, ବର୍ଷ ବର୍ଷ ଧରିକି ପେପରର ସଫ୍ଟ କପି ବହୁତ ଗୁଡ଼ାଏ ଅର୍ଗାନାଇଜେସନ, ଯେମିତି ପ୍ରଥମ ଖବରକାଗଜ ହେଉଛି ଓଡ଼ିଶାର ସମ୍ବାଦ, ଯେ 1984 ମସିହାରେ କମ୍ପ୍ୟୁଟରୀକରଣ କରିଥିଲା। ଆମେ ଏହି କହିବୁ କମ୍ପ୍ୟୁଟରୀକରଣ ହୁଏ ନା, ପ୍ରଥମ ଥର ପାଇଁ କମ୍ପ୍ୟୁଟର ଦ୍ୱାରା ବା ଡିଜିଟାଲ ପ୍ରିଣ୍ଟିଂ ଷ୍ଟାର୍ଟ ହେଇଥିଲା 1984 ମସିହାରେ, ଆଉ ତାହା ଆଣିଥିଲା ସେଇ ଯୋଉ ଅଭ୍ୟୁଦୟ ଘଟିଥିଲା ବା ସେ ଯୋଉ ପରିବର୍ତ୍ତନ ଘଟିଥିଲା ବ୍ଲକ ପ୍ରିଣ୍ଟିଂ ପ୍ରେସ୍ ଠାରୁ କମ୍ପ୍ୟୁଟର ପ୍ରିଣ୍ଟିଂ ଭିତରେ, ତାହା ହିଁ ଆଣିଥିଲା ସମ୍ବାଦ। ଆଉ ସମ୍ବାଦ ପାଖରେ 84 ମସିହାଠାରୁ ଆଜି ପର୍ଯ୍ୟନ୍ତ ସବୁ ଯାକ ଏଡିସନର ସବୁ ଯାକ କପି ଷ୍ଟୋର ହେଇକି ଅଛି। ସେଇଭଳି ପାରମ୍ପରିକ ଉତ୍ସ, ଯାହା ଆମେ ପାରମ୍ପରିକ ଉତ୍ସ ଆମେ କଥା ହେଇଥିଲେ, ଆମେ ପାରମ୍ପରିକ ଉତ୍ସ ବିଭିନ୍ନ ସୋର୍ସରୁ ଆମେ ତଥ୍ୟ ବର୍ଗୀକରଣ କରି ରଖାଯାଇଥାଏ, ତାକୁ ଆମେ ୟୁଜ୍ କରିପାରିବା। ତାପରେ ଅଛି ସର୍ଚ୍ଚ ଇଞ୍ଜିନ୍, ଗୁଗୁଲ, ବିଙ୍ଗୋ, ୟାହୁ, ବିଭିନ୍ନ ପ୍ରକାର ସର୍ଚ୍ଚ ଇଞ୍ଜିନ୍ ଅଛି, ତା ଦ୍ୱାରା ଆମେ ୟୁଜ୍ କରିକିରି ଆମେ ବହୁତ ଗୁଡ଼ାଏ ତଥ୍ୟର ଭେରିଫିକେସନ କରିପାରିବା। ଆଉ ବିଭିନ୍ନ ୱେବସାଇଟ୍ ଅଛି, ଆମେ ସମସ୍ତେ ଜାଣିଛେ ଯେ ଗୁଡ଼ାଏ ଗୁଡ଼ାଏ ୱେବସାଇଟ୍ ବା ଗୁଡ଼ାଏ ଗୁଡ଼ାଏ ୱେବ୍ ନ୍ୟୁଜ୍ ପେପର ବା ଗୁଡ଼ାଏ ଗୁଡ଼ାଏ ନ୍ୟୁଜ୍ ୱେବ୍ ପୋର୍ଟାଲ ଅଛି, ଯାହାଦ୍ୱାରା ଆପଣ ବିଭିନ୍ନ ସମୟର ବିଭିନ୍ନ ଖବର ଆମେ ପାଇପାରୁଛି, ତା ଦ୍ୱାରା ମଧ୍ୟ ଆମେ ଖବର ଗୁଡ଼ିକ ମିଳେଇ ପାରିବା। ବର୍ତ୍ତମାନ ପ୍ରଥମ ୟୁନିଟ୍ ଶେଷ ହୋଇଛି, ଦ୍ୱିତୀୟ ୟୁନିଟ୍ କି ଆମେ ଆସିବା। ଗୋଟେ ବଢିଆ ଜିନିଷ ଭିତରେ ଅଛି ହେଡ୍ଲାଇନ୍ ବା ଇଣ୍ଟ୍ରୋ, ସମସ୍ତଙ୍କ ମନରେ ଆସୁଥିବ ହେଡ୍ଲାଇନ୍, ଯୋଉଟା ଆମେ ବଡ ବଡ ଅକ୍ଷର ଉପରେ ପଢୁଛ ସେଇଟା ହେଡ୍ଲାଇନ୍, ନା ଯାହା ତଳକୁ ଲେଖା ହଉଛି ସେଇଟା ହେଡ୍ଲାଇନ୍, ନା ତା ଭିତରେ କେତେ ଗୁଡ଼ାଏ ବଢିଆ ସୁନ୍ଦର ସୁନ୍ଦର ଜିନିଷ ଅଛି, ଆମେ ଧୀରେ ଧୀରେ ବର୍ତ୍ତମାନ ଚର୍ଚ୍ଚା କରିବା ଯେ ହେଡ୍ଲାଇନ୍ କଣ, କାହିଁକି ଲେଖାଯାଏ, କେମିତି ଲେଖାଯାଏ, ହେଡ୍ଲାଇନ୍ ଲେଖିବାର ମହତ୍ଵ କଣ। ହେଡ୍ଲାଇନ୍ ହଉଛି ଗୋଟିଏ ଜିନିଷ ପ୍ରବେଶ ଦ୍ୱାର, କାହିଁକି ହେଡ୍ଲାଇନ୍ ପ୍ରବେଶ ଦ୍ୱାର ମୁଁ କହିଲି ନା, ଘରକୁ ପ୍ରବେଶ କଲାବେଳେ ଗୋଟେ ପ୍ରବେଶ ଦ୍ୱାର ଥାଏ ବା ଗୋଟେ ମେନ୍ ଗେଟ୍ ବା ଥାଏ, ସେ ମେନ୍ ଗେଟ୍ ଯଦି ଆମେ ପାସ୍ କଲେ ତା ଦେହରେ ଭିତରକୁ ପଶିବାକୁ ଆମକୁ ସୁବିଧା ହବ। ହେଡ୍ଲାଇନ୍ ହଉଛି ସେଇ ପ୍ରବେଶ ଦ୍ୱାର ଯାହା ମାଧ୍ୟମରେ ଗୋଟେ ପାଠକ ଖବର ଭିତରକୁ ନିଜକୁ ପ୍ରବେଶ କରାଏ। ଆଉ ପାଠକଟି ଯଦି ଶିରୋନାମା ବା ହେଡ୍ଲାଇନ୍ ଦେହରୁ ଯଦି ଆଗ୍ରହ କମିଗଲା,
ସେଇ ମୁହୂର୍ତ୍ତରେ ସେ ଭାଙ୍ଗିକରି ପଳେଇବ ସିଧା ଅନ୍ୟଆଡ଼କୁ, ପେପର ଫଟା ଛାଡ଼ିଦବ ନହେଲେ ପେପର ଫୋପାଡ଼ି ଦବ, ପେପର ଯାହାଠୁ ମାଗିକି ଆଣିଦବ ତାକୁ ବି ଦବ, ଦରକାର ପଡିଲେ ଦବନି ଯାହା ସାର। ଜଣେ ଛପଉଛି କେତେ କଷ୍ଟ କରି ଛପଉଛି, କେତେ ଲୋକ ତା ଦେହରେ ନିୟୋଜିତ ହେଇକି କାମ କରୁଛନ୍ତି, କିନ୍ତୁ ଆମମାନଙ୍କର ଅଭ୍ୟାସ ଯେ ଖବରକାଗଜ ଆମେ କିଣିକିରି ପଢିବାନି, ଖବରକାଗଜ ମାଗିକି ପଢିବା। ଭାଇ ଟିକେ ଦେଲ, ତା ଦେହରେ 5ଟି ଟଙ୍କା ଖର୍ଚ୍ଚ ହଉଛି, 5ଟି ଟଙ୍କା ଆମେ ଚକଲେଟ୍ ଖାଇଦେବି, 5ଟି ଟଙ୍କା ଚାଟ୍ ପିଇଦେବା, 5ଟି ଟଙ୍କା ପାନ ଖାଇଦେବା, 5ଟି ଟଙ୍କା ଗୁଟ୍କା ଖାଇଦେବା, କିନ୍ତୁ 5ଟି ଟଙ୍କା ଆମେ ଖର୍ଚ୍ଚ କରି ଗୋଟେ ପେପରଟେ କିଣିବାନି, କେଡ଼େ ସୁଅଭ୍ୟାସଟେ। ସେ ସୁଅଭ୍ୟାସଟା ଆଜିଠୁ ଟିକେ ବଦଳିବାକୁ ଚେଷ୍ଟା କରିବା, କାରଣ ଆମେ ଯୋଉ ସାହିତ୍ୟ ପଢୁଛେ ତାକୁ ଆଗକୁ ପଢିବା ପାଇଁ ହେଲେ ଆମ ସମ୍ବାଦପତ୍ର ହିଁ ପଢିବାକୁ ପଡିବ। ସମ୍ବାଦପତ୍ର କିଣିକି ପଢିବାଟା ଗୋଟେ ଗୋଟେ ବଦଭ୍ୟାସ ମୁଁ କହିବିନି, ଗୋଟେ ଭଲ ସୁଅଭ୍ୟାସ। ଆଉ ଯୋଉ ପୁରୁଣା ସୁଅଭ୍ୟାସ ଅଛି ସେ ସୁଅଭ୍ୟାସଟାକୁ ବର୍ତ୍ତମାନ ବଦଳେଇ ଦିଅନ୍ତୁ, ଆଉ କାଲିଠାରୁ ଚେଷ୍ଟା କରନ୍ତୁ ଖବରକାଗଜ କିଣିକି ପଢିବା ପାଇଁ, ଦେଖିବେ ନିଜକୁ କେତେ ଭଲ ଲାଗିବ। ଆସିବେ ବର୍ତ୍ତମାନ ଶିରୋନାମା ଲିଖନ୍ତୁ, ଗୋଟେ ଭଲ ହେଡ଼ଲାଇନ୍ ବା ଗୋଟେ ଭଲ ଶିରୋନାମା ଷ୍ଟୋରିଟି ର ସଫଳତା ବୟାନ କରେ। କେମିତି ସଫଳତା? ହେଡ଼ଲାଇନ୍ ଲେଖିବା ପୂର୍ବରୁ ଷ୍ଟୋରିକୁ ଭଲ ଭାବରେ ପଢନ୍ତୁ ଆଉ ବୁଝନ୍ତୁ, ଏଟା ନିର୍ଦ୍ଦେଶ କାହା ପାଇଁ? ସମ୍ପାଦକ ପ୍ରତି ନିର୍ଦ୍ଦେଶ। ପ୍ରଥମେ ଗୋଟିଏ ରଫ୍ ହେଡ଼ଲାଇନ୍ ଲେଖନ୍ତୁ, ତାପରେ ତା ଦେହରେ କିଛି ଶବ୍ଦ ଯୋଡ଼ି ହେଡ଼ଲାଇନ୍ ର ଶବ୍ଦ ସଂଖ୍ୟା ବଢ଼ାନ୍ତୁ। ନିର୍ଦ୍ଦିଷ୍ଟ ସଠିକ୍ ଶବ୍ଦ ବାଛନ୍ତୁ, କୋଉ ଶବ୍ଦଟିର ବ୍ୟବହାର କିପରି କରିବି, ପ୍ରତିଟି ଶବ୍ଦ ଗଣି ଗଣିକି ଲେଖନ୍ତୁ, କାରଣ ଯଦି ଗଣି ଗଣିକି ନ ଲେଖିବେ ଗୋଟେ ଏଡ଼େ ବଡ ଲମ୍ବା ହେଡ଼ଲାଇନ୍ ହବ। ଲମ୍ବା ହେଡ଼ଲାଇନ୍ ଯାହା ପୂର୍ବରୁ କହିଛି ଯେ ସ୍ପେସ୍ ଇଜ୍ ମନି ଫର୍ ନ୍ୟୁଜ୍ ପେପର। କର୍ତ୍ତୃବାଚକ କ୍ରିୟା ସହିତ ସୃଜନଶୀଳତା ଦେଖାନ୍ତୁ, ଭଲ ହେଡ଼ଲାଇନ୍ ନ ଲେଖିଲା ପର୍ଯ୍ୟନ୍ତ ସେଇଠି ଲାଗିବନି। ପ୍ରଥମ ସୋପାନ, ଷ୍ଟୋରିକୁ ଭଲ ଭାବରେ ପଢନ୍ତୁ। କେମିତି ଭଲ ଭାବେ ପଢିବେ? ଏମିତି ମୁଣ୍ଡ ତଳ କରି ଏମିତି ଏମିତି ବାଁରୁ ଡାହାଣୀକୁ ଡାହାଣୀରୁ ବାଙ୍ଗ ପଡ଼ିଯିବେ ନା? ଭଲ ଭାବେ ପଢିବା ଅର୍ଥ ତାକୁ ମନ ଧ୍ୟାନ ଦେଇକି ବାରମ୍ବାର କରି ପଢିବା, ଆଉ ତାର ଅର୍ଥକୁ ବୁଝିବା, ଇଣ୍ଟରନାଲାଇଜ୍ କରିବା, ବିଶେଷ ଧ୍ୟାନ ଦେଇ ପଢିବା। ଦ୍ୱିତୀୟ ସୋପାନ, ହେଡ଼ଲାଇନ୍କୁ ଗୋଟିଏ ବାକ୍ୟ ପରି ଲେଖନ୍ତୁ। ପ୍ରଥମେ ମନକୁ ଯେଉଁ ହେଡ଼ଲାଇନ୍ ଅଛି ତାକୁ ଲେଖିଛନ୍ତି, ତାପରେ ଯଦି ଠିକ୍ ଲାଗୁଛି ବା ନ ଲାଗୁଛି ତାକୁ ପରିବର୍ତ୍ତନ ପାଇଁ ଚିନ୍ତା କରନ୍ତୁ, ତା ଭିତରେ ଉପଯୁକ୍ତ ଶବ୍ଦର ବ୍ୟବହାର କରିକି ତାର ସମାଧାନର ବାଟ ବାହାର କରନ୍ତୁ। ନିର୍ଦ୍ଦିଷ୍ଟ ଶବ୍ଦ ନେଇକି ଖେଳନ୍ତୁ, ଯେମିତି କୌଣସି ସଭା ସମିତି ବା ଧାରଣା ସମ୍ପର୍କରେ ଖବର ଆମେ ଯେତେବେଳେ ପ୍ରକାଶ କରୁଛେ ସେତେବେଳେ କଣ କରୁଛେ ନା, ଅମୁକ ସଂସ୍ଥା ପକ୍ଷରୁ ଧାରଣା ବା ଅମୁକ ସଂଗଠନ ପକ୍ଷରୁ ବାର୍ଷିକ ଉତ୍ସବ, କିନ୍ତୁ ହେଡ଼ଲାଇନ୍ ତାକୁ ଯଦି ନ ଦେଇକି ଯୋଉ ଦାବି ପାଇଁ ଧାରଣା କରାହେଇଛି ସେଇଟା ଯଦି ଆମେ ଦବା କେଡ଼େ ସୁନ୍ଦର ଲାଗିବ। ଯଦି ସଂସ୍ଥାର ଓଡ଼ିଶା ବିକାଶ ପରିଷଦ 3ଟା ୱାର୍ଡ କିନ୍ତୁ ଏଡ଼େ ବଡ ଲାଇନ୍ ହେଲାଣି, ଏତେ ବଡ ଜାଗା ନେଲାଣି, ବା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ମଞ୍ଚ ଓଡ଼ିଶା ଗଣମାଧ୍ୟମ ସଂଗଠନର କର୍ମଚାରୀ ଅମଲା ସଂଘ, ଏଇ ଟାଇପ୍ର ଯଦି କିଛି ଏଡ଼େ ଏଡ଼େ ନାଁ ଦବା କେମିତି ପଢିବାକୁ ଭଲ ଲାଗିବ? ଆଗ ତ ପ୍ରଥମେ କର୍ତ୍ତା ଦେଇଦେଲେ, ତାପରେ ପୁଣି କର୍ମ ଆଣି ସେ କଣ ପାଇଁ ଅଟକିଛନ୍ତି, ତାପରେ ପୁଣି କ୍ରିୟା ସେ କଣ କରୁଛନ୍ତି, ସେଇଟା ଗୋଟେ କଥାଟେ ଭାବିଲେ। ତେଣୁ ଲାଇନ୍ଟେ ଲେଖିବା ଆମେ କେତେ ସଂଗଠିତ ଭାବେ ଲେଖିବାକୁ ପଡିବ ସେଇଟା ପ୍ରତି ଦୃଷ୍ଟି ଦେବା। ପ୍ରତିଟି ଶବ୍ଦ ଗଣି ଗଣି ଲେଖନ୍ତୁ, ଯୋଉଟା ଆରମ୍ଭରୁ କହିଛି ସେଟା ଏବେ ବି କହୁଛି, ସ୍ପେସ୍ ଇଜ୍ ମନି, ଅକ୍ଷର ଶବ୍ଦକୁ ବୁଝନ୍ତୁ, ଗଣି ଗଣିକି ଲେଖନ୍ତୁ। କର୍ତ୍ତୃବାଚକ କ୍ରିୟା ସହିତ ସୃଜନଶୀଳତା ଦେଖାନ୍ତୁ, କେମିତି ଲେଖିବେ? ଯଦି ଗୋଟେ ହେଡ଼ଲାଇନ୍ ଦୁର୍ବଳ ଲାଗୁଛି, ତାପରେ ଆପଣ ଭାବିଲେ ଯେ ଏଇଟା ଦୁର୍ବଳ ଅଛି, ତାହେଲେ ପାଠକଙ୍କୁ ସେ ଷ୍ଟୋରି ପଢିବାକୁ ଆଗ୍ରହ ହବନି। କାରଣ କଣ କରିବ ନା, ନିଜର ସୃଜନଶୀଳତା ବଢେଇ କର୍ତ୍ତୃବାଚକ କ୍ରିୟା ବ୍ୟବହାର କରିବ, ହେଡ଼ଲାଇନ୍କୁ ସୁଧାରି ହବ। ଗୋଟେ କର୍ତ୍ତୃବାଚକ କ୍ରିୟାର ବ୍ୟବହାର ଫଳରେ ପାଠକ ଅଧିକ ଆକୃଷ୍ଟ ହୁଅନ୍ତି। ଷଷ୍ଠ ସୋପାନ, ଭଲ ହେଡ଼ଲାଇନ୍ ନ ଲେଖିଲା ପର୍ଯ୍ୟନ୍ତ ସେଇଠି ଲାଗି ରହନ୍ତୁ, ଯୋଉଟା ମୁଁ କହିଥିଲି ଲାଗିକି କଣ, ସେ ଯୋଉଥିରେ ଆମେ ଟାଇପ୍ କରୁଛେ ବର୍ତ୍ତମାନ ତ ଟାଇପ୍ କରି ହେଡ଼ଲାଇନ୍ ତ ଲେଖିବାକୁ ପଡୁନା, ଆଉ ତ ହାତ ଲେଖା ଉଠିଗଲାଣି, ଲ୍ୟାପଟପ୍ ବା ଡେସ୍କଟପ୍କୁ ଏମିତି ମାଟି ବସିକି ଧରିକି ଏମିତି ଚାହିଁଥିବ ନା, କପି ଡେସ୍କରେ ଯୋଉ ଡେସ୍କରେ କପି ଏଡିଟିଂ କରାଯାଏ ବା ଆସିଥିବା ଖବରକୁ ଯୋଉଠି ଏଡିଟିଂ କରାଯାଏ ତାକୁ କୁହାଯାଏ କପି ଡେସ୍କ। କପି ଡେସ୍କରେ ଷ୍ଟୋରିକୁ ଗୋଟେ ଭଲ ଦୃଷ୍ଟିକୋଣ ନ ଦେଲା ପର୍ଯ୍ୟନ୍ତ ସମୟ ନଷ୍ଟ ହେବା ସହିତ ଗୋଟେ କଠିନ କାମ ଭଳି ଆମକୁ ଫିଲ୍ ହୁଏ, ଯୋଉଟା ଆମେ ଭାବୁ ଯେ ଗୋଟେ ଭଲ କାମ କରାଯାଉଛି, ଯେପର୍ଯ୍ୟନ୍ତ ଆମେ ତାପରେ ଘଷି ମାଜିକି ଚିକଣ ନ କରିଛେ ଆମକୁ ଭଲ ଲାଗିବ କି? ବାସନ ଧୀରେ ଉଦାହରଣ ଦଉଛି, ବାସନ ଯେତେବେଳେ ଆପଣ ଖାଇସାରିଲେ ବାସନ ଧୋଇବାକୁ ନଉଛନ୍ତି, କେତେଜଣ ବାସନ ଧୋଉନଥିବେ ମୁଁ ଜାଣିଛି, ତାଙ୍କ ମା ବା ତାଙ୍କ ଭଉଣୀ ବା ତାଙ୍କ ସ୍ତ୍ରୀ ଧୋଉଥିବେ, କିନ୍ତୁ ଆମେ ଯଦି ନିଜେ ବାସନ ଧୋଇବା, ଭାବନ୍ତୁ ଆମେ ନିଜେ ରୋଷେଇ କରି ରହୁଛେ ବା କେତେଜଣ ରୋଷେଇ ବି କରୁଥିବେ, ବାସନ ଧୋଇବାକୁ ହେଲା ବେଳକୁ ବାସନ ଧୀରେ ଗୋଟେ କଣ ଯଦି ଅଇଁଠା ଟିକେ ଲାଗିଥିବ, ଡାଲି ଟିକେ ବା ଚାଉଳ ଟିକେ କୋଉଠି ଲାଗିଯାଇଥିବ, ଆମକୁ ଭଲ ଲାଗେ କି? ନା ଭଲ ଲାଗେନି, କାରଣ ଆମକୁ ସଫା ସୁତୁରା ରହିବାକୁ ଭଲ ଲାଗେ। ସେତେବେଳେ କଣ କରିବା, ତାକୁ ରକଡ଼ି ରକଡ଼ି ଦରକାର ନଖରେ କରି ନହେଲେ ଚାମୁ ଜାଣି ଡଙ୍କି ବ୍ରେକ୍ କରି ତାକୁ ଆମେ ସଫା କରୁଛେ, ତା ଦେହରେ କଣ କହୁଛେ ଆଉ ଯଦି ନ ଛାଡ଼ିଲା, ତାୱା ଯଦି ହେଲା ନ ଛାଡ଼ିଲା କଳା ଲାଗିଯାଇଛି, ତାହେଲେ ତ ସରିଲା କଥା,
ଯେ ବାଲିକା ଜାଣି ପକାଅ, ତା ଦେହରେ ଭୀମ ଲିକ୍ୱିଡ ପକାଅ, ତା ଦେହରେ ସାବୁନ ଆଣିକି ପକାଅ, ସର୍ଫ ପାଣି ପକାଅ, ତାକୁ କଟା ଅର୍ଧରେ ରଗଡ, ତାକୁ ସେ ଯୋଉ ସୋପ ଅଛି ଲିକ୍ୱିଡ ଅଛି ଯାହା ପାରି ତାକୁ ରଗଡି ରଗଡି ତାକୁ ଚିକଣ କର। କାହିଁକି କାରଣ ସଫା ଦେଖ ସୁସ୍ଥ ଦେଖ ସମସ୍ତଙ୍କୁ ଭଲ ଲାଗେ। ସେମିତି ଗୋଟିଏ ଲାଗିକି ରୁହନ୍ତୁ ଯେପର୍ଯ୍ୟନ୍ତ ଆପଣ କାମ ନ ସାରିଛନ୍ତି, ନୂଆ ଦୃଷ୍ଟିକୋଣ ତାକୁ ବିଚାର କରନ୍ତୁ, ନୂଆ ଶବ୍ଦ ନେଇ ପୁଣି ଥରେ ଲେଖିବା ପାଇଁ ଭାବନ୍ତୁ, ନୂଆ ଶବ୍ଦର ପ୍ରୟୋଗ କରନ୍ତୁ, ଦେଖିବେ ସେ ଲାଇନଟା କମ୍ପ୍ଲିଟ ହବ। ତାପରେ ତାର କିଛି ପାରମ୍ପରିକ ନିୟମ ଅଛି। କଣ ପାରମ୍ପରିକ ନିୟମ? ଦିଟା କଥା ତା ଦେହରେ। ପ୍ରଥମ କଥା, ଗୋଟେ ବାକ୍ୟର ସଂଶୋଧକ ଓ ଶବ୍ଦକୁ ଏକାଠି ରଖ, କେବେ ହେଲେ କ୍ରିୟାକୁ ବିଭାଜନ କରନି। କେତେକ ସମ୍ପର୍କ କଣ କରନ୍ତି, ଏଇ ନିୟମଟାକୁ ବୋଝଲି ଭାବନ୍ତି, କିନ୍ତୁ ବୋଝ ଭାବିଲେ କଣ ହବ, ସେ କାମଟା ତ କରିବାକୁ ପଡିବ। ସେମାନେ କର୍ତ୍ତାଠାରୁ କ୍ରିୟାକୁ ଆଉ କ୍ରିୟାଠାରୁ କର୍ତ୍ତାକୁ ଅଲଗା କରିପାରିବେ ନାହିଁ। କେମିତି ଅଲଗା ହବ, ହବନି ନା। କର୍ତ୍ତା, କର୍ମ ଆଉ କ୍ରିୟା ତିନିଟା ଜିନିଷ ଆମେ ଛୋଟବେଳୁ ପଢିକି ଆସିଛେ, ତା ବ୍ୟତୀତ ଗୋଟେ ବାକ୍ୟ ସମ୍ଭବ କିପରି, ସେଇଟାକୁ ଆମକୁ ଭାବିବାକୁ ପଡିବ। ଆଉ ଶବ୍ଦକୁ ବାରମ୍ବାର ବ୍ୟବହାର କରନ୍ତୁ ନାହିଁ। ଗୋଟେ ଶବ୍ଦ ବାରମ୍ବାର କି ଯୋଉଟା ରହିଲା ହେଡ୍ଲାଇନ୍ସ ରେ ତାକୁ ରଖିଲେ, ଲିଡ୍ ବା ଇଣ୍ଟ୍ରୋରେ ରଖିଲେ, ତାକୁ ପୁଣି ଭିତରେ ବଡିରେ ରଖିଲେ, ପୁଣି କନକ୍ଲୁଜନ୍ ରଖିଲେ, କେତେ ବିରକ୍ତିଦାୟକ କହିଲେ। ମୁଁ ଯଦି ଗୋଟେ କଥା ଆପଣ 50 ଥର କହିବି, ଆପଣ କେତେ ଭଲ ଲାଗିବ, ବିରକ୍ତି ଲାଗିବ। ଯେମିତି ଆମ ବାପା ମା ସବୁବେଳେ ଆମକୁ କୁହନ୍ତି, ସକାଳୁ ଉଠ, ଯୋଗ ବା ବ୍ୟାୟାମ କର, ସଠିକ ସମୟରେ ନିଜର ବ୍ରେକଫାଷ୍ଟ ବା ପ୍ରାତଃ ଭୋଜନ ଗ୍ରହଣ କର, ତାପରେ କଣ କରିବ ନା ପାଠ ପଢ, ଆଉ ଠିକ ସମୟରେ ରାତିରେ ଶୁଅ, ଟିଭି ଦେଖନି, ଏଇସବୁ ପଢିବ। ବାରମ୍ବାର କି ସେମାନେ କୁହନ୍ତି, ଆମକୁ ଶୁଣିବାକୁ ବିରକ୍ତି ଲାଗେ, କିନ୍ତୁ ମନ ଭିତରେ ସେଇଟା ଆସୁଛି ନାଇଁ ବିରକ୍ତି କଲେ ଏଇଟା ଆମ ପାଇଁ ଉପଯୋଗୀ। ସେହିଭଳି ସମ୍ପାଦକଙ୍କୁ ଏଇ ଦୁଇଟା କର୍ମ ବିରକ୍ତି ଲାଗୁଥିଲେ, ଏଟାକୁ କରିବାକୁ ବାଧ୍ୟ, କାରଣ ସେଇଟା ହିଁ ତ ମୂଳ ଫଣ୍ଡା, ତାକୁ ନେଇକି ତ ଆମେ ଆଗକୁ ଯିବା, ନେକ୍ସଟ ଜିନିଷ ଆସିବା ବା ପରବର୍ତ୍ତୀ ଜିନିଷ। ଉଦ୍ଧୃତି ଆଉ ଯୋଗ୍ୟତାଟା ବ୍ୟବହାର କର, କେମିତି ନା ଏଇଟା ଅଧିକ ଗୁରୁତ୍ୱପୂର୍ଣ୍ଣ ପାରମ୍ପରିକ ନିୟମ। ଏଇଥିରେ କଣ ହବ ନା, ସୂଚନାରେ କେତେକ ବ୍ୟକ୍ତିଙ୍କୁ ଅତି ଖରାପ ଭାବରେ ଚିତ୍ରଣ କରେ, ଏତେ ଗୋଟେ ଖବରରେ ଖରାପ ଭାବରେ ଚିତ୍ରଣ କରେ, ସେଭଳି କେବେ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ସାମ୍ବାଦିକ ମାନେ ନିଜ ମନ୍ତବ୍ୟକୁ ଉଦ୍ଧୃତି କଲାବେଳେ କଣ ହୁଏ, ଗୋଟିଏ ତାଙ୍କର ଯଦି କାହା ଉପରେ ରାଗ ଅଛି, ସେ କଣ କରେ, ଗୋଟେ ଚରିତ୍ରକୁ ବା ଗୋଟେ ଅନୁଷ୍ଠାନକୁ ବା ଗୋଟେ ବ୍ୟକ୍ତିବିଶେଷକୁ ଅତି ଖରାପ ଭାବେ ଚିତ୍ରଣ କରିଥାନ୍ତି। ଆମେ କଣ କରିବା, ଆମର ଯେତେବେଳେ ସମ୍ପାଦକ ହବା, ସମ୍ପାଦକର ମୁଖ୍ୟ କାମ ହଉଛି ସେ ଖବର ଭେରିଫିକେସନ କରିବା, ବିଭିନ୍ନ ସୋର୍ସରୁ ଆଣିସାରିଲା ପରେ ସେମିତି ଯଦି ଦବା, ତାହେଲେ ଜାଣିପାରିବା ଯେ ଖବରକାଗଜରେ ଏଟା ନିଜର ମତ ନୁହେଁ, ଏଟା ହଉଛି ସାମ୍ବାଦିକଙ୍କ ନିଜ ମନ୍ତବ୍ୟ ବା ମନ୍ତବ୍ୟ। ହେଡ୍ଲାଇନ୍ ଆଉ ଶିରୋନାମା ଲିଖନ ମୁଖ୍ୟ ଆଧାର କଣ କଣ ଆଧାର ନା, ଅତୀତର ଘଟଣାକୁ ବର୍ତ୍ତମାନ କାଳରେ ଲେଖିବା, ହେଡ୍ଲାଇନରେ ସହାୟକ କ୍ରିୟାକୁ ଛାଡ଼ିଦେବା, ଭବିଷ୍ୟତର ଘଟଣା ପାଇଁ କର୍ତ୍ତା ନିରପେକ୍ଷ କ୍ରିୟାର ବ୍ୟବହାର କରିବା, ଏ ଆନ୍ ଦି ଏଗୁଡ଼ାକର ବ୍ୟବହାର ଜମା କରିବା ନାହିଁ, ହେବାକୁ ଥିବା ଘଟଣାର ବର୍ଜନ କରିବା। ଆମେ ଲେଖିବା ଏଠି ହେବାକୁ ଅଛି, କେମିତି ଲାଗିବ, ଶୁଣିବା ଭଲ ଲାଗୁଛି, ଲାଗିବ ନାହିଁ। କହିବାକୁ ଥିବା କଥାକୁ ଛାଡ଼ନ୍ତୁ। ତାପରେ କଣ ଆସିଲା ନା, ଉଦ୍ଧୃତି ବିବରଣ ସୂଚକ ଯୋଉଟା କମା ସେମିକଲନ୍ ହାଇପେନ୍ ଏଗୁଡ଼ାକ ବ୍ୟବହାର କରି ସେଗୁଡାକ ଲେଖିଲେ ଭଲ। ପ୍ରତିଶ୍ରୁତି ସରକାରୀ ନୀତି ବ୍ୟତୀତ ଅନ୍ୟ କୌଣସି କଥାକୁ ଉଦ୍ଧୃତ କରି ଲେଖିବା ଲେଖିଲେ ଭଲ, କିନ୍ତୁ ଘୋଷଣା କଲେ ମତାମତ ଦେଲେ ଏମିତି ଲେଖିଲେ ଭଲ ଲାଗେ ନାହିଁ ବା ରହିବା ଉଚିତ ନୁହେଁ। ସଂଯୋଜକ ଅବ୍ୟୟପଦ ସହିତ ବିରାମ ଚିହ୍ନକୁ ମଧ୍ୟ ବଦଳେଇ ଦିଅନ୍ତୁ। ଗୋଟେ ଉଦ୍ଧୃତିମୂଳକ ବାକ୍ୟରେ କମା ସେମିକଲନ୍ ହାଇପେନ୍ ଭଳି ଚିହ୍ନ ଗୁଡିକ ହଉଛି କଣ ନା, ସଂଯୋଜକ ଅବ୍ୟୟପଦ, ତାକୁ କଣ କରିବା, ଏଗୁଡାକୁ ବଦଳେଇ ଦେଇପାରେ। ବିଶେଷ ପଦକୁ ଯୋଡ଼ିବା ପାଇଁ କମାର ବ୍ୟବହାର ମଧ୍ୟ କରିପାରିବା। ସବୁବେଳେ ଗୋଟେ କଥା ମୁଁ ଏଥିରେ କହିଦଉଛି, ସବୁବେଳେ ଛୋଟ କ୍ରିସ୍ପି KISS କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସ ନୁହେଁ, ଇ ପିଓର ସେଣ୍ଟେନ୍ସ ସର୍ଟ ଆଣ୍ଡ ସିମ୍ପୁଲ KISS। ଏଇ ଗୋଟେ କହିଥିଲି ଛକ ସୂତ୍ର, ଆଉ ଗୋଟେ ହଉଛି କି ସୂତ୍ର, ଏଇ ଦୁଇଟା ଜିନିଷକୁ ଆପଣ ସବୁବେଳେ ହାତରେ ବାନ୍ଧିକି ରଖନ୍ତୁ। ଦେଖିବେ ଏଇ ଦୁଇଟା ମନ୍ତ୍ର ଧୀରେ ଧୀରେ ଦେଖିବେ, ଆଉ ତିନିଟା ଚାରିଟା ମନ୍ତ୍ର ଆପଣଙ୍କୁ ଦେଇଦେଇଥିବି, ମନ୍ତ୍ର ବଳରେ ଆପଣ କଣ କରିବେ, ଯନ୍ତ୍ରପାତିରେ ଲାଗିକିରି ଲୋକଙ୍କୁ ନିଜର କରିନେବେ, ଗଣତନ୍ତ୍ରର ବ୍ୟବହାର କରିବେ। ସଂଖ୍ୟା ପାଇଁ ଅକ୍ଷରର ବ୍ୟବହାର, ବେଳେବେଳେ କଣ ହୁଏ ନା, ଖବରକାଗଜ ହେଡ୍ଲାଇନ୍ର ବ୍ୟାକରଣ ଅନୁଯାୟୀ ହେଡ୍ଲାଇନ୍ରେ ସଂଖ୍ୟାର ଭୁଲ ଲିଖନ ହେଇଥାଏ, ସେଭଳି କେବେ କରିବେ ନାହିଁ, ଅକ୍ଷର ପରିବର୍ତ୍ତେ ସଂଖ୍ୟାର ବ୍ୟବହାର ସବୁବେଳେ କରିବେ। ତାପରେ ଆସୁଛି ଇଣ୍ଟ୍ରୋ ବା ଲିଡ୍ ବା ଉପକ୍ରମ। ଆମେ ଛୋଟବେଳେ ଲେଖିଛେ ଏସେ, ଏସେ ଲେଖିଲା, ଗାଈର ଆତ୍ମକାହାଣୀ ଲେଖିଛେ, ରଥଯାତ୍ରା ଲେଖିଛେ, ବର୍ଷାକାଳ ଲେଖିଛେ, ବିଭିନ୍ନ ଏସେ ଆମକୁ ଛୋଟବେଳେ କୁହାହେଇଛି ଲେଖିବା ପାଇଁ, ରଚନା ଏସେ ବା ରଚନା। ସେତେବେଳେ କଣ ହୁଏ ନା, ଗୋଟେ ଉପକ୍ରମ, ବର୍ଣ୍ଣନା, ଉପସଂହାର, ତିନିଟା ଜିନିଷ। ସମ୍ପାଦନା କରନ୍ତୁ, ଶିରୋନାମା କିପରି ପ୍ରସ୍ତୁତ କରାଯାଇଥାଏ, ହଁ କଥା ସେଇଟାକୁ ଟିକେ ତମେ ତରତରରେ କହିଦେଲ, ପିଲାମାନଙ୍କୁ ଆଉ ଥରେ ଟିକେ ସର୍ଟ ଫର୍ମଟା ଭଲକି ବୁଝେଇ ଦିଅ। କିସ୍ ମେଥଡ୍‌ଟା ତ ସାର୍, ହଁ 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 କିସ୍ ମେଥଡ୍, ହଁ ହଁ କିସ୍ ମେଥଡ୍ ହଉଛି
KISS, keep it short and simple, ছোট বা ক্ষুদ্র আউ সরল বাক্যর ব্যবহার মু আগুরু কইছি যে গণি গণিতের শব্দর ব্যবহার করা যিব আর তাকে সরল বাক্য লেখা যিব যদি যৌগিক জটিল বাক্য বা কম্পাউন্ড বা কমপ্লেক্স সেন্টেন্স লিখিবা তাকে বুঝিয়াকু তো ওইতে অড়বা পড়িবা কোড়বা প্রথম কথা কো দেখুছি আমি গোটে জিনিস আগে তো দেখুছে খবর কাছে মুখ্য কথা কো দেখুছে দেখিলা ভিতরে তারপরে আমি সেটু পড়ুছে পড়লা ভিতরে আমি তাকে বুঝুছে তিনিটা প্রসেস যদি আমাকে সেইটি প্রথম প্রসেস রু যদি বা প্রথম সোপান যদি আমাকে কষ্ট লাগলে বা ক্রিটিকাল লাগিলা আমি দ্বিতীয় তৃতীয় আড়ু যা কী যাবানি তেমন তার অর্থ গোটি জিনিস আমি ধ্যান দেওয়া ছক সূত্রটা দেখিব তারপরে নেক্সট কোণ হচ্ছে না নেক্সট হচ্ছে কিপ ইট শর্ট অ্যান্ড সিম্পল ক্ষুদ্র বা সরল বাক্য লিখ আসাইনমেন্ট ডেস্ক কার্যক্রম স্যার সে বিষয়ে কিছু কুহতু কুচি কুচি আমি আসছে টিকি পরে ডিসকশন বোধ স্যার আজ বোধ সময় আমি দৌড়ুছি ନାଇଁ ନାଇଁ ତମେ ତମେ ଆଦୌ ବ୍ୟସ୍ତ ହୁଅନି ବା ଚାଟ୍ ବକ୍ସ ତମେ ଦେଖନି ମୁଁ ଯେତେବେଳେ କହିବି ଚାଟ୍ ବକ୍ସ ଦେଖ ସେତେବେଳେ ତମେ ଚାଟ୍ ବକ୍ସ ଦେଖିବ ମତେ ଲାଗୁଛି ସାର୍ ସମୟ ବୋଧେ ଆମ ଆଗରେ ଦୌଡି ଯାଇଛ ଆମେ ପଛେଇ ଯାଇଛେ ନାଇଁ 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 ତମେ ତମେ ଆଗରେ ଦୌଡୁଛ ସମୟ ପଛରେ ରହିଯାଇଛି କିନ୍ତୁ ତମେ ଏତେ ଫାଷ୍ଟ ଦୌଡ଼ନି ବାବୁ ଥକି ଗଲଣି ସମ୍ବିତ ଟିକେ ବ୍ରେକ୍ ନେଇଛନ୍ତି ମୁଁ ବିଦ୍ୟାର୍ଥୀମାନଙ୍କୁ ଜଣାଇଦେବା ପାଇଁ ଚାହେଁ ଯେ ଆପଣମାନେ ଦେଖନ୍ତୁ କେତେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଜାଣିପାରିଲେ ଏ ସବୁ ଆପଣମାନଙ୍କ ଭିତରେ କେତେ ତ୍ରୁଟି ଥିବ ଗୋଟିଏ ପ୍ରକୃତ ଶବ୍ଦଟିଏ ବ୍ୟବହାର କରିବେ କର୍ତ୍ତା କର୍ମ କ୍ରିୟା କିପରି ଭାବରେ ବ୍ୟବହାର କରିବେ ଏବଂ ଲେଖାଟି କିପରି ଆକର୍ଷଣ କରିବେ ଲେଖାଟି କିପରି ମନଲୋଭା କରିବେ ଏସବୁ ଲିଖନ କୌଶଳ ଭିତରେ ସମ୍ବାଦପତ୍ର ସମ୍ପାଦନାର କର୍ମ ରହିଛି ତେଣୁ ମୁଁ ଭାବୁଛି ଆପଣମାନେ ବୁଝିପାରିଲେ ଏବଂ ଯେଉଁ ପ୍ରସଙ୍ଗ ଗୁଡ଼ିକ ବୁଝିପାରିନାହାନ୍ତି ସେଗୁଡ଼ିକ ଦୟାକରି ଆପଣ ଚାଟ୍ ବକ୍ସରେ ଲେଖନ୍ତୁ ଆମେ ଆଉ ପାଞ୍ଚ ଆଉ ଦୁଇ ତିନି ମିନିଟ୍ ପରେ ମୁଁ ସମ୍ବିତକୁ କହୁଛି ସେ କନକ୍ଲୁଡ୍ କରିବେ ଆଜିର ଚର୍ଚ୍ଚା ଏବଂ ଆଉ ଦୁଇ ତିନି ମିନିଟ୍ ପରେ ଆପଣମାନଙ୍କର ପ୍ରଶ୍ନ ଗୁଡ଼ିକ ଆଲୋଚନା କରାଯିବ ତେଣୁ ଯେଉଁ ବିଦ୍ୟାର୍ଥୀମାନଙ୍କର ମନରେ କିଛି ସଂଶୟ ଏପର୍ଯ୍ୟନ୍ତ ପଢ଼ା ହେଇଥିବା ପାଠ ସମ୍ପର୍କରେ ରହିଯାଇଛି ମୁଁ ଅନୁରୋଧ କରିବି ସେମାନେ ଚାଟ୍ ବକ୍ସରେ ପ୍ରଶ୍ନ ଦିଅନ୍ତୁ ସମ୍ବିତ ମୋ ଘଣ୍ଟାରେ 4:52 ତମ ଘଣ୍ଟାରେ 4:52 ତାହେଲେ ଆମେ ଆଉ 3-4 ମିନିଟ୍ ପଢିବା ତମେ ପଢେଇବ ତାପରେ ପିଲାମାନଙ୍କ କଥା ଶୁଣିବା ତେଣୁ ଆଜି ଆଉ ବେଶୀ ଆଗକୁ ଯାଅ ଯିବାନି ହଁ ଠିକ ରାଇଟ୍ ଆଜ୍ଞା ଆମେ ଶିରୋନାମା ତ ପଢିଯାଇଛେ ସେ ଇଣ୍ଟ୍ରୋ ପାଖରେ ଅଟକି ଯାଇଛେ ଇଣ୍ଟ୍ରୋ ଏତେ ଭେରାଇଟି ଅଛି ଆଉ ତାକୁ ମାନେ ଏକ୍ସପ୍ଲୋର କରିବା ଏତେ ଶୀଘ୍ର ସହଜ ନୁହେଁ ତେବେ ମୁଁ ଶିକ୍ଷାର୍ଥୀ ମାନଙ୍କ ଉଦ୍ଦେଶ୍ୟରେ କିଛିଟା ଜିନିଷ ରଖିଥିଲି ଯୋଉଟା ମୁଁ କ୍ଷମା କରିବି ଯୋଉଟା ମୁଁ ବର୍ତ୍ତମାନ ଦେଖିବାକୁ ଚାହୁଁଛି ଯେ ମୁଁ କହିଥିଲି ଟିକେ ପୂର୍ବରୁ ଯେ ଆପଣମାନଙ୍କୁ କିଛିଟା ଜିନିଷ ଦେଖେଇବି ଯୋଉଟା ଆପଣମାନେ ନିହାତି କାମରେ ଲାଗିବ ପ୍ରଶ୍ନ ଥିଲା ଷ୍ଟାଇଲ ସିଟ୍ ବା ଷ୍ଟାଇଲ ବୁକ୍ ସେଇ ଜିନିଷଟା ଆପଣମାନଙ୍କୁ ବର୍ତ୍ତମାନ ଦେଖିବାକୁ ଚାହୁଁଛି ମୁଁ ଜାଣିନି ଯେ ତକନିକି ବା କାରିଗରୀ ବିଦ୍ୟା ମତେ କେତେ ସପୋର୍ଟ କରିବ ବା ଇଣ୍ଟରନେଟ୍ ମତେ କେତେ ସପୋର୍ଟ କରିବ ନା ସମ୍ବିତ ଆମେ ଅପେକ୍ଷା କରୁଛୁ ତମେ ତାକୁ ଦେଖାଅ କାହିଁକି ଏହା ମୋର ମଧ୍ୟ ଅନୁରୋଧ ହେଲା ତୁମକୁ ଯେ ଷ୍ଟାଇଲ ସିଟ୍ ଆଜି ପିଲାଙ୍କୁ ନିଶ୍ଚୟ ଦେଖେଇବା ସାର୍ ସାର୍ ହଁ ହଁ ତମେ ଦେଖାଅ ଆମେ ଅପେକ୍ଷା କରୁଛୁ ମୁଁ ତମକୁ ଅନୁରୋଧ କରିଥିଲି ଷ୍ଟାଇଲ ସିଟ୍ ଆଜି ପିଲାଙ୍କୁ ଦେଖେଇବା ବୋଲି ଆଜ୍ଞା ଆଜ୍ଞା ସାର୍ ମୁଁ ନେଇ ଆସିଛି ବର୍ତ୍ତମାନ ମୁଁ ଦେଖାଉଛି ବୋଧେ ସାର୍ ମୋର ସ୍କ୍ରିନ୍ ଦେଖିପାରୁଛନ୍ତି ଆପଣ ମାନେ ମୁଁ ଦେଖୁଛୁ ଷ୍ଟାଇଲ ସିଟ୍ ଆସିନି ହ୍ୟାଲୋ
राजन कुमार प्लीज टिके ए समय रे केही टिके निजो को प्रेजेंट करंतुनी मु अनुरोध करूछि बर्तमान आपण मान को उद्देश्य रे प्रस्तुत हला स्टाइल शीट आपण ने देखि पाछंती शेयर हला हां देखा होछि देखा जाउछि संबित देखा जाउछि ठीक अछि मु आपण मान को पको माउस देखि पर मनिषर दिटा कान थाए दिपटे दिटा इपी लिखाई इपी दि साइड पेपर दि साइड मार्क करते बेले बेले छोट छोट खबर इंगित दि जिनस इपी जगार एडवर्टाइजमेंट विज्ञापन भी स्थानित तो कर जो खबर कागज नाम मास्टेड अच्छी मुझे जूम कर दूसरी ये बर्तन आप देखते खबर कागज नाम मास्टेड जोटा समाज संवाद धरित्री प्रगति आदि प्रमेय नीति दिन प्रतिदिन ओडिशा भास्कर जहाँ भी आम बर्तमान खबर कागज पढ़ुचे टाइम्स ऑफ इंडिया दि हिंदू जहाँ भी पढ़ुचे से लिखा हुए खबर कागज नाम मास्टेड जगार इपी जो कही सारी स्थान तारीख सूची ये तले लंबा आप देख पार समस्ते हेलो हाँ सर देखा जाओ जी सर हाँ स्थान तारीख सूची जो अच्छी को एडिशन कौटू छपा हो तार तारीख कौ दिन छपा से सब गुड़ी निर्धारित होखाई थाएर आस फोटो संलग्न खबर फोटो रिलेटेड न्यूज संलग्न खबर जहाँ भी किसी अच्छी एमती चारिटा यहाँ विभिन्न अनुष्ठान तरफ विभिन्न संस्थापी अलग अलग डिजाइन कराए बर्तन आसक स्तंभ इंडिविजुअल खबर जोटा से सैड्रे गोटे बक्स भर रखा तापर प्रथम खबर एटा बाम पटु लेआउट आसुची तेणु लेखागला बाम पटु दीटा फोटो रहिबो दीटा कलम रहिबो मुख्यांश तापर एटी द्वितीय पृष्ठा लेखंतु बोली एटे देखा जिवो एटा गोटे बॉक्स न्यूज बॉक्स भीतर थिबार आना बॉक्स न्यूज तापर आसला प्रथम खबर डाहाण एटा प्रथम खबर बाम ता माने गोटे न्यूज पेपर रे गोटे डाहाण को गोटे बाम को थिबा खबर आमे देखिले तापर आसी जिवा सेही पेज रे आउ टिके तळकु मझी खबर सेंती गोटे फोटो ता तीन कलम न्यूज जो जो गार देखते से गोटे गोटे कलम स्तंभ एकक स्तंभ विशिष्ट खबर ये देखु देखी पार्टी मझी खबर द्वितीय पृष्ठा देखते तार विशेष बरणी पुणी गोटे छोटिया न्यूज एकक स्तंभ विशिष्ट खबर सेमती मझी खबर एकक स्तंभ विशिष्ट खबर आपत सजे पारे सेमती रही आसला व्यंग चित्र कार्टून कार्टून टेक्स्ट रहा गोटे ड्रइंग गोटे टेक्स्ट रहा प्रथम पेज रज्ञापन यहाँ थी प्रथम पेज र डिजाइन तापरे आछि मु सेकंड पेज को इतना भी से समान जिनस अछि गोटे एडिटोरियल कलम मुझे देखा केमती क्या कौटा चिन्हे केमती एडिटोरियल कलम भालु देखी भयभीत हे ना यहाँ हूँ गुरुवार अक्टोबर 3, 2013 रो एडिटोरियल कलम एडिटोरियल कलम एडिटोरियल पेज रखाए अशोक प्रधान दयाकर आप माइक को मिट कर अभिनंदन बाबू धन्यवाद पढ़ी पार समस्ते भालू बोली मुद्रास्फीति ह्रास गोटे घटना थी गोटे ना दी जा भालू बोली से खबर टी एटर प्रकाशित होता गोटे एडिटोरियल आ गोटे खबर आप देखा चाहिए बैनर हेडलाइन होता देखु बुले दो चे अपन मन को लगी देखो रूसियो नाटक दि बेस्ट दर्शक विभोर
এটি গোটে খবর আপনি দেখলে আদের কলম আপনি দর্শাই দেউছি কেতটা কলম আদের রয়েছে প্রথমটি যোটি মাউস রাখিছে আপনি দেখি পারতিবে সেটা হচ্ছে গোটে কলম দ্বিতীয় কলম তৃতীয় চতুর্থ পঞ্চম পাঁচটা কলর কলম বিশিষ্ট বা পঞ্চ স্তম্ভ বিশিষ্ট গোটিয়ে খবর উপরে যোটা রইলা সেটা হল হেডলাইনস এটি যোটা ফটো উপরে মু দেখুছি বুলাউছি মাউস সেটা হল ফটো ফটো তলরে কোটি ঘটনা ঘটিলা না ইন্টারন্যাশনাল থিয়েটার ফেস্টিভাল দ্বিতীয় সন্ধ্যা তারপরে এটি আপনার দেখি পাত্র আউ টিকে বড় করে দেউছি ডিটেলস রে আপনাকে নেউছি সম্বিত তাকে টিকে ফুল স্ক্রিন কর দিও হ্যাঁ স্যার ফুল স্ক্রিনিং করে দেবো টিকে বড় আকারে মু দেখে দেবো স্যার হ্যাঁ এটি বর্তমানে আপনার দেখি পাচ্ছেন যে লেখা আছে কটক কমা 2/10 ই মি স আসলা প্রথম লাইন সে কটক লেখালা সেটা হচ্ছে প্লেস কমা 2/10 হচ্ছে তারিখ ই মি স হচ্ছে ইস্টার্ন মিডিয়া সংবাদ এই টোটাল কটক ঠার ই মি স পূর্ণচন্দ্র কলম যাই যা বি কিছু তাকে কুয়া যায় ডেট টাইপ আকু বেশি পড়াইলে আমি সাংবাদিকতা আড়কু যা সাহিত্য পড়িবানি তেমন আমি বেশি আগু যাবানি তবে লিড বা ইন্ট্রো যে প্রথম কথা হতলে গোটিয়ে খবর প্রথম স্যার সম্বিত প্রকৃতরে মু টিকে নেবা পাই চাউচি প্রিভিলেজ মোর বিদ্যার্থী মানকু মু টিকে প্রিভিলেজ দেবা পাই চাউচি স্যার মোর এই যে পাঠ্যক্রমটা রখা হাইছি মু সমতে শুনি পারছ তুই হ্যাঁ এই যে পাঠ্যক্রমটা বিদ্যার্থী মানে এই যে পাঠ্যক্রমটি রখা হাইছি এইটা কো আপনকর মূল বেস হিসাবরে দিয়া হাইছি প্রকৃতরে আপন মানে এমএ স্নাতকোত্তর ওড়িয়া ওড়িশা রাজ্য মুক্ত বিশ্ববিদ্যালয়ে পড়িবা সহিত মধ্যে কোন পড়ি পারিবে এই বিষয়ে সঞ্জিত তুমি কো সম্বিত সাংবাদিকতা গণমাধ্যম বা গণমাধ্যমর বিভিন্ন বিষয় যেমতি কি সার্টিফিকেট ইন ডিপ্লোমা সার্টিফিকেট ইন জার্নালিজম এন্ড মাস কমিউনিকেশন সিজেএমসি সেটা 6 মাসের কোর্স আর তা সহিত আপন পড়ি পারিবে ডিপ্লোমা ইন জার্নালিজম এন্ড মাস কমিউনিকেশন তা সহিত ব্যাচলর ইন জার্নালিজম এন্ড মাস কমিউনিকেশন তা সহিত মাস্টার্স ইন জার্নালিজম এন্ড মাস কমিউনিকেশন আপন এই চারিটি সহিত মিডিয়া ম্যানেজমেন্ট বলে গোটে অছি গণমাধ্যম পরিচালনা আর তা সহিত মাল্টিমিডিয়া গোটে অছি এ সমস্ত পাঠ আপন ঘরে থাই পড়ি পারিবে ও গুণাত্মক অধ্যয়ন করি পারিবে এবং বৃত্তিগত জীবনকু প্রবেশ করি পারিবে মো কইবার অর্থ তেলা ইয়া এইতবে মু শ্রীমান সম্বিত কু ডাকিছি আপন মানে এই স্যার ধন্যবাদ স্যার আপন গোটি বড় কথা কইলে যাহা আমার প্রধানমন্ত্রী শ্রীযুক্ত নরেন্দ্র মোদী বহু দিন কই আসছেন যে আত্মনির্ভরশীল ভারত আত্মনির্ভরশীল ভারত আমি আমি নিজে যেতে নির্ভরশীল হবা সেইটা হি আত্মনির্ভরশীল ভারত হইযিব কিপরি হব না এই সব যে স্কিল বেসড কোর্স গুলা যেটা আম ওড়িশা রাজ্য মুক্ত বিশ্ববিদ্যালয়ের অতি নিম্ন কোন কইবি অতি উচ্চমানর শিক্ষা কিন্তু অতি কম পয়সার আপনার পাখে পৌঁছি পারছি যদি আপনার সেই স্কিল বেসড কোর্স গুড়ি আপনাই পারিবে তাহলে আপনার খুব শীঘ্র আপনার যাইকি গোটিয়ে গণমাধ্যম সংস্থার কাম পাইপারে আর গণমাধ্যম সংস্থার ওড়িয়া ভালোভাবে শিখিবা ওড়িয়া জাঁথিবা ব্যক্তির আদর বহুত ঢের সেটা আমি সমস্ত উপলব্ধি করছে যদি উপলব্ধি করি মু আপনার মানুষ উদ্দেশ্যে এটা আজ খোলিকি বি কই দেছি সম্বিত স্যার সম্বিত তুমি টাইম নিও আম বিদ্যার্থী মানুষ টিকে বুঝাই দিও যে আমার ওড়িশা রাজ্য মুক্ত বিশ্ববিদ্যালয়ের সাংবাদিকতা নেই যে বৃত্তিগত কোর্স গুড়ি অছি তাহা কেতে মূল্যবান ও তাহা সেমানকু কেতে সফলতা প্রদান করিব টিকে 5 মিনিট কুহ স্যার প্রথম কথা হচ্ছে এটা গোটে ফ্ল্যাগশিপ প্রোগ্রাম যেত আমার বিশ্ববিদ্যালয় স্টার্ট হয়েছিল বা যেত অয়মারম্ভ হয়েছিল বিশ্ববিদ্যালয়ের ভিত্তিপ্রস্তর স্থাপন হয়েছিল সেই সময় হি প্রথম কোর্স বা প্রথম প্রোগ্রাম আমি যেটা কইবা কার্যক্রম হিসাবে আরম্ভ হয়েছিল রুরাল ডেভেলপমেন্ট আর জার্নালিজম মাস কমিউনিকেশন আর সেবেঠার আজ পর্যন্ত সফল বহু সফলতার পাহাচ চড়ি আসছি আর এবে পর্যন্ত বহুত পিলা এবে পর্যন্ত বহুত শিক্ষার্থী আদর পড়ি লাভবান নেইছন্তি বহুত গুড়িয়ে গণমাধ্যম সংস্থার আম শিক্ষার্থী মানে যাইকি বহুত গুড়িয়ে উচ্চ পজিশনে অছন্তি আর যে মানে উচ্চ পজিশনে থাকি শিক্ষা লাভ করিবে নথিলে সেমানে মধ্যে আসিকি আম সহিত যোড়ি হইকি এই পাঠ্যক্রম সম্পূর্ণ করছন্তি আপন মানে এই যে এই দৃষ্টির বেনিফিসিয়ারি বা এই দৃষ্টি লাভ নেবে যেহেতু আপন মানকর স্নাতকোত্তর ওড়িয়া পাঠ্যক্রমরে গণমাধ্যম
ଜାଣିକିରି ସାର୍ ରଖିଛନ୍ତି ଏଥିଲାଗି ଯେ ଗଣମାଧ୍ୟମରେ ଆପଣମାନେ ଯେମିତି ନିର୍ଭରଶୀଳ ହେଇକି କାମ କରିପାରିବେ, ଆପଣମାନେ ୟାକୁ ପଢି ସାରିଲା ପରେ ଇମିଡିଏଟ ଆପଣ ଅନୁବାଦ ଘରେ ବସିକି ଅନୁବାଦ କରି ରୋଜଗାର କରିପାରିବେ। ଘରେ ବସିକି ସୃଜନ କର୍ମ ଗୋଟିଏ ଗୋଟିଏ କଲମ ଗୋଟିଏ ଗୋଟିଏ ଆର୍ଟିକଲ ଗୋଟିଏ ଗୋଟିଏ ଆଲେଖ ପ୍ରସ୍ତୁତ କରି ଆପଣ ଘରେ ବସି ରୋଜଗାର କରିପାରିବେ। ଆପଣ ଯେକୌଣସି ଗଣମାଧ୍ୟମ ସଂସ୍ଥା ପାଇଁ ଘରେ ବସି କାମ କରିପାରିବେ, କୌଣସି ଜାଗାକୁ ଯିବାର ଆବଶ୍ୟକତା ନାହିଁ। ଆପଣଙ୍କର ମୋବାଇଲଟିଏ ଆଉ ଓଡ଼ିଆ ସଫ୍ଟୱେୟାରଟିଏ ଡାଉନଲୋଡ ହେଇକି ରହିଥିବା ଦରକାର। ଆପଣଙ୍କର ଭିତରେ ଯୋଉ ନଲେଜ ଟି ଭଗବାନ ଦେଇଛନ୍ତି ସେ ନଲେଜ ଟାକୁ ଆହୁରି ଡେଭଲପ କରାନ୍ତୁ। ଯାହା ଡେଭଲପ କରିବା ପାଇଁ ଆଉ ଯୋଉ ଯାହା ବି ଦରକାର ସେ ଉତ୍ସ ତ ଆମ ପାଖରେ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ତରଫରୁ ଅଛି, ଆପଣ ଖାଲି ଆଭେଲ କରନ୍ତୁ। ଆଉ ସୂତ୍ର ମନ୍ତ୍ର ମୁଁ ତ ଦେଇଦେଲିଣି, ଆଉ କିଛି ସୂତ୍ର ମନ୍ତ୍ର ସାର୍ ଦେବେ, ତାକୁ ନେଇକିରି ଆମେ ପାଠ୍ୟ କରି ଆଗକୁ ଯିବା, ଆଉ ଏତେ ଆଗକୁ ଯିବା ଯେ ଯେ ଆମେ ସମସ୍ତେ ଯେମିତି କହିବେ ନାଇଁ ଏଇ ପାଠ୍ୟକ୍ରମ ଆମକୁ ଦିଶା ଦେଖେଇଦେଲା। କେହି ବି ମନରେ ଭାବନ୍ତି ନାହିଁ ଯେ ଓଡ଼ିଆ ସ୍ନାତକୋତ୍ତର ଓଡ଼ିଆ ପଢିକି ମୁଁ କରିବି କଣ, ମୋ ଭବିଷ୍ୟତ ଅନ୍ଧାର ହେଇଯିବନି ତ, ଏ ପ୍ରଶ୍ନ କେବେ ଯେମିତି କାହା ମନକୁ ନ ଆସୁ। ଓଡ଼ିଆ ସ୍ନାତକୋତ୍ତର ପାଠ୍ୟକ୍ରମକୁ ଏଭଳି ଭାବେ ପ୍ରସ୍ତୁତ କରାଯାଇଛି ଯେ ଆପଣ ମାନେ ଘରେ ବସିଲେ ମଧ୍ୟ ରୋଜଗାର କରିପାରିବେ, ଆର ଏଥିରେ ତିଳେ ସନ୍ଦେହ ନାହିଁ। ଆର ଉଦାହରଣ ଯଦି କହିବେ ମୁଁ ଆର ଉଦାହରଣ ମଧ୍ୟ ଦେଇଦେବି, କିନ୍ତୁ ଏଇଭଳି ପ୍ଲାଟଫର୍ମରେ ବା ଏଇଭଳି ମାଧ୍ୟମରେ ଉଦାହରଣ ଦବାଟା ତାଙ୍କ ସେ ବ୍ୟକ୍ତିବିଶେଷଙ୍କ ନାମ ନବାଟା ମୁଁ ଉଚିତ ମନେ କରୁନାହିଁ। ତମେ ଦିଅ କୁହ, କିଛି ନାହିଁ କିଛି ନାହିଁ, କୁହ କୁହ, ସମ୍ଭ୍ରମତା ରଖିକି କୁହ କୁହ। ନାଇଁ ସାର, କିଛି ଗଣମାଧ୍ୟମ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କ ନାମ ନବାଟା ସାର ଠିକ ହବ ନାହିଁ, ଗଣମାଧ୍ୟମ ସରକାର ସଂଶ୍ଲିଷ୍ଟ ଅଛନ୍ତି। ଆପଣ ସାର ଯଦି ପ୍ରଶ୍ନ ଗୁଡିକ ମତେ ବାଛି ଦେବେ ତାହେଲେ ମୁଁ ଟିକେ ସୁବିଧା ମନେ କରିବି, ନହେଲେ ମୁଁ ନିଜ ତରଫରୁ ମୁଁ ବାଛିବା ଆରମ୍ଭ କରିବି। ମୁଁ ଭାବୁଛି ପ୍ରଥମ ପ୍ରଶ୍ନ କିଏ କୋଉଠି କାହିଁକି ନେଇକି ତିଆରି ହେଇଥିଲା ସେଟା ତ ଆମେ ସରିଯାଇଛେ। ମୁଁ କହୁଛି ଶେଷ ପ୍ରଶ୍ନଟି ଆଗ ପଚାରୁଛି, ଖବରକାଗଜ ସମ୍ପାଦକକୁ ଅନ୍ୟ ସମ୍ପାଦକ ଅପେକ୍ଷାରେ ସମ୍ପାଦନା କରିବା ପାଇଁ ବହୁତ କମ ସମୟ ମିଳିଥାଏ, ବୁଝିପାରୁଛ? ଖବରକାଗଜର ସମ୍ପାଦକ ପୁସ୍ତକ ସମ୍ପାଦକ କମ ସମୟ ମିଳିଥାଏ, ତେଣୁ ଖବରକାଗଜ ସମ୍ପାଦନାରେ ତ୍ରୁଟି ରହିବାର ଆଶଙ୍କା ରହିଥାଏ। ତେବେ ଖବରକାଗଜର ସମ୍ପାଦକ କିପରି ହେବା ଦରକାର? ମୁଁ କହିଦେବା ପାଇଁ ଚାହୁଁଛି ଯେ ଖବରକାଗଜ ତ୍ରୁଟି ଶୂନ୍ୟ ଭାବରେ ବାହାରେ, ତ୍ରୁଟି ହେଲା ମାନେ ସେ ସମ୍ପାଦକ ଚାଲିଯିବ। ଠିକ ଅଛି ସମ୍ବିତ, ଚାକିରି ଯିବା ସହିତ ମୁଣ୍ଡ ଯିବାର ବି ସମ୍ଭାବନା ଅଛି, ସେଟା ମାନେ ଅତୀତରେ ଆମେ ବହୁତ ଖବର ପାଇଛେ ଯେ ଖବରକାଗଜର ସମ୍ପାଦକ ସମ୍ପାଦକଙ୍କ ଜୀବନ କେତେ ବିପନ୍ନ ଅବସ୍ଥାରେ ଥାଏ, ସେଟାକୁ ଆମେ ବୁଝିବା ଦରକାର ଯେ ଖବରକାଗଜ ତ୍ରୁଟି ଶୂନ୍ୟ କିଭଳି ହବ। ଆଉ ଗୋଟେ ଚମତ୍କାର ପ୍ରଶ୍ନ ଅଛି, ଆଜ୍ଞା, ଆସାଇନମେଣ୍ଟ ଡେସ୍କର କାର୍ଯ୍ୟ କଣ? ଆସାଇନମେଣ୍ଟ ଡେସ୍କ ହଉଛି ଆମେ ସମସ୍ତେ ଭାବେ ଗୋଟେ ଡେସ୍କ ବେଞ୍ଚ, ଯୋଉ ୱାର୍ଡ ସବୁ ଆମେ ୟୁଜ କରୁଛେ ସେଗୁଡା କିଛି ଖାଲି ମନକୁ ମାନେ ବଡ ବଡ ଦେଖେଇବା ପାଇଁ, ସେମିତି କିଛି ଗୋଟେ ମନ ଭିତରେ ନିଅନ୍ତିନି। ଆସାଇନମେଣ୍ଟ ଡେସ୍କ ଜଷ୍ଟ ଲାଇକ୍ ୟୁର ସ୍କୁଲ ଡେସ୍କ ବେଞ୍ଚ, ଗୋଟିଏ ବଡ ରାଉଣ୍ଡ ଟେବୁଲ ଭଳିଆ ବା ବିଭିନ୍ନ ସେପ୍ ର ବିଭିନ୍ନ ଅର୍ଗାନାଇଜେସନ ବିଭିନ୍ନ ସେପ୍ ରେ ଡିଜାଇନ କରି ରଖିଥାନ୍ତି। ଆସାଇନମେଣ୍ଟ ଡେସ୍କ ହଉଛି ସେଇଭଳି ଡେସ୍କ ଯୋଉଠି ଅନବରତ ବିଭିନ୍ନ ସଂସ୍ଥାର ବିଭିନ୍ନ ସ୍ଥାନର ବିଭିନ୍ନ ଅଞ୍ଚଳ ଭିତରେ ଖବର ଆସି ପହଞ୍ଚେ, ସେ ଖବର ଗୁଡିକ ସେଠି ସର୍ଟ ଆଉଟ କରି, ଯେମିତି ଆପଣ ଦେଖିଥିବେ ପୋଷ୍ଟ ଅଫିସ କେବେ ଯାଇଛନ୍ତି? ନ ଯାଇଛନ୍ତି ଯଦି ମନ ଭିତରେ ଭାବି ନିଅନ୍ତୁ ମୁଁ ଯାହା ଆପଣଙ୍କୁ ଭିଜୁଆଲାଇଜ କରିବାକୁ ଚାହୁଁଛି। ପୋଷ୍ଟ ଅଫିସ ରେ ଗୋଟେ ଥାକ ଭଳିଆ ଥାଏ, ତା ଦେହରେ ବିଭିନ୍ନ ଖୋଲ ଥାଏ, ସେ ଏରିଆ ୱାଇଜ ସେ ସବୁ ଚିଠି ବା ପତ୍ର ଗୁଡିକ ତା ଭିତରେ ଖଞ୍ଜି ଦିଅନ୍ତି। ସେଇଭଳି ଆସାଇନମେଣ୍ଟ ଡେସ୍କ ହଉଛି ସେଇଭଳି ଗୋଟେ ଡେସ୍କ ଯୋଉଠି ବିଭିନ୍ନ ଜାଗାରୁ ସମ୍ବାଦପତ୍ର ଆସିକି ରହିଯାଏ, ତାକୁ ଆସାଇନମେଣ୍ଟ, ସେଇ ସବୁ ଆସାଇନମେଣ୍ଟ ଗୁଡିକ ତାକୁ କପି ଗୁଡିକ ଏଡିଟିଂ କରିବା ପାଇଁ ତାକୁ ବିଭିନ୍ନ ଲୋକଙ୍କୁ ଆସାଇନ କରାଯାଏ, ଯେ ତୁ କହି ସରି ମୁଁ ତୁ କହିଲି ଯେ ଆପଣ ଜାତୀୟ ସମ୍ବାଦର ସମ୍ପାଦନା କରିବେ, ଆପଣ ଅନ୍ତର୍ଜାତୀୟ ସମ୍ବାଦର ସମ୍ପାଦନା କରିବେ, ଆପଣ ଆଞ୍ଚଳିକ ଭିତରେ ସମ୍ପାଦନା କରିବେ, ଆପଣ ସ୍ତମ୍ଭ ଗୁଡିକ ସମ୍ପାଦନା କରିବେ, ଆପଣ କାର୍ଟୁନ ସମ୍ପାଦନା କରିବେ, ଆପଣ କଲମ ଗୁଡ଼ିକ ସମ୍ପାଦନା କରିବେ, ଆପଣ ଏଡିଟୋରିଆଲ ସମ୍ପାଦନା କରିବେ, ଆପଣ ଯୋଉ ଅନୁଷ୍ଠାନ ଭିତ୍ତିକ ବା ଯୋଉ ଗୁଡାକ ଅଛି ଶିକ୍ଷାନୁଷ୍ଠାନ ଭିତ୍ତିକ ବିଟ୍ ଅନୁଯାୟୀ ଆମେ ବିଭିନ୍ନ ବିଟ୍ ଅନୁଯାୟୀ ତାକୁ ସବୁ ଡିଭିଜନ କରିଦେଇଛେ, ସେ ବିଟ୍ ଅନୁଯାୟୀ ତାଙ୍କୁ ଯୋଉ ଆସାଇନମେଣ୍ଟ ଗୁଡିକ ବଣ୍ଟା ଦେଇଥାଏ, ସେଇଟା ହଉଛି ଆସାଇନମେଣ୍ଟ ଡେସ୍କ। ଆସାଇନମେଣ୍ଟ ଡେସ୍କ ରେ ଆସାଇନମେଣ୍ଟ ଏଡିଟର ଜଣେ ଥାନ୍ତି, ଆସାଇନମେଣ୍ଟ ଡେସ୍କ ଅଣ୍ଡରରେ ଏଡିଟରଙ୍କ ଅଣ୍ଡରରେ କିଛି ସବ୍ ଏଡିଟର କାମ କରିଥାନ୍ତି, ଆଉ ସବ୍ ଏଡିଟରଙ୍କର ଏକ୍ସପିରିଏନ୍ସ ବହୁତ ଅଧିକା ଥାଏ,
सबेक्टर धीरे धीरे बढ़ी जूनियर सबेक्टर सीनियर सबेक्टर बेले बेले सीनियर सबेक्टर तर प्रमोशन लेकिन से एडिटोरियल डेस्क संभालती एडिटोरियल कंसल्टेंट भाव कम करती परवर्त स्टेज हूँ से वार्ता संपादक भाव कम करती परवर्त स्टेज से निजे संपादक होकर गोटे खबर कागज गोटे गुरुत्व दायित्व गुरु दायित्व बहन करती। धन्यवाद। आ गोटे प्रश्न अच्छी बहुत भल प्रश्न आईटा भी शेष प्रश्न खबर कागज संपादना करने समय शिरोनामा किपर भाव प्रस्तुत कर इंट्रोडक्शन तुम मूल कथा को दरकार अच्छे जेमती आम कही संवाद चयन विभिन्न मानक आम कथी से मानक को आधार कर छक सूत्र को आधार कर जो आर जो मंत्रा को आधार कर किस मेथड टा आधार करें खबर कागज संपादन कला गुरुत्वर सहित बहन करते तब प्रवेश पत्र मुझे प्रवेश पत्र हूँ आम खबर कागज हेडलैंस शिरोनामा तेनाली शिरोनामा लिखला बेले जहाँ गुड़िक पॉइंट गुड़ा कही छोट करवा कर्ता कर्मचारी प्रति ध्यान दवा जदि अनुवाद कर इंग्रज आणुचे से लाइन टाक विशेषकर ध्यान दवा तेज विभिन्न खबर विभिन्न प्रकार शिरोनामा प्रस्तुत हुए नट दैट कि गोटे खबर गोटे भेर राजनैतिक खबर जमी प्रस्तुत हम गोटे क्रीडाभित्तिक संवाद तार प्रस्तुत हम ना तेना विभिन्न खबर विभिन्न ढंग से प्रस्तुत करेंगे छोट करेंगे शब्दर माप जानवे स्पेस टाक ध्यान देवे शिरोनामा तो विभिन्न प्रकार अच्छे से विभिन्न प्रकार जो विचार कर गोटे हामर स्लामर हांगिंग इंटेंशन बैनर केत कथे गुडा कथ मुझे ना पूरा बावला भाया लगे आम खाली टिके विचार कर दे शिरोनामा हूँ मुख्य प्रवेश पथ मुख्य प्रवेश पथ को जिते सुंदर करवा जिते सबल करवा जिते सरल करवा जिते सुदृश करवा से लोक पाठ को आकृष्ट कर अरे संबित कहुन तुम मो बही पढ़ा बोल फल कि सर तुम से पिला को कही दियो ठीक है जे तुम मो बहीटा टिके पढ़ से मो क्लियर कही देछि बोली कह अच्छा सर एटी एटी तुमर अछि जे प्रायोगिक सांबादिकता एटा को प्रकाशन करैछन्ती ओडिसा बुक एम्पोरियम जोटा आपण छोट बेले बिलेई बही देखिथिबे गोटे बिलेईर चित्र हेतबो छबिल मधुबर्ण बोध से जे प्रकाशन संस्था से प्रकाशन संस्था एटा को करछन्ती एटा कटक प्रकाशन संस्था एटा 2014 रु प्रकाशित आटा को आपण मैंने देखिए पढ़ी पारे आ व्यतीत आमर तो ओडिसा राज्य मुक्त विश्वविद्यालय पाठक पाठक मान विद्यार्थी मान कहीदे संवादपत्र संवादपत्र संपादना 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 प्रक्रिया को लेकर आम बहुत गुड़िया रिपोर्टिंग केमती खबर चयन के सब जिन लेकिन बहुत गुड़े स्टडी मेटेरियल एस एल एम आम जर्नालीजम डिपार्टमेंट सांबादिकता विभाग या देखते बढ़िया लगे ना ना से गुडा को ओडिया रे अछि एवं ऑनलाइन अछि किनिया पई दरकार जिवार नै बाहर को जिवा दरकार सर ओडिया रे अछि हां मु सेई को ता कोछि परा से गुडी को वेबसाइट रे ओडिया रे उपलब्ध अछि पिला माने विद्यार्थी माने ताको पढ़ी परिवे आ स्वाति तमे पचारी छ खबर कागज संपादना केउ दृष्टि रु ग्रंथ संपादना टरु पृथक आज ये प्रश्न टी मु नौनी काहे कि ना आमे ग्रंथ संपादना संपर्क रे पढिनु आमे आसंता काली ग्रंथ संपादना संपर्क रे पढिबा परवर्ती पर्यायर संबित जिते बड़े आउ थे क्लास नापी आसबे से जब तुम संशय थी तेज से संशय से ही समय रे दूर करवा आज संबित को अनेक धन्यवाद आम गण से अच्छा घनश्याम बाबू अच्छा घनश्याम बाबू अच्छा कहतु पदे कहतु सर सर आज मैं शुणुली सर बहुत सुंदर भाव संबित सर तर जो संपादना विषय टी को अति प्रांजल भाव विद्यार्थी मान को बुझेली मु प्रथम सार को कृतज्ञता देवी एवं भर्चुआल क्लास मध्यम जो भाई भाव ज्ञानी गुणी साहित्यिक आम भर्चुआल क्लास रे विद्यार्थी मान प्रत्यक्ष भाव शुणी पार देखी पार्टी मुझे धन्यवाद देवी सर क्षीर सर को डॉक्टर क्षीरोद चंद्र बेहरा सर को धन्यवाद देवी एवं आज क्लास बहुत सुंदर थिला बहुत उपादेय थिला एवं मु आशा करे हमर विद्यार्थी माने निश्चित भाव रे उपकृत हेबे सर धन्यवाद सर धन्यवाद डॉक्टर दीप वर्तमान हमर डॉक्टर सुनीति देवता सुनीति देवता धन्यवाद सर
ସାର୍ ଆଜିର କ୍ଲାସଟା ତ ବହୁତ ଭଲ ଲାଗିଲା। ସମ୍ବିତ ସାର୍ଙ୍କୁ ମୁଁ ଆଗରୁ କେବେ ଶୁଣି ନଥିଲି କ୍ଲାସରେ, ଆଜି ପ୍ରଥମ ଥର ପାଇଁ ଶୁଣିଲି ବହୁତ ପ୍ରାଞ୍ଜଳ ଭାବରେ। ଆଉ ଛାତ୍ରଛାତ୍ରୀ ମାନଙ୍କୁ ଯୋଉଭଳି ଭାବରେ ଭିତରୁ ପଢ଼େଇବା ଦରକାର, ପୁରା ତାଙ୍କର ମାନେ ନିହଟା ମଜବୁତ କରିବା ଦରକାର, ସାର୍ ସେଇଭଳିଆ ନିହ ମଜବୁତ କଳା ଭଳିଆ ମୂଳରୁ ହିଁ ପଢ଼େଇ ଆସିଛନ୍ତି। ବହୁତ ବଢିଆ ଲାଗିଲା ସାଙ୍ଗ କ୍ଲାସଟି। ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି ସାର୍, ମୁଁ ଓଡ଼ିଆରେ ଏମ୍ଏ ଏମ୍ଫିଲ୍ ପିଏଚ୍ଡି କରିଛି, ଆଉ ଏବେ ମୁଁ ଆମର ଓଏସ୍ଓୟୁରେ ଜର୍ଣ୍ଣାଲିଜିମ୍ କରୁଛି, ଏମ୍ଜିଏମ୍ସି, ଯୋଉଟା କି ମାଷ୍ଟର ଇନ୍ ଜର୍ଣ୍ଣାଲିଜିମ୍ ଆଣ୍ଡ ମାସ୍ କମ୍ୟୁନିକେସନ୍। ମୋର ଗୋଟେ ମନରେ ଆଗ୍ରହ ଜାତ ହେଲା ଯେ ଜର୍ଣ୍ଣାଲିଜିମ୍ ପଢିବା ପାଇଁ। ମୁଁ କହିଲି ଓଡ଼ିଆ ପଢିଛି, ତା ସାଙ୍ଗରେ ଯଦି କିଛି ସମ୍ପର୍କୀୟ ବିଷୟ ଅଛି ତାହେଲେ ସେଟା ହଉଛି ଜର୍ଣ୍ଣାଲିଜିମ୍। ତେଣୁକରି ମୁଁ ଏମ୍ଜିଏମ୍ସିରେ ଆଡମିସନ୍ କରିଛି, ହେଇଗଲାଣି 2 ସେମିଷ୍ଟର ହେଇଗଲାଣି। ତ ଓଡ଼ିଆ ସହିତ ଆମେ ଦେଖୁଛୁ ସବୁବେଳେ ସମ୍ବାଦପତ୍ରଟି ସଂଶ୍ଲିଷ୍ଟ। ଆମେ ଯେତେବେଳେ ବି ଓଡ଼ିଆ ସମ୍ବାଦପତ୍ର ପଢୁଛୁ, ସାର୍ ଯେମିତି କହୁଥିଲେ ଶିରୋନାମା, ଶିରୋନାମାକୁ ଦେଖିକିରି ହିଁ ସମ୍ବାଦଟି ପଢିବା ପାଇଁ ଆଗ୍ରହ ସୃଷ୍ଟି ହୁଏ। ଏବେ ଆପଣମାନେ ଜାଣିଥିବେ ଆମ ଭିତରେ ଗୋଟେ 2-3 ଦିନ ହଉଛି ଗୋଟେ ଘଟଣା ଘଟିଥିଲା, ସୁଶାନ୍ତ ସିଂ ରାଜପୁତଙ୍କର ଯୋଉ ଆତ୍ମହତ୍ୟା ଘଟଣାଟି। ମୁଁ ଦେଖିଲି ସେଇ ଘଟଣାଟି ଯୋଉଭଳି ଭାବରେ ଆଲୋଡ଼ନ ସୃଷ୍ଟି କରିଛି, ପାଠକ ମହଲରେ ହଉ ବା ଦର୍ଶକ ମହଲରେ, ସମ୍ବାଦଟି ଯୋଉଭଳିଆ ଭାବରେ ଆଲୋଡ଼ନ ସୃଷ୍ଟି କରିଛି। କିଛି ଲୋକ କହୁଛନ୍ତି ଯେ ମଧ୍ୟବିତ୍ତ ଶ୍ରେଣୀର ପୁଅଟିଏ ଗଲା ସଂଘର୍ଷ ହୋଇପାରିଲାନି, ଜୀବନର କଣ ଅଛି କହୁଛନ୍ତି, ସେଇ ସମ୍ବାଦରୁ ହିଁ ସେମାନେ ଶିଖିଛନ୍ତି ଯେ ଏଇ ଜୀବନଟିକୁ ଏମିତି ନଷ୍ଟ କରିବା ଉଚିତ ନୁହେଁ। ଅକାଳରେ ଏମିତି ଆତ୍ମହତ୍ୟା କରିକି ଜୀବନଟିକୁ ନଷ୍ଟ କରିଦେବା ଅପେକ୍ଷା ଆମେ ସଂଗ୍ରାମ କରିବା କଥା, କାହିଁକି ନା ଜୀବନଟି ହେଉଛି ସଂଗ୍ରାମ। ତ ଆମେ ସବୁବେଳେ ଏଇ ସମ୍ବାଦପତ୍ରରୁ ତାର ଯୋଉଟା ସକାରାତ୍ମକ ଦିଗ ଅଛି, ଯୋଉଟା ଭଲ ଦିଗ ଅଛି, କୌଣସି ଏମିତି ଦିଗ ଏମିତି ଜିନିଷକୁ ପଢିକି ବହୁତ ଲୋକ ଭାବନ୍ତି ଯେ ଆରେ ସେ ପାରିଲାନି ଆମେ କଣ ପାରିବୁ, ସେମିତି ନୁହଁ। ଆମେ ସବୁବେଳେ ସେଥିରୁ ସକାରାତ୍ମକ ଜିନିଷ ଗ୍ରହଣ କରିବା କଥା ଯେ ଜୀବନରେ କେବେ ବି ହାର ମାନିବା ନାହିଁ, ଆଉ ଆତ୍ମହତ୍ୟା କେବେ ବି ସମାଧାନ ନୁହଁ, ଜୀବନ ମାତ୍ରକେ ହିଁ ସଂଘର୍ଷ, ଆମେ ଜୀବନରେ ଆଗକୁ ବଢିବା ପାଇଁ ଚେଷ୍ଟା କରିବା କଥା। ତ ଏମିତି କୌଣସି ସମସ୍ୟା ନାହିଁ ଜୀବନରେ ଯାହାର ସମାଧାନ ନାହିଁ, ସବୁ ଜିନିଷର ସମାଧାନ ଅଛି, କେବଳ ଆମେ ଉଦ୍ୟମ କରିବା କଥା। ଆଉ ପାଠ ଗୋଟିଏ ଏମିତି ଜିନିଷ ଯାହା ଆମକୁ ଜୀବନରେ ଆଗକୁ ପଢିବା ପାଇଁ ଆଗ୍ରହ ଜନ୍ମେଇଥାଏ। ଆଉ ସବୁଠାରୁ ମୋତେ ମୋତେ ଲାଗେ ମୁଁ ବହୁତ ଭାଗ୍ୟବାନ ଯେ ମୁଁ ଓଡ଼ିଆ ପଢୁଛି, କାହିଁକି ନା ଓଡ଼ିଆ ପଢିବା ଦ୍ଵାରା ଆପଣ ଗୋଟେ ଗପ ପଢିବେ, ଗୋଟେ କବିତା ପଢିବେ, ଲାଗିବ ଯେମିତି ସେଇ ଭିତରେ ଜୀବନକୁ ଆମେ ଜାଣିପାରୁଛୁ, ଆଉ ପ୍ରକୃତରେ ଜୀବନର ସମସ୍ତ ସମସ୍ୟାର ସମାଧାନ ଏହି ସାହିତ୍ୟ ମାଧ୍ୟମରେ ହିଁ କରାଯାଇଛି। ମୋତେ ଯେତେବେଳେ ଟିକେ ଦୁଃଖ ଲାଗେ, ମୁଁ କଥା ମେଗାଜିନ ହେଲା କିମ୍ବା ଆଉ କିଛି ମେଗାଜିନ ହେଲା, ସାହିତ୍ୟ ପତ୍ରିକା ହେଲା, ତାକୁ ଧରେ ଆଉ ପଢିଦିଏ 2-4 ଗଳ୍ପ। ମୋତେ ଲାଗେ ସେ ଭିତରେ ମୋ ଜୀବନର ଯୋଉ ସମସ୍ୟା ଥିଲା, ଯୋଉଥିପାଇଁ ମୋର ମନ ଦୁଃଖ ଥିଲା, ସେ ସମସ୍ୟାର ସମାଧାନ ହେଇଗଲା। ମୋଠୁ ବି ଦୁନିଆରେ ଆହୁରି ବଡ ବଡ ଦୁଃଖୀ ଅଛନ୍ତି, ଆହୁ ବଡ ବଡ ସମସ୍ୟା ଅଛି ଲୋକଙ୍କର। ତ ସେଇଥିରେ ଜୀବନକୁ ବଞ୍ଚିବାର ଗୋଟେ ସମ୍ଭାବନା, ଗୋଟେ ଆଶା, ଗୋଟେ ଆକାଂକ୍ଷା ଜାଗ୍ରତ ହୁଏ। ସାର୍ ଯୋଉ କହୁଥିଲେ ଓଡ଼ିଆ ପଢିକି ଯୋଉ ବହୁତ ଲୋକ ଭାବନ୍ତି ଯେ ଆପଣ ମାନେ କଣ କରିବେ, ଆମେ ଯେତେବେଳେ ଏମ୍ଏ ପଢୁଥିଲୁ, ମୁଁ ସମ୍ବଲପୁର ବିଶ୍ୱବିଦ୍ୟାଳୟର ଛାତ୍ରୀ, ତ ଯେତେବେଳେ ପଢୁଥିଲୁ ଆମେ ଯେତେବେଳେ ବସ୍ରେ ଯିବା ଆସିବା କରୁଥିଲୁ, ପଚାରୁଥିଲେ ଯୋଉ ପାଖରେ ବସିଥିବେ ଜଣେ ସହଯାତ୍ରୀ, ଆପଣ କଣ ପଢୁଛନ୍ତି, ନାଇଁ ଓଡ଼ିଆରେ ଏମ୍ଏ କରୁଛି, ଓଡ଼ିଆରେ ଏମ୍ଏ କରୁଛନ୍ତି କଣ କରିବେ, ଆପଣଙ୍କୁ କିଛି ସବଜେକ୍ଟ ମିଳିଲାନି, ଓଡ଼ିଆରେ କରୁଛନ୍ତି। କିନ୍ତୁ ଆଜି ମୁଁ ଗର୍ବର ସହିତ କହୁଛି, ଏଠି ଏଇ ଅନଲାଇନ୍ କ୍ଲାସରେ ମୋର ଅନେକ ଗୁଡାଏ ବନ୍ଧୁ ବି ଅଛନ୍ତି, ବାନ୍ଧବୀ ମାନେ ବି ଅଛନ୍ତି, ତ ମୁଁ ଗର୍ବର ସହିତ କହୁଛି ଆମେ ଯେତେ ଜଣ ପଢୁଥିଲୁ କେହି ଜଣେ ମଧ୍ୟ ଘରେ ବସି ନାହାନ୍ତି, କୋଉଠି ନା କୋଉଠି ସମସ୍ତେ କର୍ମବ୍ୟସ୍ତ ଅଛନ୍ତି, ସମସ୍ତେ କିଛି ନା କିଛି ଚାକିରି କରୁଛନ୍ତି। ଆଉ ପ୍ରାୟତଃ ସେଇ ମାନେ ଟିଚିଂ ଲାଇନ ବା ଶିକ୍ଷକତା ଦିଗକୁ ହିଁ ପ୍ରାୟ ଜଣ ମୋର ସାଙ୍ଗମାନେ ଆସିଛନ୍ତି, ଆଉ କେହି ଜଣେ ବି ମୁଁ ଦେଖିନାହିଁ ଯିଏକି ଘରେ ବସିଥିବ, କିନ୍ତୁ ଅନ୍ୟ ବିଷୟ ପଢିକି ଘରେ ବସିଥିବାଟା ମୁଁ ଦେଖିଛି, କିନ୍ତୁ ଓଡ଼ିଆରେ କେହି ବି ଘରେ ବସନ୍ତି ନାହିଁ, କୋଉଠି ନା କୋଉଠି ତାଙ୍କୁ କର୍ମସଂସ୍ଥାନ ମିଳିଯାଏ, କାହିଁକି ନା ଆମେ ଜୀବନକୁ ଅଧିକ ପରିମାଣରେ ଦେଖିଛୁ, ଜାଣିଛୁ ଆଉ ଚିହ୍ନି ପାରିଛୁ। ସେ ଯାହା ବି ହଉ ଆଜିର କ୍ଲାସଟି ବହୁତ ଭଲ ଲାଗିଲା, ସମ୍ବିତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ଆଉ କିରୋ ସାର୍ଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଯେ ସାର୍ ମଝିରେ ମଝିରେ ସମ୍ବିତ ସାର୍ଙ୍କୁ ଉଖାରୁଛନ୍ତି ଯେ ସାର୍ ଆହୁରି କୁହନ୍ତୁ, ଆହୁରି ଆହୁରି କୁହନ୍ତୁ, ଛୁଆମାନଙ୍କୁ ଏଇ ବିଷୟରେ ତଥ୍ୟ ଦିଅନ୍ତୁ, ଏ ବିଷୟରେ ଜଣାନ୍ତୁ, ସେଇଥିପାଇଁ ସାର୍ଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ। ଗୋଟେ ମଜା କଥା କହୁଛି, ଗୋଟେ ଏକବାର ମଜା କଥାଟେ, ସୁନୀତି ମ୍ୟାଡାମ ଆପଣଙ୍କୁ ଅଭିନନ୍ଦନ ଓ ଶୁଭକାମନା ଯେ ଆପଣ ଏମ୍ଜିଏମ୍ସି ବି ସଫଳତାର ସହିତ କୃତିତ୍ୱରେ ମାନେ ଉତ୍ତୀର୍ଣ୍ଣ ହୁଅନ୍ତୁ। ଆଚ୍ଛା ହଁ, ଆପଣ ଏମ୍ଏ ଓଡ଼ିଆ ଏବଂ ଜର୍ଣ୍ଣାଲିଜିମ୍ କରୁଛନ୍ତି ଏବଂ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ଶୈକ୍ଷିକ ପରାମର୍ଶଦାତା ଅଛନ୍ତି, ରାଇଟ ରାଇଟ ସମ୍ବିତ ବାବୁ ଆମର ଜର୍ଣ୍ଣାଲିଜିମ୍ରେ ଏମ୍ଏ କରିଛନ୍ତି, ଏବେ ସିଏ ଏମ୍ଏ ରେ ଓଡ଼ିଆ କରୁଛନ୍ତି ଏବଂ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟରେ ସେ ମଧ୍ୟ ଶୈକ୍ଷିକ ପରାମର୍ଶଦାତା ଅଛନ୍ତି।
ବୁଝି ପାରିଲେ ହଁ ସାର୍ ବୁଝିପାରିଲି। ଆପଣ ଓଡ଼ିଆରେ ଏମ୍ଏ ଜର୍ଣ୍ଣାଲିଜିମ୍ କରୁଛନ୍ତି, ସମ୍ବିତ ବାବୁ ଜର୍ଣ୍ଣାଲିଜିମ୍ରେ ଏମ୍ଏ, ସିଏ ଓଡ଼ିଆ କରୁଛନ୍ତି। କହିଲି ସାର୍ ଓଡ଼ିଆ ଆଉ ସମ୍ପର୍କ ଅଛି ନା, ମୁଁ କହିବାର ଅଛି ବିଦ୍ୟାର୍ଥୀମାନଙ୍କୁ, ମୋର ସ୍ନେହର ବିଦ୍ୟାର୍ଥୀମାନେ, ଆପଣଙ୍କ ପାଖରେ ଉଜ୍ଜଳ ଭବିଷ୍ୟତ ଅଛି। ଓଡ଼ିଆ ପଢ଼ିଛନ୍ତି ମାନେ ଆପଣ ଯାହା ଇଚ୍ଛା ହେବ ତାହା ହେଇପାରିବେ, ଯାହା ଇଚ୍ଛା ହେବ ତାହା ହେଇପାରିବେ। ମୁଁ ମୋ ନିଜ ଉଦାହରଣ ଦେବି, ମୋର ଜନ୍ମ 1959 ମସିହା, ମାନେ ମାଟ୍ରିକ ପାସ୍ କଲି 75, ଗ୍ରାଜୁଏସନ୍ ପାସ୍ କଲି 79, ଶାନ୍ତିନିକେତନ ଯାଇଥିଲି ବୋଲି ଏମ୍ଏ ପାସ୍ କଲି 81। ଆଉ 1981ରେ ମୁଁ ଗଭର୍ଣ୍ଣମେଣ୍ଟ କଲେଜ ସୁନ୍ଦରଗଡ଼ରେ ସରକାରୀ ଚାକିରିରେ ଯୋଗ ଦେଲି। ମୋ ଠାରୁ ଅଧିକ କାଳ ଓଡ଼ିଆ ଶିକ୍ଷା ସେବାରେ କେହି ଚାକିରି କରିନାହାନ୍ତି ବା ମୋଠୁ ଅଧିକ ଦରମା କେହି ପାଇନାହାନ୍ତି। ଏବଂ ଏଇ ଯୋଉ 38 ବର୍ଷର ଚାକିରି କାଳ ଭିତରେ ମୁଁ ଗୋଟିଏ ବି ଅବୈତନିକ ଛୁଟି ନେଇ ନାହିଁ, ଅର୍ଥାତ୍ ଇଏଲ୍ ନେଇ ନାହିଁ ବା ମେଡିକାଲ ଲିଭ୍ ନେଇ ନାହିଁ। ବରଂ ଖରା ଛୁଟିରେ ପ୍ରିନ୍ସିପାଲ ଦାୟିତ୍ୱରେ ଥାଇ ଆହୁରି ଉପାର୍ଜନ କରିଛି ଇଏଲ୍ ଅଧିକ। ଆମର କହିବାର କଥା ହଉଛି, ମୁଁ ଟିକେ କହିଦେଲି, ଟିକେ ମୋ ବିଷୟରେ କ୍ଷମା କରିବେ। ମୋର ଯୋଉ ଗାଁ ଗ୍ରାମାଞ୍ଚଳରେ ଯୋଉ ବିଦ୍ୟାର୍ଥୀମାନେ ଅଛନ୍ତି, ଯୋଉ ଗୋଟେ ମୁଁ ଭଉଣୀ ଦେଖୁଥିଲି, ସେ ଭଉଣୀ ବୋଧେ ଚାଲିଗଲେ, ସେ ରୋଷେଇ କରୁଛନ୍ତି, ପାଠ ଶୁଣୁଛନ୍ତି ଏଇଠି ଏବେ। ସେ ଭଉଣୀକୁ ମୁଁ କହିବା ପାଇଁ ଚାହୁଁଥିଲି, ଅରୁଣା ପ୍ରଧାନ, ମୋ ନାଁ ମନେ ପଡ଼ିଲା, ଅରୁଣା ପ୍ରଧାନ, ସିଏ ମୋ ସ୍କ୍ରିନ୍ରେ ନାହାନ୍ତି। ଅରୁଣା ପ୍ରଧାନ ଅଛନ୍ତି କି? ଅରୁଣା ପ୍ରଧାନ, ଅରୁଣା ପ୍ରଧାନ, ସେ ରୋଷେଇ କରୁଥିଲେ ଏବଂ ପାଠ ଶୁଣୁଥିଲେ। ମାନେ ବିଗଳିତ ହେଇଗଲି, ବିଗଳିତ। ଅନ୍ୟ ପିଲାମାନେ କରୁଛନ୍ତି, ସେ ଘର କାମ କରୁଛନ୍ତି ଏବଂ ପାଠ ବି ଶୁଣୁଛନ୍ତି। ତେଣୁ ଏହିପରି ପିଲାମାନେ ଅଛନ୍ତି। ପ୍ରୀତମ ତମେ ଟିକେ କୁହ ଆଜି। ଅନମ୍ୟୁଟ୍ ହୁଅ, ଅନମ୍ୟୁଟ୍ ହୁଅ, ଅନମ୍ୟୁଟ୍ ହୁଅ। ହଁ ସାର୍, ସାର୍ ନମସ୍କାର। ସାର୍ ନମସ୍କାର। ବହୁତ ବଢିଆ ଲାଗିଲା ସାର୍ ଜର୍ଣ୍ଣାଲିଜିମ୍ ର ଏ ଯୋଉ ପାଠ। ଆମେ ପୁରା ବହୁତ କିଛି ଜାଣିନଥିଲୁ ଯେ ସମ୍ବାଦ ପତ୍ରରେ ଏତେ ଗୁଢ ତତ୍ତ୍ୱ ଅଛି ବୋଲି। ଆମେ ଭାବୁ କେବଳ ଦୁଇ ଦୁଇ ପଦ ଖବର କାଗଜ କେତେ ଅକ୍ଷରକୁ ନେଇକି ଗଠିତ, କିନ୍ତୁ ଅନେକ କଥା ତା ଭିତରେ ଅଛି। ତାର ଲେଖିବା ଶୈଳୀ, ତାର ବର୍ଣ୍ଣନାତ୍ମକ ଭଙ୍ଗୀ, ଯୋଉଟା ଅଛି ନିରପେକ୍ଷତା। ଗୋଟେ ଖବର କାଗଜର ମୁଖ୍ୟ ଜିନିଷ ହଉଛି ନିରପେକ୍ଷତା ଅବଲମ୍ବନ କରିବା, ତାହା ବର୍ତ୍ତମାନ ତ ଦୁଷ୍ପ୍ରାପ୍ୟ ମତେ ଲାଗୁଛି, କିନ୍ତୁ ସେଟା ଯଦି ଥାନ୍ତା ଆହୁରି ବହୁତ ଭଲ ହୋଇଥାନ୍ତା ମୁଁ ଆଶା କରେ। ଧନ୍ୟବାଦ ପ୍ରୀତମ। ସୁସ୍ମିତା ତମେ କହିପାରିବ କି? ସସ୍ମିତା, ସୁସ୍ମିତା ମିଶ୍ର, ସୁଶ୍ରିତା ମିଶ୍ର, ସୁଶ୍ରିତା ମିଶ୍ର, ସୁଶ୍ରିତା ମିଶ୍ର, ସୁଶ୍ରିତା ମିଶ୍ର କହିପାରିବ? ନାଇଁ। ଆଚ୍ଛା, ଜ୍ୟୋତ୍ସ୍ନା ପ୍ରଧାନ ଅଛନ୍ତି ଆମର, ଡକ୍ଟର ଜ୍ୟୋତ୍ସ୍ନା ପ୍ରଧାନ, ଅଶୋକ ପ୍ରଧାନ କହିବେ, ଅଶୋକ ପ୍ରଧାନ କହିବେ କିଛି? ହଁ ସାର୍ ନମସ୍ତେ। ସାର୍ ନମସ୍ତେ। ସାର୍ ଆଜିର କ୍ଲାସ ବହୁତ ସୁନ୍ଦର ଥିଲା। ସମୀର ସାର୍ ଏତେ ସୁନ୍ଦର ଭାବରେ ପ୍ରାଞ୍ଜଳ ଭାବରେ ଗୋଟି ଗୋଟି କରି ପ୍ରତ୍ୟେକ ତଥ୍ୟ ଉପସ୍ଥାପନ କରୁଥିଲେ। ଆଉ ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ସମ୍ବଲପୁର ଅଧୀନରେ ସାର୍ ମୁଁ ଯେତେବେଳେ ଏବେ ଜଏନ୍ କଲି, ମୁଁ ବହୁତ ଜିନିଷ ଶିଖିଲି, ମାନେ ନିଜକୁ ଗର୍ବ ଲାଗୁଛି ସାର୍। ଓଡ଼ିଆର ଭାଷାକୋଷ, ଓଡ଼ିଆର ବିଭବତା ଏତେ ସୁନ୍ଦର, ଏତେ ସଂଶ୍ଲିଷ୍ଟ ପ୍ରତ୍ୟେକ ଜୀବନ ସହ। ବାସ୍ତବରେ ସାହିତ୍ୟ କେତେ ସୁଦୂର ପ୍ରସାରୀ, ଆଉ ଜୀବନକୁ ସୁସ୍ଥ ଏବଂ ସରସ ସୁନ୍ଦର କରିବାର ତାର କେତେ ମାନେ ଅବଦାନ ଅଛି ସେଟା ଠିକ ଭାବରେ ବୁଝିଲି। ଆଉ ଓଡ଼ିଆ ସାହିତ୍ୟ ଏବେ ଯୋଉ ଆମର ମୁକ୍ତ ବିଶ୍ୱବିଦ୍ୟାଳୟ ଜଏନ୍ କରି ମୁଁ ଏବେ ଟିକେ ଟିକେ ସାର୍ ଲେଖାଲେଖି ଆରମ୍ଭ କରିଛି, ଆପଣ ମାନଙ୍କର ସୁଭାଶିଷ ପାଇକିରି ପେପରରେ ବି ବାହାରୁଛି ମୋର ଲେଖା। ସେଥିପାଇଁ ସାର୍ ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଏବଂ ସେଇଟିର ସମସ୍ତ କର୍ମକର୍ତ୍ତାଙ୍କୁ ମୋ ହୃଦୟରୁ ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜଣାଉଛି। ଏତେ ସୁନ୍ଦର କ୍ଲାସ ସାର୍ ଆଜି ବହୁତ ବଢିଆ ଲାଗିଲା, ଧନ୍ୟବାଦ ସାର୍।
अनेक धन्यवाद आमको भी आपनको भी आमी शुभकामना जणौछु जे आपन जने प्रतिष्ठित लेखक होंतु जनजीवन रो कथा आपनको लेखा रे रूप पाउ सर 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 सुश्रीता सुश्रीता कहिबो सुश्रीता कुआ कुआ अनम्यूट कर तुम मोबाइल को अनम्यूट कर सुश्रीता तुम माइक को अनम्यूट कर अनम्यूट कर प्रहलाद बाबू कहिबे प्रहलाद साहू कहिबे किछि कोंतु प्रहलाद साहू कोंतु सर नमस्कार सर संबेद सर को मोर नमस्कार सर आज क्लास टा बहुत भल थिला सर सांबादिकता आ संपादन बाबद आ जो कहिले आम आगरु जानिछु आम मु भी डेली खबर कागज पढ़े सर मोर भी अभ्यास अछि किंतु एते गुड़ रहस्य अछि एथे भीतर अछि आम जान नथिलु ओएसयू माध्यम रे हो बहुत बढ़िया लागिला आपन को जो आगे तुमे कोठु कहू छ मु कोंडामाल रु कहू छी सर अच्छा वेरी गुड आज्ञा सर हाँ मु सर ऑलरेडी मु ड्यूटी रे अछि ड्यूटी रे थाई मध्य आपन को क्लास को अटेंड करछि काहेकि ना मु आगरु जानिथिलि आ जानिछि भी आगरु भी क्लास नै थिलि सर बहुत भल लागुछि ओएसयू माध्यम रे हमको तमे कोन ड्यूटी करो मु सर नेटवर्किंग रे अछि सर हाँ ठीक अछि ठीक अछि आज्ञा सर तमे तमे आउरी आगो को जीवो ठीक अछि सर हाँ सर मु आज जो क्लास टा हला संबेद सर पूरा पुंखानुपुंख बारे बहुत बढ़िया और बहुत भल से कहुतिले सर आउ तांको पढ़ाटा हृदय छुईला सर आपणकर कोऑपरेट भी बहुत बढ़िया अछि सर आपण मान एमिति कोऑपरेट करथांतु हमर विद्यार्थी मानको एमिति उत्साहित करथांतु जेंति कि आमे भल से पढिबू आ पढिबा पई इच्छा भी होव सर आउ धन्यवाद तुमको मु चाहुतली माने जेतु तमे फीडबैक रे विद्यार्थी माने किछि लेखु नांती मु जानिया पई चाहुतली तांको मन रे कोन रहउछि कोन आशंका रहउछि आमो तरफ सफले सहयोग रहइबो आउ धन्यवाद धन्यवाद तुमको कोंटामाल रु तमे कहुतुल सुश्रीता बोते सुश्रीता अनम्यूट हे पाउछ नाय मु गोटे जियो पिला सहित प्रकृत रे फीडबैक चाहु सर मु गोटे जियो को अनुरोध करम विद्यार्थी नि अनुरोध करबा पिकरती हां कोतु स्वाति सुमन सर से काली मते तांगर अभिज्ञता कहुतले जे मैडम ओए सोरी पढिकि मते बहुत भल लागिला मु स्वाति सुमन को अनुरोध करिछि से किछि कहिबे स्वाति सुमन आ प्लीज प्लीज कोन तो स्वाति प्लीज को स्वाति तो बहुत भल जियो हेलो हेलो सर नमस्कार मैम नमस्कार मते एठारे किछि कहबा को सुजोग मिलिबा को मु निजो को धन्य मने करछि सर फर्स्टली सर जेते बले मु एमए एडमिशन करली सर मोर संबलपुर यूनिवर्सिटी थर्ड सिलेक्शन रे आसीदिला किंतु सर जेतु मो ओएसयू रे एडमिशन करी रही थी से मो संबलपुर यूनिवर्सिटी रा एडमिशन करी पार नथिली सेते बले भाभी थी जे मो काई रेगुलर रे करी पाली नाही किंतु आज भाभी छी जे सर मो रेगुलर रे न पढ़ी किरी भलो करी छी काई कि ना मो ओएसयू बले ओटे बढ़िया प्लेटफार्म पाई छी जोटी कि आपन को बढ़िया सर आ मैम मान को पाई पारी छी आ मैम तो कहले जे ओडिया बली समस्त कहंती जे त माने समस्त कहंती जे झियो माने ओडिया पढ़ु चंती एमति सेमति किंतु सतकथा सर कहबी मु मध्य ओडिया पढ़ी आज बहुत गर्वित आपण खीरोज सर को सब बेले सहयोग रही छे आम मान पाखरे आ सब बेले से आम मान को सहयोग करंती मु तांको जेते बेले पर्सनली मेसेज मध्य करथिले सर मते सहाय्य करथिले आ आम बलांगीर सेंटर रे मध्य बहुत मु बलांगीर सेंटर रु आसुचे सर से बलांगीर सेंटर रे आमर सीनियर पर्सन जो बड़ भाई भौनी माने अछंती से माने मध्य हमको बहुत सहाय्य करछंती आज मध्य से क्लास अमर भीष्मसेन महाकुल भाई जी अछंती से बहुत माने हमको हेल्प करंती हम जूनियर हिसाब रे आ सुनीता मैम को मो कोन कहबी से तो बहुत किछ हमको माने बहुत मते एडवाइस करंती सब समय रे तांकर आशीर्वाद मो पर अछि मो भाबे आ गोटे कथा कहबे आज संबित सर को आमे सुनिबा को पाइलु सेटा मु निजो को सौभाग्यवती मने करू छी काहे कि ना संबित सर बले जने बहुत बढ़िया सांबादिक को आमे ता माने एते सुंदर भाव रे तांको आमे पाइबा को पाइछु एवं तांको क्लास करी के आज बहुत भल लागिला आ मु सब दिन खबर कागज पढे सर सकाळ उठि के किंतु मु भाबे कि साधा एटा ओडे दुई कागज रो खबर कागज आज पढि देबि काली सरी गला किंतु सर मु आज जानिबा को पाइली जे खबर कागज भितरे केते सुंदर जिनिस अछि सेटा ओडे सामान्य न सेटा
बहुत जिनिस आम जीवन प्रतिटि घटना सेठारे लेखाई सेटा उपस्थापना कले आज संबित सर आज सर बहुत बढ़िया लगला क्लास क्लास टी बहुत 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 भल लगला सर। धन्यवाद स्वाति। माने तमे भावनी जे एटी खिरोद बेहरा बस डॉक्टर सुनीति देवता समग्र ओडिसा राज्य मुक्त विश्वविद्यालय तम पछरे अछि आज्ञा सर आपण कर एई बोले आशीर्वाद सब बोले मो पाखरे थाउ भगवान करंतो सर मो एटा ही चाहू छी। ऑनरेबल वाइस चांसलर ऑनरेबल एस्टीम रजिस्ट्रार आउ जेते आमर शैक्षिक परामर्शदाता अछंती कर्मचारी अछंती समस्ते आमर ओडिसा राज्य मुक्त विश्वविद्यालय विद्यार्थी मानकु निज परिवार रो सदस्य भाबे ग्रहण करंती। सर मो गोटे कथा कहिबाकु चाहेबी काली जते बले रुद्र शंकर क्लास फर्स्ट क्लास ता डिस्टर्ब हेतला मो भाबितली मो सेकंड क्लास ता करबी नै काहेकि ना सर नेटवर्क बहुत प्रॉब्लम होतला काली मो निज घरे मध्य किंतु आपण जो परिस्थिति रे आमो छात्र छात्रिन को पई जाई कि वर्षा रे भिजी किना से सर आसीले आपण गले आपण पुनी सान को पई आनी कि गाडी भितरे क्लास ता कले सेति पई सर मो से क्लास ता अटेंड कले आ सर बहुत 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 भल लागिला सर आपण को भलिया आमे गोटे महान अनुभव पाई कि आज बहुत धन्य सर। सर बापा मध्य माने मो घर रे परिवार समस्ते मो बापा जने प्रधान आचार्य प्रिंसिपल अछंते सर से भी त माने कहुतिले सर गुड़ जने छात्र छात्रिन को पाखरे पहुंचिबा पई जने गुरु किपरि भाबरे कठिन परिश्रम करी कि सर जे कि कार भीतर मध्य पढ़ई छंदी सेटा सर बहुत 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 खुशी लागला सर। उद्यम अछि तम भली विद्यार्थी माने जीवन रे सफल हंतु एही हमर कामना। आजिर क्लास एटी सरीबा संबित बाबू श्रीमान संबित मिश्र मु कह दिए से गोटे बहुत बड़ खानदानी परिवार रु आसंती खानदानी परिवार माने ज्ञानर खानदानी तांको बापा जने विख्यात लेखक विख्यात सुसाहित्यिक अति उदार मनीष आउ संबित बाबू से हीपरि अति प्रज्ञाशील व्यक्तित्व एवं तांको मु एठी तांको आनी कि एठी मोर क्लास देबार दियोटी मुख्य उद्देश्य थिला जे से आमर शैक्षिक परामर्शदाता से आम परिवार रो लोक तेणु परिवार लोक परिवार रो भितरे जेमति भावर आदान प्रदान जेते आंतरिकता सहित करिवो ता बाहर लोकक सहित हुए तो कम हे पारे तेणु सेति पई मु जानी जानी सांबादिकता ओ गण माध्यमर कथा कहिली एवं एहा द्वारा से तांकर ए जो आज आपण मानक सहित प्रश्नर सम्मुखीन हेले प्रश्नर उत्तर देले एवं पाठ पढ़े प्रज्ञाशील चिंतन को मध्य प्रभावित सिंथेसिस भल भाव चिंता करी तांको पुस्तक गुड़िक विद्यार्थी मानको अनुकूल भावना नहीं फेर रचना करिवे जो क्लिष्ट जिनस गुड़िक अच्छी से क्लिष्ट जिनस गुड़ से किपरि आहुरी सरल भाव बुझे पारे आज जमी क्लास व्यवहार कले मु तम मान को कहि प्रकृति रे तुम्हें आज सांबादिकता पढ़ु नथिल तुम्हें आज ओडिया व्याकरण पढ़ुथिल कर्ता क्रिया कर्मर व्यवहार कथा बुझुथिल केमिति गोटे लेखा केते आकर्षणीय हो पारे तुमर बेणी ओहळीछि सुंदर भाव रे तुम्हें केश चर्चा करुछ मुख चर्चा किंतु लेखिला बे तुम्हें केतटी शब्द काटुछ कहिल जहां थरे लेखिथिल हेगला ना शब्द सहित खेल शब्द को धर ताहले जाई तमकु गोटे से कहते गोटे बड़ कथा कहले जे गोटे शब्द बारंबार व्यवहार कले महात्म्य हर बसे आ गोटे चमत्कार कथा कहते जे आपण माने बासन धोई बासन रु मैला सफा करने परिश्रम करती लेखारा को भी धोवाई परिश्रम करे जाई सफलता पाइबे सफलता एमती आपे आपे आसीजी तेणु मु संबित को अभिनंदन जनईबी एवं कृतज्ञता जनईबी डॉक्टर सुनीति देवता घनश्याम जी विद्यार्थी मान को समस्त को कृतज्ञता जनईबी राधाकांत सुना एवं अभिनंदन त्रिपाठी ए दुई जन आम ओसी अमूल्य संपद देखो ये विलंब पर्यटन पांचटा तेतीस हो गला अध घंटे आम आगे चलीछे पांचटा तेतीस होगा तथापि से आमको वैषयिक सहायता प्रदान करोर हृदय कृतज्ञता स्नेह और श्रद्धा तक सद्भावना यहीपर था संबित बाबू को तो अनेक विद्यार्थी कृतज्ञता अर्पण करग्रह सहित अपेक्षा करवा परवर्ती क्लास रे आहुरी भल भल कथा शुणा आज ये रहा समस्त को मु कृतज्ञता अर्पण धन्यवाद। सर मत प्लाटफर्म सुजोग देव
ओडिया विभाग विशेष करी प्रोफेसर डॉक्टर क्षीरचंद्र बेहरा डॉक्टर सुनीति देवता डॉक्टर घनश्याम दीप आउ विशेष करी मोर विद्यार्थी शिक्षार्थी मैंने जो मैंने मते एत्ते समय धैर्य धरी मत मोठू शुणिले विरक्ति नई मो खुशी हो देखे आश्चर्य होटा ही मो सब बड़ खुशी विषय आ सर्वोपरि आमर टेक्निकल सपोर्ट बा जो मैंने अच्छा जांत्रिक परामर्शदाता जांत्रिक सहयोगी अभिनंदन तो अभिनंदन तो शब्द केवे मो बाहर नहीं कहीं शब्द बाहर नहीं भाव कह अभिनंदन सब नाम भले अभिनंदन पात्र राधाकांत सब मानते भल गुड कार्य कर सबुदिन धन्यवाद ग्रहण करते आज मोर कार्य सबुदिन भले आज दीज अनुज को मोर शुभेच्छा और अभिनंदन पुनर्वार ज्ञापन कर सहित मोर शिक्षार्थी को सब बेले मोर गोटे कथा आप दैनिक किसी लेख दैनिक किसी पढ़ती जहाद्वारा आप भाषार संयमता आसवा सहित भाषार शैली पर आवश्यक आरे आप भाषा संयमता भाषार नियंत्रण आसीगले आप देखिए जीवन पर संभव हो केते दूर सफल हम तासे जदि आप गोटे मास लगातार किसी ना कि पाराग्राफ लिखे किसी ना कि पाराग्राफ पढ़े आप कर देखते गोटे अभ्यास बेले अभ्यास कर देखिए भल लगे एति कह बेसी समय नौनी धन्यवाद समस्त सर सर खीरो सर हाँ सर सर गोटे छोट नोटिस अच्छी सर हाँ गोटे छोट नोटिस अच्छी सर आमर ओडिशा स्टेट ओपन यूनिवर्स तरफ रु कोविड युद्ध ज्ञान बोल गोटे गोटे कोर्स ऑनलाइन मूक्स फ्री कोर्स अच्छी आउ तार लिंक टा अभिनंदन डेफिनेटली शेयर कर चैट बॉक्स रे आउ जो माने चाहिबे मागणा रे एई पाठ्य पढ़ी पारिबे सर सब विद्यार्थी समस्त शिक्षार्थी को एटा गोटे परामर्श भाभी आपण ग्रहण करंतु जे मागणा रे कोविड युद्ध ज्ञान गोटे बहु बहुमूल्य कोर्स जोटा कि मागणा रे स्वल्प मूल्य रे नुह मागणा रे एकदम मागणा संपूर्ण मागणा रे आपण मानको दे आउछि एटा गोटे ऑनलाइन कोर्स आपण घरे बसी एई समयटा को नष्ट न करी एको विनियोग करंतु आ कोविड विषय रे केमिति आपण पढ़ी सारी कोविड युद्ध योद्धा हेइ पारिबे कोविड युद्ध रे केमिति शामिल हेइ पारिबे आउ सेटा को आपण देखंतु आउ ए कोर्स ते कर साला पर आपण निहाति एनलाइटेड हेबे एटा श्योर ग्यारंटी राधाकांत बाबू राज्य मुक्त विश्वविद्यालय वेबसाइट को जानतु सेठी आपनकर लिंक अछि सेठी सब किछि अछि एपन मु एवं मु आशा करबी आपन माने समस्त ए कोर्स टी अटेंड करंतु एहा द्वारा आपनकर आपनक परिवार रो आपणकर आपणक परिवार रो आपणक आत्मीय स्वजन रो सुरक्षा बढ़िबो आपण माने सुरक्षित रहिबे एवं आपण माने कहिबा पई चाहूची एहा वर्ल्ड हेल्थ ऑर्गेनाइजेशन रो पैरामीटर्स रहैछि एवं भीमसा ओ ओएसयू मिसी करछंती एवं एहार ओडिया अनुवाद कार्य मु निजे करछि एवं एहा ओडिया रे मध्ये उपलब्ध अछि उपय भाषा रे इंग्रजी भाषा रे ओ ओडिया भाषा रे उपलब्ध अछि सर अभिनंदन कहते हाँ नमस्कार सर ओडिया सब्सिक्वेंटली अपडेट इंग्लिश रे पूरा कंप्लीटली अच्छी पिला माने करी की कंप्लीट भी करी सारे से माने तांकर सर्टिफिकेट पाई भी अभिनंदन मु रिक्वेस्ट करी से फ्रंट पेज रे सहित एलएमएस प्लेटफॉर्म रे अच्छी बोली सेटा टिके पिला मन को कह दियंतु हाँ हाँ सर आमर वेबसाइट को गला परे सेठी जो आमर ई ज्ञान ज्योति अछि एलएमएस प्लेटफॉर्म सेठी जाई कि पिला माने तांको जे आमर फ्रंट रे भी अछि करिवे नि जको आ देन से कोस्ट ऑफ फ्री रे अवेलेबल अछि वेबसाइट रे प्रथम एकदम फ्रंट पेज रे आपण देखि परिवे ऑलरेडी वेबसाइट रे वेबसाइट जे फ्रंट पेज रे देखि ता सहित साइड रे आमर एलएमएस बा ई ज्ञान ज्योति अछि ताकू क्लिक करले सेठी आपण सीधा जाई कि पहुंच परिवे सेठी एकाधिक कोर्स अच्छे एकाधिक कोर्स रो आपण आटे टाइम 4टा 5टा कोर्स पे ऑफ कर परिवे आ एई समय रे सबुट बड़ कथा होचे समय को विनियोग करी
ମାଗଣା କୋର୍ସ ଗୁଡିକ ଆପଣ ନେଇକି ସାର୍ଟିଫିକେଟ ହାସଲ କରନ୍ତୁ। ତା ସହିତ ନିଜ ଯୋଉଟା ସାର୍ କହୁଥିଲେ କ୍ଷୀର ସାର୍, ନିଜ ଆତ୍ମପରିଜନକୁ ସୁସ୍ଥ ରଖନ୍ତୁ, ନିଜ ପରିବେଶ ସୁସ୍ଥ ରୁହନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ, ଅନ୍ୟମାନଙ୍କୁ ସୁରକ୍ଷିତ କରନ୍ତୁ। ଏକଦମ ଠିକ କଥା ରାଧାକାନ୍ତ, ଧନ୍ୟବାଦ। ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଟିମ୍ ଧନ୍ୟବାଦ। ମୁଁ ଆଉ ଥରେ କହିବି, ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ୱେବସାଇଟ କୁ ଯାଆନ୍ତୁ, କୋଭିଡ ଜ୍ଞାନ ଯୁଦ୍ଧରେ ଅଂଶଗ୍ରହଣ କରନ୍ତୁ, ନିଜକୁ ସୁରକ୍ଷିତ ରଖନ୍ତୁ, ନିଜର ବାପା ମା ଭାଇ ଭଉଣୀ ଆତ୍ମୀୟ ସ୍ୱଜନ ସାଙ୍ଗସାଥି ସମସ୍ତଙ୍କୁ ସୁରକ୍ଷିତ ରଖିବାରେ ସାହାଯ୍ୟ କରନ୍ତୁ, ଏ ମହାମାରୀକୁ ଦୂରକୁ ଠେଲି ଦିଅନ୍ତୁ। যে কেবল আমার ওএসওইউ কিংবা ওড়িশা রাজ্য মুক্ত বিশ্ববিদ্যালয়ের স্টুডেন্ট কিংবা লার্নার্স নাহান্তি কুহতি, এমানে সেই জিনিসকু আউ থরে মানে তাঙ্ক সাংগসাথী মধ্যে মধ্য সেই জিনিসটাকু স্প্রেড করে পারিবে, আউ তাঙ্কু ইনফরমেশন দেই পারিবে কি সেমানে মধ্যে এই কোর্সটাকু করে পারিবে। কেবল আমার ওড়িশা স্টেট ওপেন ইউনিভার্সিটি নহে, এটা কেহি বি করে পারিবে এই কোর্স ফ্রি, এটা সমস্তঙ্ক পাই মুক্ত আছে। হ্যাঁ ইয়েস স্যার, ଏଇଟା ସମସ୍ତଙ୍କ ପାଇଁ ମୁକ୍ତ ଅଛି, କେବଳ ଶିକ୍ଷାର୍ଥୀ ମାନେ ନୁହଁ, ଶିକ୍ଷାର୍ଥୀଙ୍କ ପରିବାର ବର୍ଗ, ଶିକ୍ଷାର୍ଥୀଙ୍କ ସହଯୋଗୀ, ଶିକ୍ଷାର୍ଥୀଙ୍କ ସାଙ୍ଗସାଥି, ପଡ଼ିଶା ବନ୍ଧୁ ବାନ୍ଧବ ସମସ୍ତଙ୍କୁ ଏଇଟା ମୋର ଅନୁରୋଧ, ଏଇ ପ୍ଲାଟଫର୍ମ ମାଧ୍ୟମରେ ସମସ୍ତେ ଆସି ନିଜକୁ ସୁରକ୍ଷିତ ରଖିବା ପାଇଁ ଏଇ କୋର୍ସରେ ଜଏନ୍ କରନ୍ତୁ। କେବଳ ଏଇ କୋର୍ସ ନୁହଁ, ଆହୁରି ଗୁଡ଼ାଏ ଅନେକ ସ୍କିଲ ବେସ୍ଡ କୋର୍ସ ଅଛି, ଯୋଉଟାରେ ଆପଣ ଏଇ ସମୟକୁ ବିନିଯୋଗ କରି ଜଏନ୍ କଲେ ସାର୍ଟିଫିକେଟ୍ ପାଇବା ସହିତ ଗୁଡ଼ାଏ ସ୍କିଲରେ ଆପଣ ସ୍କିଲ୍ଡ ହେଇପାରିବେ ବା କୌଶଳୀ ହେଇପାରିବେ, ଯୋଉଟା ଆପଣଙ୍କର ଜୀବନ ମାନ ନିର୍ଦ୍ଧାରଣ କରିବ। ଧନ୍ୟବାଦ। ସାର ଏଇଠି ଆମର ଆଜିର କାର୍ଯ୍ୟକ୍ରମକୁ ସାଙ୍ଗ କରିବା, ହଁ ଏଇଠି ସାରିବା, ଏଇଠି ସାରିବା। ଧନ୍ୟବାଦ ସମସ୍ତଙ୍କୁ, ଧନ୍ୟବାଦ, ଧନ୍ୟବାଦ ସମସ୍ତଙ୍କୁ, ଧନ୍ୟବାଦ ଆଉ ନମସ୍କାର।